ଟିକେ ନେଇକି ଯାଉଛି। ତତେ ଭଗବାନ ପାଖକୁ ନଉଛି। ଭଗବାନ ଭଗବାନ ଆଜି ଗଲୁ ତତେ ଆଜି ମାଡ଼ ହବ କି ନାହିଁ? ତୁ ମିଛେଇଟା। ଇଏ ଦେଖ, ଇଏ ହଉଛି ମୋ ଭଗବାନ। ଆରେ ଇଏ ତ ଓଜନ ହବା ମେସିନ। ଇଏ ମେସିନ ନାହିଁ, ଇଏ ହଉଛି ଗୋଟେ ଭଗବାନ। ଏତେ ଓଜନ ହେଲେ ଗୋଟେ ଟିକେଟ ବାହାରିବ। ଗୋଟେ ପଟେ ତ ଓଜନ, ଗୋଟେ ପଟେ ତୋର ଭବିଷ୍ୟତ ଭଗବାନ ଲେଖିକି ପଠେଇଛନ୍ତି। ବାପା କହୁଥିଲେ ଏ ବୋକା କହିଲୁ ଟିକେଟଟା କେମିତି ତିଆରି ହେଲା? କାଗଜରୁ। କାଗଜ କୋଉଠୁ ଆସିଲା? ଗଛରୁ। ଗଛ କୋଉଠୁ ଆସିଲା? ଗଛଲତା ତ ସବୁ ଭଗବାନ କରିଛନ୍ତି। ଏଇ ଯୋଉ ଲେଖାଟା ଭଗବାନ ଲେଖିକି ପଠାନ୍ତି। ମୁଁ ଏଇ କଥାଟା ବିଶ୍ୱାସ କରେନା। ତୁ ଯେମିତି ମୋଟି ତ ବୁଝିବି ସେମିତି ମୋଟି। ତୁ ମୋତେ ଆଉ ଏତେ ବୁଝି ଶିଖାନି। ଆସିବୁ ଯଦି ଆସିବୁ ନହେଲେ ଚାଲ। ଆରେ ରହ ରହ, ଏ ମୋଟି ପୁଣି କଣ ହେଲା? ମୁଁ ୱେଟ୍ ଚେକିଂ କରିକି ଯାଉଛି। ହଉ। ଇଏ ଭଗବାନ ଲେଖିକି ପଠେଇଛନ୍ତି, ଆଜି ତତେ ମାଡ଼ ପଡ଼ିବନି। ଆଉ ନା ଭଗବାନ ଆଜି ଏଇଟା ଲେଖିକି ପଠେଇଛନ୍ତି। ମୋର ଆଉ ଏଇଟା ଦେଖିବା ଦରକାର ନାହିଁ, ତୁ ଆସେ। ଏ ମୋତେ ପୁଣି କଣ ହେଲା? ମୁଁ ଜିଲାପି ଖାଇବି। ଜିଲାପି ଖାଇବୁ? ହଁ ବୁଝିଲୁ, ତୁ ଯେତେ ଜିଲାପି ଖାଉଛୁ ଖା, ଲାଷ୍ଟକୁ ପୁରା ତୁ ବୁଲିକି ଫାଟିଯିବୁ। ଯା ଫାଟୁଛି ଫାଟୁ, ମୁଁ ନିଶ୍ଚୟ ଜିଲାପି ଖାଇବି। ମାନ୍ୟବର,
बड़ दुखरे थिला भलिया जणा पडुछ बेदना बेदना आउ जंत्रणा तम मुह तमकु आंबिला हेले मते स्वादिष्ट देखा जाउछि बाबा ये मुझे स्वीटी ओ तम झिया स्वीटी रो बाहा घर त हां बाबा मो जीवन रे केवल ए गोटिए दुख आउ ये बोझ मो सहि पारुनी बाबा मोर दूरदृष्टि रे मु तोर सब समस्या देखि पारुछि सेहिति पई वर्तमान तो झियर ग्रह नक्षत्र मानक सहित मु कथा आउथिली ग्रह माने कोन कहले बाबा अशुभ घोर अशुभ ता जात करे मंगल जगह रे अमंगल पसि जाईछि बाबा यार कोन किछि प्रतिकार नाही अछि सब अछि मान्यवर गोटिए धळा गाई खोज राधेरे कला टिप चिन्ह थिबो ताकू धूप चंदन देई पूजा कर हळदी बर्णर अरुआ चाउल आउ डेढ़ इंच रो दुब ताकू खाइबा कु दियो एमिति लक्षण थिबा गाई मु कोठु पाइबी बाबा तपरे गाई देरे कोठी टिप चिन्ह थिबो मु केमिति खोजिबी आउ कोन तम पई एई मान्यवर जाई गाई खोजिबो बाबा मोर भूल हे गला बाबा जीवंत गाई न होला नाही गुटे सिमेट गाई खोज तमे सिमेट गाई कोठु पाइबो सेटा तो मो पाखरे अछि सिमेट गाई बदल रे सिमेट संडटिए खोज मु मंत्र टिके चेंज कर दउछि अच्छा सिमेट संड पाइबार तो किछ असुविधा नै सिए तो सबु महादेवंग मंदिर रे अवेलेबल पांच सप्ताह पांच दिन संड को निष्ठार सहित पूजा करिवो जोटी डिस्कंटिन्यू हबो सेउठु स्टार्ट करिवो तापरे आसी मो चरण रे शरण नबो आ तापरे जोक रक्त सुसले पर तमे अमुटो पैसा ससिबो हां आमे कालो ना भकुआ एई चुप कोन एम सब कहि जाउछ हां बाबा ताको क्षमा कर दियंतु बाबा से पिला लोक को किछ जानी पारु नै आ गेफिया को तो जानी पारु छी दुमुका गोंडी बढ़िया को तो जानी पारु छी बुझिलो मान्यवर ता भितरे अहंकार भर्ती है कि अछि सेहिति पई ये तो सब हो कुछ बुझिलो मोटी एमटी अभियाडी रहिबु ताको क्षमा कर दियंतु बाबा ताको ताको क्षमा कर दियंतु बाबा जा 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 पांच सप्ताह परे आसीबु अरे ए पिला घर बाया कथा जमा सुननी मा तू चललु झियटा मोर बहुत अलियली गेल्ला रे बडीची कुट्टा खंड को भी दिखंड करेनी देखुनादी माने अपा सब काम निजे करे तो ताको किसी काम करिया को दिएनी सेति पई से बॉडी टा को केमिनी मेंटेन करिक रखिची देखो गुणवती स्वास्थ्यवती रूपवती आ सब प्रकार वती पूरा स्वास्थ्यवती आ तम जो कोचळर भात खाउची की नहीं आमे समस्त घरे उसुना खाऊ सी खाली अरुआ खाए पूरा बाला में अरुआ ताको खोई की देखनो केमिनी अरुआ भलिया देखाउ हां पूरा बासमती भलिया बासुची आ अरे तमे माने बसि के एमती गपसप पहिले हब की टिके पुओ जो को एकुटिया छाड़ो से माने टिके निरोला रे एकाटी बसंतु आज काली पा कंप्यूटर जुग मते देखी तमरो पसंद होची मु कोन मो पसंद रे बाहेबी आउ मो मा जा को पसंद करिवे मु ताको बाहेबी एटा त मामास बेबी होची अच्छा तमा मां को केमिता छ पसंद पतली जो स्लिम फिगर आउ तमर पसंद को मां कर जा पसंद मोर भी से पसंद ओ ये त एक पुछ त मां कने छाड़ी नहीं बाहा भगो कोन चली अच्छा आंटी मते त देखले या पर आपन को निष्पत्ति को हां हां आमे परे जणेब कई सत कथा कहि पा पई आपन को साहस नहीं अप्रिय सत कथा गोडा को सब बेले सामने रे कहि होने ना अपमान दब पई सब बेले कथा कहबा दरकार नहीं बेले बेले निरवता भी अन्य को लज्जित कर थाए अरे ए सब कोन कपी जाउछु हां समुद्रणी कहले देखि मो झियो आपनकर पसंद हैला तो तम झियो रूप तो ताडक असुर आ गुण रे सप्तफणी कोंटा देखु ना केमति मुह ऊपर जवाब दउची जो झियो रे बाप न थाए से झियो एमति बेमुरु बाही दर कर पचास अठा देखुंट
अच्छा आपण माने टिके छिड़ा हेले आपणक मातृभक्त पुओ कहूची मो मां को मोटी छ पसंद नहु अच्छा वर्तमान मते कहली झियो मोटी बोली आपण रिजेक्ट कर दोचंती आ पतली छ देखि बहु करिवे आ से पतली छ जति बाहे साला पर मोटी हि जे ताहले कण तकु डिवोर्स कर देबे आ ठिया ही रहिले काहे कि भल रे चिपे न मते गेट आउट करबा को पड़िबो मैडम बाघर तो हैला नहीं जोतु करे कोनो ग्लास टा नहीं घरू पळेबे ना कोनो थई दिया जी।
ଘରକୁ କୁଆଡେ ଗଲେ ମୁହଁରେ ବାନ୍ଧିକି ଯିବୁ? ହଁ, ମୋ କଥା ତ କାନରେ ପଶୁନି, ନାଇଁ ନେ ଧଇଟା ମୁହଁରେ ବାନ୍ଧ। ଦେଖ ଗଣ୍ଡିଟା ତ ଯାହା ହେଇଛି, ଖରାରେ ବୁଲିଲେ ମୁହଁଟା କଳା ଖପରା ଭଳିଆ ଦେଖାଯିବ। ଏଇ ବର୍ଷେ ଭିତରେ ତୋର ଯେମିତି ବି ହଉ ବାହାଘରଟା ହେଇଯିବା ଦରକାର, ତା ନହେଲେ ସାରା ଜୀବନ ଅଭିଆଡ଼ି ହେଇକି ରହିବୁ, ଆଉ ମଲା ପରେ ଭୁତୁଣୀ ହବୁ। ଭୁତୁଣୀ ତୁ କାହିଁକି ଚିନ୍ତା କରୁଛୁ? ହଁ, ମୁଁ ଭୁତୁଣୀ ହେଲା ବେଳକୁ ତୁ କହୁଥିବୁ ଯେ ମୁଁ ତତେ ଆସି ଡରେଇବି, ଆଉ ତୁ କୁ ଐଶ୍ୱର୍ଯ୍ୟ ରାଇଟ ଅଛି, ତୁ ତ ଗୋଟେ ଗୁଣ୍ଠୁଣୀ ହାତୀ। ମୋ ପାଇଁ ବାହାବାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲା ମୁଁ ଯେମିତି ଅଛି ସେମିତି ଖୁସିରେ ରହିବି। ତୋ ମୁଣ୍ଡ ଗଣ୍ଡି, ଖାଇ ଖାଇକି ମାଇ ପିଠା ଭଳି ହେଇଗଲୁଣି, ମୁଣ୍ଡରେ ବୁଦ୍ଧି ସୁଧି ନାହିଁ, ହଇଲ ବାହା ହବୁନି, ଆଉ କଣ ସାରା ଜୀବନ ମୋ ମୁଣ୍ଡ ଉପରେ ଥେଇ ଥେଇକି ନାଚିବୁ? ସବୁବେଳେ ଗୀତ ଶୁଣିଲା। ଦେଖ ତୁ ସବୁଦିନ ତାକୁ ନେଇ ଏକ୍ସରସାଇଜ କରେଇବୁ, ଯେମିତି ତା ଓଜନ ଦିନକୁ କିଲେ ଝଡିବା ଦରକାର, ସେ ଦାୟିତ୍ୱ ତୋର। ଆଜିକାଲି ତମେ କିଛି କଣ କରୁଛ ନା ଖାଲି ସେ ଭାଣିଜି ପାଇଁ ବଚ୍ମ୍ୟାନ୍ ଡ୍ୟୁଟି କରୁଛ? ସବୁ ଠିଆ ଠିଆ ହେଇ କଥା ସାରିଦେବି ନା କଣ, ଚାଲ ନ ଟିକେ ବସି କଥା ହବା। ଆଚ୍ଛା ଚାଲ। ଆକ୍ଚୁଆଲି ମୁଁ ଏବେ ମହିଳାଙ୍କ ଅନ୍ତବସ୍ତ୍ର ଉପରେ ଗୋଟେ ଗବେଷଣା କରୁଛି। ବିୟୁଟିଫୁଲ ଅନ୍ତବସ୍ତ୍ର ଫର୍ ବିୟୁଟିଫୁଲ ୱୁମେନ୍ ଡକ୍ଟରେଟ୍ ପାଇବା କିଛି କ'ଣ ସେଥିରୁ କିଛି ନୂଆ ଜିନିଷ ପାଇଲଣି? ପାଇଛି ନା, ପାଇଛ? ହଁ ଦେଖୁନ ବହୁତ, ଏବେ ଗୋଟେ ନୂଆ ପ୍ରଡକ୍ଟ ମୁଁ ବାହାର କରିଛି, ୱେବସାଇଟ୍ରେ ଲଞ୍ଚ କରିଛି, ଦେଖ। ଓ ହେଇ ଟିକେ ଜୁମ୍ କରିଦେଉଛି ହେଲା। ଏଇଟା ହଉଛି ଡ୍ରେସ୍ଟା ଜମା ବଡିକୁ କଭର କରିବନି, ଆଉ ଯେତିକି କଭର କରିବ ବାକି ଅଂଶ ସବୁ ଦେଖାଯିବ। ଇଟ୍ସ ଟୁ ଓଲ୍ଡ। ତମ ପାଖରେ କଣ ଆଉ କିଛି ନୂଆ ଜିନିଷ ନାହିଁ? ଦେଖଉନ। ଓକେ, ଏଗୁଡ଼ା ଯୋଉ ଦେଖୁନ, ଏଗୁଡ଼ା ସବୁ ହଲିଉଡ୍ରେ ଆମର ସବୁ ଫିଲ୍ମ ହିରୋଇନ୍ ପିନ୍ଧନ୍ତି, ବ୍ରିଟନି ସ୍ପିୟର୍ସ, ଜେନିଫର ଲୋପେଜ୍, ଏସବୁ ମଡେଲ ମାନେ ପିନ୍ଧନ୍ତି। ଆଇ ଦେଖିଲ ତ, ଏଇଟା ଇଏ ଗୋଟେ ଏମିତି ସୁନ୍ଦର ମେଟେରିଆଲ ତିଆରି ହେଇଛି, ଏଇଟା ଦେହରେ ପୁରା ଏମିତି ସେମ୍ପଟ ହେଇକି ରହିବ। ହଁ ପୁରା ଲାଗିକି ରହିବ। ମୋ ପାଖରେ ବି ଏ ମ୍ୟାଟେରିଆଲ ବହୁତ ଅଛି, ତମ ପାଖରେ ଆଉ କିଛି ଏକ୍ସଟ୍ରା ଜିନିଷ ଅଛି ତାହେଲେ ଦେଖଉନ। ସେ ଲାଇଟ ଗୁଡାକ ବିଟିକୁ ଆହୁରି ଆଟ୍ରାକ୍ଟିଭ କରୁଛି, ନ ଦେଖିଲା ଲୋକ ଚାହୁଁଛନ୍ତି, ଆଉ ଚାହିଁଲା ଲୋକ ପୁରା ଅଟକି ଯାଉଛନ୍ତି। ଆଚ୍ଛା ସେ ଡ୍ରେସଟା ପିନ୍ଧିଲେ ଯାର ତ ଛୁଆ ହଉନଥିବ ତାର ତ ଛୁଆ ହବ, ହଉଛି ମାନେ ପୁରା ଡବଲ ଛୁଆ ହଉଛି। ଆଚ୍ଛା ବେଷ୍ଟ ଅଫ ଲକ୍ ଫର୍ ୟୋର ପିଏଚଡି। ଥ୍ୟାଙ୍କ ୟୁ, ବାଏ ବାଏ। ୟାକୁ ଯିଏ ବାହା ହବ ତା ସ୍ୱାମୀ ଇଲେକ୍ଟ୍ରିକ କରେଣ୍ଟ ଖାଇକି ମରିଯିବ। ଏ ମାଙ୍କଡ଼ଟା କୁଆଡେ ଗଲା କେ ଜାଣି, ଠିକ ବେଳକୁ କୁଆଡେ ଯାଇ ପଶିଥିବ। ଆରେ ଏଇ ବୋହୁ, ତମେ ଜମା ବ୍ୟସ୍ତ ହୁଅନି, ଏଥରକ ଯୋଉ ପୁଅ ଆମ ସୁଇଜିକି ଦେଖିବାକୁ ଆସୁଛି ମୁଁ ତାକୁ କଳେ ବଳେ କୌଶଳେ ରାଜି କରେଇ ଦେବି। କଳେ ବଳେ କୌଶଳେ ରାଜି କରେଇ ଦେବ ନା କଳେ ବଳେ କୌଶଳେ ଲଡୁ ନେଇ ପଳେଇବ? ଏଥର ଯୋଉ ପୁଅ ସୁଇଟିକି ଦେଖିବାକୁ ଆସୁଛନ୍ତି, ଆଜି ଯିଏ ଆସୁଛନ୍ତି ମ, ସେ ଆମ ସୁଇଟିର ପିଲାଦିନର ସାଙ୍ଗ, ଦି ଜଣ ଯାକ ଏକାଠି ଚତୁର୍ଥ ଶ୍ରେଣୀ ପଦ ପଢୁଥିଲେ, ସିଏ ତାକୁ ମୋଟି ମୋଟି କହି ଚିଡ଼ଉ ନଥିଲା, ତାପରେ ସେମାନେ ଫରେନ୍ ପଳେଇଲେ। ବା ମୁଁ ଜାଣିଛି,
ତମକୁ ଡାଇବେଟିସ୍ ଆଉ ମିଠା ଖାଇବା ମନା। ତେଣୁ ସୁଇଟିର ବାହାଘର ନ ସରିଲା ପର୍ଯ୍ୟନ୍ତ ତମକୁ ସୁସ୍ଥ ରହିବାକୁ ପଡିବ। ତେଣୁ ଚୁପଚାପ ସେ ଲଡୁଟା ରଖିଦିଅ। ରଖ। ଆରେ ବା, ଫଟାଫଟ ସ୍ଲିମ୍ ଜିମ୍। ଆରେ ଆରେ, ଭିଡିଓଟା ତ ବଢିଆ ହେଇଛି। ଆମେ ଏ ମୋଟି ସୁଇଟି କିଏ ଜିମ୍ କି ପଠାଇଦେଲେ ତ ପୁରା କାଟିନା କେବେ ହେଇଯାଆନ୍ତା। ଆରେ ହେ, ଏଠି ଆଣ୍ଠୁଆ କପାଳ ଭଳିଆ ଝୁଲି ଝୁଲିକି ସେ ମୋବାଇଲ କଣ ଖେଚୁଛୁ? ଆଉ ଟିକେ ପରେ ପରେ ସେ ପୁଅ ଆଉ ପୁଅ ଘର ଲୋକ ଆସି ପହଞ୍ଚିବେ। ଏଇ ତତେ କଣ କହୁଛି, ସକାଳୁ କହିଥିଲି ସେ ପାଇଖାନାର ଫ୍ଲସ୍ଟା ସଜାଡ଼ି ଦବୁ, ସଜାଡ଼ିଛୁ? ତୁ ଯା, ମୁଁ ପରେ କରିଦେବି। ଯା, ପରେ କେତେବେଳେ କରିବୁ? ସେ ପୁଅ ଘର ଲୋକ ଆସିଲା ପରେ। ମଙ୍କଡ କୋଡିକର, ଶୀଘ୍ର ଯା, ନହେଲେ ସେ ମୋବାଇଲ ଫୋପାଡ଼ି ଦେବି। ଆଚ୍ଛା, ମୁଁ ଶୁଣୁଛି ତୋର ପିଲାଦିନର ସାଙ୍ଗ ସୁରଜ ତତେ ଦେଖିବାକୁ ଆସୁଛି, କଣ କ୍ଲାସମେଟ୍ ହବ ହଜବେଣ୍ଡ? ଆରେ, ମୋର ତା ମୁହଁଟା ଝାପ୍ସା ଝାପ୍ସା ମନେ ଅଛି, ଏବେ କେମିତି ଦିଶୁଛି କି ଜାଣି? ସେମିତି ଅଛି କି ବଦଳି ଗଲାଣି କିଛି ଜାଣିନି। ଆସିଲୁ, ଆମେ ଗୋଟେ ସେଲ୍ଫି ନେଇଯିବା। ଆରେ ଆରେ ଆରେ, ଇଏ କଣ ଚାଲିଛି ଏଠି? ଯୋଉ ତ ବେଙ୍ଗଫୁଲା ଦେହ ସାଙ୍ଗକୁ ମୁହଁଟା ପାଇଛୁ ସେଥିରେ ପୁଣି ସେଲ୍ଫି ଉଠାଉଛି ନାଇଁ? ତତେ ପରା କହିଥିଲି ବିୟୁଟି ପାର୍ଲର ଯାଇ ସେ ମୁହଁଟାକୁ ଟିକେ ସାଇଜ୍ କରି ଆସିବୁ ବୋଲି, ତତେ କଣ ସମୟ ଜଣା ପଡ଼ୁନି? ଆରେ ଯାଉନୁ ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ପାର୍ଲର ଗଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ନାଇଁ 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 ନାଇଁ, ତୋର ଏଠି କଣ କାମ? ତୁ ସିଆଡୁ ସିଆଡୁ ଘରକୁ ଫେରିଯିବୁ, ତୋର ଆଉ ଏଠିକି ଆସିବା ଦରକାର ନାହିଁ ହେଲା। ମା, ସେ ଥାଉ, ବରପାତ୍ର କାହାକୁ ଦେଖିବାକୁ ଆସୁଛି କି? ତତେ ନା ତାକୁ। ଏଇଠି ଏଇଠି ରହିଲା ଶାଢ଼ୀ, ଶୀଘ୍ର ପିନ୍ଧିକି ରେଡି ହ। କାଲି ସିଏ ସେମିତି କିଛି ମସଲା ମସଲି ଖାଇନି, ତା ପେଟ ଖରାପ ହେଲା କେମିତି? ସେ ତ ସବୁବେଳେ ଲଣ୍ଡନରେ ରହିଲା, ଇଣ୍ଡିଆ ଆସିଲେ ଯାହା ଖାଇଲେ ବି ତା ପେଟ ଖରାପ ହେଇଯାଏ, ସେଥିପାଇଁ ସେ ଖୁବ କମ ଖାଏ, ଭାରି ହେଲ୍ଥ କନସିୟସ। ଆମ ଘରେ ତାକୁ କିଛି କାମ କରିବାକୁ ପଡ଼ିବନି, ଦୁଇଟା ଚାକର ଅଛନ୍ତି। ଏ ବାହାଘର ପ୍ରସ୍ତାବଟା ଠିକ କରିଛି ମୁଁ, ତେଣୁ ମୁଁ ନିଶ୍ଚୟ ମଧ୍ୟସ୍ଥିର ପରସେଣ୍ଟଟା ପାଇବି। ଆଉ ଯେତେବେଳେ ଆମେ ନମିତା ମ୍ୟାଡାମଙ୍କ ଝିଅ ବାହାଘରକୁ ଆଟେଣ୍ଡ କରିବାକୁ ଆସିଲୁ, ଭାବିଲୁ ଏକା ସାଙ୍ଗରେ କନ୍ୟା ଦେଖା କାମଟା ବି ସାରିଦେଇ ଯିବୁ। ଆଉ କଣ, ସୁରଜଟା ଆମର ଟିକେ ଅଲଗା ପ୍ରକାରର ପିଲା, ଲଣ୍ଡନରେ ଏତେ ଦିନ ରହିଲା ପରେ ବି ତାକୁ କୋଉ ଝିଅ ପସନ୍ଦ ଆସିଲେନି, ଆଉ ସେଇଥିରେ ତାର ଗୋଟିଏ ଜିଦ, ସେ ଯଦି ବାହା ହବ ଏଇ ଇଣ୍ଡିଆରେ ତା ପୁଣି ଓଡ଼ିଆ ଝିଅକୁ। ଆଉ ଭାଗ୍ୟକୁ ସିଏ ଯେତେବେଳେ ଜାଣିଲା ଯୋଉ ଝିଅ ସହିତ ତା ବାହାଘର ପ୍ରସ୍ତାବ ପଡିଛି ସିଏ ତା ଚତୁର୍ଥ ଶ୍ରେଣୀର ସାଙ୍ଗ, ତା ଇଣ୍ଟରେଷ୍ଟ ଆହୁରି ବଢି ଯାଇଛି। ଆଉ ସେ ମକଟ ବୋଧେ ଟଏଲେଟ୍ଟାକୁ ସଜ କରିନି, ସେ ଆଜି ଘରକୁ ଫେରୁ, ମୁଁ ଯଦି ତାକୁ ମଜା ନ ଚକେଇଛି ତାହେଲେ ମତେ କହିବ। ହେଇ ତ ଝିଅ ଆସିଲାଣି, ତମ ଘରର ବୋହୂ, ଝିଅଟା ପୁରା ଲକ୍ଷ୍ମୀ ପ୍ରତିମା ଭଳି। ଝିଅଟା ଟିକେ ମୋଟି ହେଲେ ବି ଦେଖିବାକୁ ସୁନ୍ଦର ନାହିଁ, ଦେଖୁଛନ୍ତି ନା ଇଏ ନାଲି ରଙ୍ଗର ଶାଢ଼ୀଟା ପିନ୍ଧିକି ସେ ଟିକେ ମୋଟି ଦେଖାଯାଉଛି ନାଇଁ? ଏଇ ତତେ ପରା ମୁଁ ମନା କରିଥିଲି ଏ ନାଲି ଶାଢ଼ୀ ପିନ୍ଧିବୁନି ବୋଲି। ନିଶ୍ଚୟ ନିଶ୍ଚୟ ଦେଇକି ଏଠି ବସି ଡ୍ରାମା କରୁଛି, ଆପଣ ବିଶ୍ୱାସ କରିବେନି, ମୋ ଝିଅ ଯଦି ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିବ ନା ପୁରା ଗୋଲାପ ଫୁଲ ଭଳି ଦେଖାଯିବ, ଆଉ ଆଉ ଯୋଉ ହଳଦୀ ରଙ୍ଗର ଶାଢ଼ୀଟା ପିନ୍ଧିଲେ ସେଦିନ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧିଲେ ସୂର୍ଯ୍ୟମୁଖୀ ତ, କିନ୍ତୁ ଆଜି କାହିଁକି ଜାଣି ଏ ନାଲି ଶାଢ଼ୀଟା ପିନ୍ଧିଛି ଦେଖୁନାହାନ୍ତି, ଟିକେ ମୋଟି ଦେଖାଯାଉଛି ନାହିଁ? ବୋହୁ, ସୁଇଟି ଆମର ଯୋଉ ରଙ୍ଗର ଶାଢ଼ୀ ପିନ୍ଧିବ ସୁନ୍ଦର, ତା ଦେହକୁ ସବୁ ରଙ୍ଗର ଶାଢ଼ୀ ମାନେ। ବାପା ସୁରଜ, ଟଏଲେଟ୍ର ଫ୍ଲସ୍ଟା ଟିକେ ଖରାପ ଅଛି, ସେଠି ବାଲ୍ଟିରେ ମଗ୍ ଅଛି, ମଗ୍ରେ ପାଣି ନେଇ ଯାହା କରିବା କଥା କର। ଟଏଲେଟ୍ଟା ଆମର ଏକଦମ ଠିକ୍ ଥିଲା, ଆଜି ସକାଳୁ ସେ ଫ୍ଲସ୍ଟା କେମିତି ଟିକେ ଖରାପ ହେଇଯାଇଛି।
ଏଟା ତ ମୋଟେ ବଦଳିନି, ଏବେ ବି ୟାର ବାଥରୁମ୍ ଦୋଷଟା ଯାଇନି। ମୋଟିର କିଛି ଚେଞ୍ଜ ହେଇନି, ଯୋଉ ମୋଟି ଥିଲା ସେଇ ମୋଟି ଅଛି। ବୁଝିଲେ ନା, ସୁଇଟି ମୋ ଝିଅ ବୋଲି ମୁଁ ଟେକିକି କହୁନି, ସତରେ ସେ ଭାରି ବୁଦ୍ଧିମତୀ, ପୁରା ଘର କରଣା ଝିଅ। ମୋ ସୁଇଟି ଏଠି ଗୋଟେ ଇଣ୍ଟରନ୍ୟାସନାଲ ହୋଟେଲରେ ମ୍ୟାନେଜର ଅଛି, ବିଶ୍ୱାସ କରିବନି ପୁଅ, ଇଏ ମ୍ୟାନେଜର ହେଲା ଦିନଠୁ ହୋଟେଲ ପରା ଆହୁରି ବଢିଆ ଚାଲୁଛି, ସବୁବେଳେ ଭିଡ଼। ହଁ ନୁହଁ, କେମିତି ମୋ ବାହାଘରଟା ଫାଇନାଲ ହେଇଯିବ ବୋଲି ମା ଛୋଟ ରେଷ୍ଟୁରାଣ୍ଟଟାକୁ ଫାଇଭ୍ ଷ୍ଟାର ହୋଟେଲ କରିସାରିଲାଣି। ମୁଁ ସୁଇଟିକୁ କହିଦେଇଛି ବାହାଘର ପରେ ତୋର ଆଉ ଚାକିରି କରିବା ଦରକାର ନାହିଁ, ମୁଁ ଠିକ୍ କରିଛି ତ ବାପା। ମୋ ସୁଇଟି ବହୁତ ବଢିଆ ରୋଷେଇ କରେ, ହଁ ମୁଁ ସତ କହୁଛି। ଆରେ ସକାଳ ଜଳଖିଆରେ ସେ ଯଦି ଉପମା ବନେଇଛି ଆଉ ତାକୁ କିଏ ଖାଇ ଦେଇଛି ନା, ଦିନ ଯାକ ଆଉ ତା ପାଟରୁ ଛାଡ଼ିବନି, ଯେତେ ମୁହଁ ଧୁଅ ଜମା ଛାଡ଼ିବନି। କି ଅପୂର୍ବ ଯୋଡ଼ି, ମୁଁ ଏବେ ସୁଇଟି ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖିପାରୁଛି। ଇଣ୍ଡିଆରେ ବହୁତ ପାୱାର କଟ ନା, ପାୱାର କଟ ଏତେ କୁଳ ଖବର ଥିଲା। ଆପଣଙ୍କ ମୋଟାପଣ ପାଇଁ ଆପଣ ଚିନ୍ତିତ, ଲୋକଲଜ୍ଜାରେ ଘରୁ ବାହାରି ପାରୁନାହାନ୍ତି, ଆପଣଙ୍କ ପାଇଁ ଏକ ଶୁଭ ଖବର, ଫଟାଫଟ ସ୍ଲିପ୍ ଟିମ୍ର ଏହି ସ୍ୱିଟ୍ ସ୍ଲିପ୍ ବ୍ୟାଣ୍ଡ ବ୍ୟବହାର କଲେ ଆପଣଙ୍କର ମେଦବହୁଳତା ବହୁତ କମିଯିବ। ଏହି ବେଲ୍ଟକୁ ବ୍ୟବହାର କରୁଥିବା ଲୋକମାନେ କହନ୍ତି 7 ଦିନ ଭିତରେ ସେମାନଙ୍କର ଓଜନ 7 କେଜି ପର୍ଯ୍ୟନ୍ତ କମିଯାଇଛି। ଏହି ବେଲ୍ଟକୁ ଯେକୌଣସି ସମୟରେ ବ୍ୟବହାର କଲେ ହାତୀ ପରି ପୃଥକକାୟ ଶରୀର ବି ହରିଣୀ ପରି ଛନ୍ ଛନ୍ ହୋଇଯାଏ। ପୃଥକକାୟ ଲୋକମାନଙ୍କ ପାଇଁ ଫଟାଫଟ ସ୍ଲିମ୍ ଜିମ୍ ଏକ ଆଶୀର୍ବାଦ ପରି ଓଡ଼ିଶାରେ ଆବିର୍ଭାବ ହୋଇଛି। ଫଟାଫଟ ସ୍ଲିମ୍ ଜିମ୍ର ଏବେ ଗୋଟିଏ ଦିନରେ ମୋଟା ଲୋକଙ୍କୁ ପତଳା କରିପାରେ। ଦେଖ ମ, ଗୋଟେ ଦିନରେ ଲୋକଙ୍କୁ ପତଳା କରିଦବ, ଆରେ ଏଇଟା ଗୋଟେ ବେଲ୍ଟ ନା ଗ୍ରାଇଣ୍ଡର, ସବୁ ମୋଟା ଲୋକମାନେ ଏଇଟା ଟ୍ରାଏ କରିବା କଥା, କହିବାକୁ ଗଲେ ହାତୀ ଗୁଡା ସବୁ ଚୁଚୁନ୍ଦ୍ରା ହେଇଯିବେ। ନାଇଁ ନାଇଁ, ତମେ ମତେ ଭୁଲ ବୁଝିଲ, ମୁଁ ତମ ବିଷୟରେ ଜମା କହୁନଥିଲି, ମୁଁ ତ ସେ ଯୋଉ ହାତୀ ଭଳିଆ ବିଶାଳକାୟ ଲୋକଙ୍କ ବିଷୟରେ କହୁଥିଲି, ଯୋଉମାନେ ବସିଲେ ଉଠିପାରନ୍ତିନି ଆଉ ଉଠିଲେ ଚାଲିପାରନ୍ତିନି, ସେମାନେ ଏଇ ବେଲ୍ଟ ବ୍ୟବହାର କରିବା କଥା ବୋଲି ମୁଁ କହୁଥିଲି। ତମେ ତ ତାଙ୍କ ତୁଳନାରେ ବହୁତ ପତଳା ନା, ତମେ କ'ଣ ମୋଟାରେ ଯିବ? ଏଇ ମୋଟି ଫିଗର ଦେଖିଛୁ ନିଜର, ଏଇ ଫିଗରରେ ତୁ ପୁଣି ମତେ ବାହାବାକୁ ସ୍ୱପ୍ନ ଦେଖୁଛୁ। ମୁଁ ହେଉଛି ପଙ୍କଚୁଆଲ, ତୁ ହେଉଛୁ ଅଳସୁଆ। ମୁଁ ସକାଳ 5 ବେଳକୁ ରେଡ଼ି ହେଇଯାଏ, ସନ୍ଧ୍ୟା 7 ପୂର୍ବରୁ ତୋର ନିଦ ଭାଙ୍ଗେନି, ମୁଁ ଡାଏଟିଂ କରେ, ତୁ ହେଉଛୁ ଖାଇବା ଲୋଭୀ, ତୋର ମୋର କେମିଷ୍ଟ୍ରି କେମିତି ଜମିବ? ତତେ ମୁଁ ରିଜେକ୍ଟ କରୁଛି। ଇଏ କ'ଣ ମୋତେ ରିଜେକ୍ଟ କରିବ, ୟାକୁ ମୁଁ ରିଜେକ୍ଟ କରିବି। ଦେଖ ତମର ମୋର ଜମା ପଡ଼ିବନି, ତମର ମୋର କିଛି ବି ମ୍ୟାଚ୍ କରୁନି, ମୋର ଗୋଟେ ସୁନ୍ଦର ଚେହେରା ନାହିଁ କି ମୁଁ ଜମା ସ୍ଲିମ୍ ନୁହେଁ, ମୋତେ ଆଦୌ ରୋଷେଇ କରି ଆସେନି, ମୋତେ ଯେତେବେଳେ ବୋର୍ ଲାଗେ ମୁଁ ଟଏଲେଟ୍ରେ ବସେ ସିଗରେଟ୍ ଟାଣେ, ମୋର ଯେତେବେଳେ ମୁଡ୍ ହୁଏ ମୁଁ କ୍ଲବ୍ ଯାଏ ଡ୍ରିଙ୍କ୍ସ କରେ, ମୁଁ ରାତି 12 ଘରକୁ ଫେରେ, ସକାଳ ଜଳଖିଆ ପାଇଁ ଉପମା ତ ଦୂରର କଥା, ପାଣି ଟୋପେ ବି ଗରମ କରି ଆସେନି। ଶୁଣ, ମୁଁ ଷ୍ଟ୍ରେଟ୍ ପଏଣ୍ଟକୁ ଆସୁଛି, ତମେ ବି ଷ୍ଟ୍ରେଟ୍ ବସ। ଶୁଣ, ବର୍ତ୍ତମାନ ମୋତେ ବାହାବାକୁ 1% ବି ଇଣ୍ଟରେଷ୍ଟ ନାହିଁ, ତମେ ମୋତେ ସିଲେକ୍ଟ କଲେ ବି ମୁଁ ତମକୁ ସିଧା ରିଜେକ୍ଟ କରିଦେବି। ଏବେ କୁହ, ଏଇ ପରିସ୍ଥିତିରେ ଆମେ କ'ଣ କରିବା? ଭେରି ସିମ୍ପଲ, ସ୍ୱାମୀ ସ୍ତ୍ରୀ ସିନା ହେଇପାରିବାନି, ହେଲେ ସ୍କୁଲ ଡେଜ୍ ଭଳିଆ ଫ୍ରେଣ୍ଡସ୍ ତ ହେଇପାରିବା ନା, ଆଉ ସେମିତି ବି ମୁଁ ତ ଏବେ ବାହାଘର ପାଇଁ ଜମାରୁ ବ୍ୟସ୍ତ ନୁହେଁ। ବ୍ୟସ୍ତ ନୁହେଁ ଯଦି ଆସୁଥିଲେ କାହିଁକି? ଆକ୍ଚୁଆଲି ମୁଁ ଜଣେ ଡକ୍ୟୁମେଣ୍ଟାରି ଫିଲ୍ମ ମେକର, ଓଡ଼ିଶାକୁ ଗୋଟେ ଫିଲ୍ମ ବନେଇବା ପାଇଁ ଆସିଛି, ଆଉ ଭାଇ ଭାଉଜ
ନମିତାଣ୍ଡି ସମସ୍ତେ ବାଧ୍ୟ କଲେ ସେଥିପାଇଁ ଚାଲି ଆସିଲି ଆଉ। ଓ ତମେ ତାହେଲେ ଫିଲ୍ମ ବାଲା, ତା ମାନେ ତମର କିଛି ପରମାନେଣ୍ଟ ରୋଜଗାର ନାହିଁ, ପକେଟ ଖଡ଼ା ନାସ୍ତି। ମୋ ଚେହେରା ମୋ ଓଜନ ଦେଖି ତମେ ଭାବିଲ ଏଇଠି ବାହା ହେଇଗଲେ ମୋ ଓଜନ ଠାରୁ ଅଧିକ ଓଜନ ଡାଉରୀ ହାତ ସଫେଇ କରିନବ ନାହିଁ। ସରି ମିଷ୍ଟର ଫିଲ୍ମ ଡାଇରେକ୍ଟର, ତମ ପ୍ଲାନିଂଟା ପୁରା ଫ୍ଲପ। ଆରେ ମୁଁ ଫିଲ୍ମ ମେକିଂ କରୁନି, ଡକ୍ୟୁମେଣ୍ଟରୀ ଫିଲ୍ମ, ସୋସିଆଲ ୱର୍କ ପାଇଁ। ତମେ ମୋ ଡକ୍ୟୁମେଣ୍ଟରୀ ୟୁଟ୍ୟୁବରେ ଦେଖିପାରିବ। ଦେଖ ମୋର କୋଉ ଫିଲ୍ମ ଦେଖିବାରେ ଇଣ୍ଟରେଷ୍ଟ ନାହିଁ କି ୟୁଟ୍ୟୁବରେ ତମର ଡକ୍ୟୁମେଣ୍ଟରୀ ଭିଡିଓ ଦେଖିବାରେ ବି ଇଣ୍ଟରେଷ୍ଟ ନାହିଁ। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମ ପରିବାର ଆଉ ମୋ ପରିବାର ଆମ ଡିସିସନକୁ ଅପେକ୍ଷା କରି ବସିଛନ୍ତି। ତ ଏଇ ପରିସ୍ଥିତିରେ କ'ଣ କରାଯାଇପାରେ? ସିଧା ଯାଅ ଆଉ କୁହ ତମେ ଏ ପ୍ରସ୍ତାବରେ ରାଜି ନୁହଁ। ଠିକ୍ ଅଛି, ଯାହା ତମର ଇଚ୍ଛା। ଶୁଣ, ଆକ୍ଚୁଆଲି ମୋର ଆଜି ଯାଏ କାହାକୁ ରିଜେକ୍ଟ କରିବାର ଏକ୍ସପିରିଏନ୍ସ ହେଇନି, ତେଣୁ ଏ ସୁଯୋଗଟା ମତେ ଦିଆଯାଉ। ଆଲୋ ହେ, ଏତେ ସମୟ ଯାଏ ସେମାନେ କ'ଣ କରୁଛନ୍ତି? ଆରେ ମନକୁ ମନ ବୋଧେ ମିଶି ଯାଇଛି ତ, ସେଇଥିପାଇଁ ତାଙ୍କ କଥା ସରୁନି। ଏ ବାହାଘର ପ୍ରସ୍ତାବରେ ରାଜି ସେ ପୁଅ ମୋର ପସନ୍ଦ ନୁହଁ। ତମେ ମୋ ପ୍ରତି ବହୁତ ଅନ୍ୟାୟ କରୁଛ ପ୍ରଭୁ, ମୋ ଦୁଃଖ କଣ ତମକୁ ଦେଖାଯାଉନି ନା ମୋ ଉପରେ ତମକୁ ଦୟା ଆସୁନି? କେତେ ଆଉ ମତେ କନ୍ଦେଇବ? ଯଦି ସମସ୍ୟା ଦେଲ ତାହେଲେ ତାର ସମାଧାନ ଦଉନ। ମୋ ଝିଅ କଣ ବାହା ହେଇପାରିବନି? ସାରା ଜୀବନ ଏମିତି ଅଭିଆଡ଼ି ହେଇ ବାପ ଘରେ ବସିଥିବ? ତା ଭାଗ୍ୟରେ କଣ ଶାଶୁଘର ନାହିଁ? କଣ ମେଗା ସିରିଏଲ ଆର୍ଟିଷ୍ଟ ଭଳିଆ କାନ୍ଦୁଛୁ ଯେ କାନ୍ଦୁଛୁ ଏକାଥରେ ବାର ଏପିସୋଡ? ଜଗନ୍ନାଥଙ୍କର ଆଉ କିଛି ସମସ୍ୟା ନାହିଁ ବୁଝିବାକୁ, ଖାଲି ତ ଝିଅ ସମସ୍ୟା ବୁଝିବେ, ତ ଝିଅ କଥା ବୁଝିବେ, ତାର ବାହାଘର ହେଇପାରୁନି। ଆଲୋ ଓଡ଼ିଶାରେ ପରା ଅନେକ ସମସ୍ୟା, ମାଓବାଦୀ ସମସ୍ୟା, ନଗଡ଼ା ଶିଶୁ ମୃତ୍ୟୁ ସମସ୍ୟା, ସ୍ତ୍ରୀର ସବୁ ସ୍ୱାମୀ କାନ୍ଦୁଛି ସେଟା ବି ଗୋଟେ ସମସ୍ୟା, ତୋର ଇଆଡେ ଆଖିରୁ ପାଣି ଗଡୁଛି ସିଆଡେ ମହାନଦୀରୁ ପାଣି ଶୁଖୁଛି, ସେ ତ ମହା ସମସ୍ୟା। ଆଉ ଠାକୁର କୋଉ ସମସ୍ୟା ବୁଝିବେ? ଗତକାଲି ତତେ କିଏ ଦେଖିବା ପାଇଁ ଆସିଥିଲା, କଣ ହେଲା? ସେ ମୋର ପୁରା ଅପୋଜିଟ, ଜମା ମ୍ୟାଚ୍ କରାନି, ମୁଁ ତାକୁ ରିଜେକ୍ଟ କରିଦେଲି। ସତରେ ପୁରା ବୋରିଂ ଥିଲା। ଚନ୍ଦାଟା କି ଗେଡ଼ାଟା? ଜିନ୍ସ ମାନେ ପିନ୍ଧିକି ଆସିଥିଲା ନା କୋଟ୍ ପ୍ୟାଣ୍ଟରେ? କହିବିନି। ତତେ କଣ ସେ ଟଚ୍ କରିବା ପାଇଁ ଚେଷ୍ଟା କଲା କି? ତ ହେଲା କଣ? କହିବିନି କାହିଁକି। ହ୍ୱାଟ୍ ହ୍ୟାପେଣ୍ଡ? ଆଚ୍ଛା ସତରେ କ'ଣ ସେ ତୋର ପିଲାଦିନର ସାଙ୍ଗ ଏକାଠି ପଢୁଥିଲ? ଆଚ୍ଛା ତୁ ମୋତେ ସବୁ କଥା ଲୁଚଉଛୁ କାହିଁ କହିଲୁ? ଆଚ୍ଛା ତୁ କ'ଣ ଟିକେ ଚେଞ୍ଜ ଚେଞ୍ଜ ଲାଗୁଛୁ, ୟା ଭିତରେ ଓଜନ କମେଇ ଦେଇଛୁ ନା ସତରେ ସ୍ଲିମ୍ ହେଇଯାଇଛୁ? ଏସବୁ ଫଟାଫଟ ସ୍ଲିମ୍ ଜିମ୍ର କମାଲ, ପୁରା ମ୍ୟାଜିକ। ତୁ ଜଏନ୍ କରୁନୁ, ଓଜନ କମଉନୁ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ମେ ଆଇ ହେଲ୍ପ ୟୁ? ଓକେ, ଥ୍ୟାଙ୍କ ୟୁ ସେଫ। ୟେସ୍ ମ୍ୟାମ୍। ଟୁ ନୁଡଲ୍ସ, ୱାନ୍ ସ୍ପେଶାଲ୍ ମଞ୍ଚୁରିଆନ୍। ୟେସ୍ ମ୍ୟାମ୍। ହାଇ ସାର୍, ମେ ଆଇ ହେଲ୍ପ ୟୁ? ୱାନ୍ ଚାଓମିନ୍ ଆଣ୍ଡ ୱାନ୍ ମ୍ୟାଗି। ୟା କୁ ଟିଟନି ଦରକାର। ଦେଖିଲୁ ତ ଫଟାଫଟ ସ୍ଲିମ୍ ଜିମ୍ ର କମାଲ। କଣ ଭାଇ, ନିର୍ବନ୍ଧକୁ ଏତେ ଡେରି ବାହାରକୁ ଆସିବନି କି? ଜମା ଖାଏନି, ଏଥିରେ କ୍ୟାଲୋରି ନାହିଁ, ଜମା ନାହିଁ।
बहुत बढ़िया मटन केमा सिंगरा बहुत टेस्टी एक्चुअली ऑयली जिन सब बेसी खाएनी फ्रूट और सलाद मोर फेवरेट मीठा खाओ मीठा जमा नुए डायबिटीज मो जेजे को पखरे डायबिटीज मेडिसिन अछि आनी भी ना ना मोर डायबिटीज जमारु नहीं एक्चुअली गोटे रसगुल्ला रे 70 किलो कैलोरीज थाए आ 70 किलो कैलोरीज को बर्न करिया पई पार्क रे 7 राउंड मारिया को पड़े तमे भी मीठा कम खाओ जणे मनीष गोटे दिन को 2000 किलो कैलोरीज रु अधिक खाइबा कथा नुहे तमे भी खाइबा उपर कंट्रोल करो अधिक कैलोरी माने अधिक फैट आ अधिक फैट माने हार्ट उपर खराब प्रभाव पड़िवो अवश्य बहुत लोक अछंती जो माने मटन की मासिंगडा मीठा ए सब खाइला परे भी बहुत क्यूट लागंती आ थरे तांको उपर नजर पड़ले आ नजर हटेबा को इच्छा होइनी अच्छा तम सिनेमा केबे रिलीज हो स्वीटी मु सिनेमा करे नि मु डॉक्यूमेंट्री तयारी करे आ मो डॉक्यूमेंट्री रो थीम होची गोटे घर गोटे पाइखाना ओ तमी पाइखाना उपर तमी पाइखाना भीतर शूटिंग करछो पाइखाना भीतर नै पाइखाना उपर हेली भी तो पाइखाना उपर हो कि भीतर हो एका कथा ना एका कथा नुए हाय जानिचो मोर ए पाइखाना आई मीन डॉक्यूमेंट्री रे तमो मामू मते हेल्प करछो आइलो मामू ए पुओ मानकर पाइखाना रे ते इंटरेस्ट कोन पाइके जानी वाओ बहुत सुंदर थैंक्स मो जानी छी मते जो एंगल देखले भी वो सुंदर दिसे मो कोल्ड ड्रिंक्स पियो हां डोके नबो ना ना दरकार नै मो तमो को ही बाय कहिया पई आस्तिली देरी होलनि तो मो आस छी तमे देरी करी कले तमो घरे कोन गाली करंती ना सेमते किछि नै एक्चुअली जल्दी सोइले जल्दी उठिबी सकाळ पुने मते जॉगिंग करिय रछ ना ठीक 6टा बेले एते जल्दी सकाळ 6टा रो मो आउरी जल्दी उठे मोर यूजुअल जॉगिंग टाइम होची 5टा मो भी बहुत 4टा रो उठि पड़ी ओ रियली एमिति कि राती 3टा रे सोइले भी 4टा राती रे उठि पड़ी ग्रेट सकाळ लेट उठबा को मो जम्मा पसंद करेनी गोटे भी दिन जते मो जॉगिंग बंद करे मोर सारा देह हाथ गोड़ जॉइंट जगह भीषण पेन हुए मते लागु छी बुधे जॉगिंग ता तमरो पर्सनल फेवरेट कोन कहिला मो बस मु जते बेले छोटो थिली सेबेठु मु पार्क रे जाई भोर 4टा रे जॉगिंग करूथिली एमिते गोटे हेले भी पार्क भुवनेश्वर रे नाही जोठी मु जॉगिंग करिनी खाली गोटे पार्क को छाड़ी जोठी तमी जा अच्छा अच्छा सेथि पई मु आमो पार्क रे तुमको केबे भी देखिनी गोटे काम करो काली तमे आमो पार्क को आसो आमे मिसी की जॉगिंग करिवा ओ डेटिंग करबा को चाहु छ कोन होला नहीं आखिरे कोन गोटे पड़ी गला देखि देखि ओपन सेते बेले समय थिला संध्या 7:56 मिनिट जो समय रे मोर जेजे बापा तांकर प्रिय लडो चोरी लुचे खाउथिले जो समय रे ज्योति तार प्रथम बॉडी स्प्रे को दशम थार पई ता देह रे स्प्रे करथिला जो समय रे मो मां बापा को साथ रे निजर सुख दुख बांटथिला ठीक सेही समय रे मते लागथिला जेमिति मु पतळी हे जायछि आ मो छाती भीतर मु फर्स्ट टाइम गोटे शब्द सुनली टिंग टोंग टिंग टोंग टिंग टोंग ठीक अछि मु आसछि काली सकाळ हमर ठीक 5टा को पार्क रे देखाबो बाय छाती तले डिंग डंग छाती तले डिंग डंग
ছাতি তলে ডিং ডং ছাতি তলে ডিং ডং ছাতি তলে ডিং ডং ডিং ডং ছাতি তলে ডিং ডং जगिंग कले मोर ओजन चली जीव हेले एबे लागुची मोर जीवन चली जीव अरे जगिंग माने जोरे दौड़ीवा नुहे जगिंग टा गोटे आर्ट कम ऑन ताहले जगिंग माने कोन गेंडा परी खुसी खुसी आगु को जीव ना जगिंग रो रेगुलर प्रैक्टिस थिवा दरकार आउ ता सहित गोटे स्टेडी पेस मेंटेन करियाबो पड़िबो जानिचो गवेषणा देखा जाइछि अधिका हार्ट डिजीज सेई मानंकु हुए जो माने एक्सरसाइज जमारु करंतनी किंबा कम एक्सरसाइज करंती हेलो हेलो प्लीज बंद करो बहुत हे गला मोरा गोटे पद आगु जबार शक्ति नै बाबा तो हमें कंटिन्यू करो ठीक अछि मु बाकी 10 राउंड कंप्लीट करके आछ अ 10 राउंड बुझले आ गया सब दिनि बेसी बेसी मीठा खाइबाकु बहु मते बहुत तागी देखो बुझले ताले त आपण बहुत भाग्य बा पूरा पूरिया चीची एटी नतुनी आसी गलानी आपण बसी कथा बर्ता होंतु ओए ओए आसीली चला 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 ओ मां को तो मोटे कहिबिनी किंतु मते गुटी दबा को पड़िबो जमा कहिबुनी तो मो देह चुनिलु दउची बा
जेजो मु खाउची बोली तमे माकू कहबनी कहि देबी तू जदी एतरु आ गोटे ननबू ଲାଗନ୍ତି ମତେ ଦେଖ ଖାଇ ପିଇ ପୁରା ସୁସ୍ଥ ସବଳ ମିସ୍ ୱାର୍ଲ୍ଡ ପରି ଲାଗୁନି ଭାଇ ଶୁଣ ମୁଁ ଯାହା ପଚାରି ତାର ଉତ୍ତର ଦିଅ ହେଲା ଆମର ବର୍ତ୍ତମାନ ସ୍ୱଚ୍ଛ ଓଡ଼ିଶା ଅଭିଯାନ ଚାଲିଛି ଏକଥା ଶୁଣି ତମକୁ କେମିତି ଲାଗୁଛି ବହୁତ ବଢିଆ ଝାଡ଼ା ବସିବାକୁ ଏବେ ତ ପାଇଖାନା ଆଗରେ ଧାଡ଼ି ଦେଇ ଦେଇକି ଲୁଗାରେ ହେଇଯାଉଛି କେତେବେଳେ କେତେବେଳେ ବାସନାଗର ବାହାର ପରିବେଶକୁ ଦୂଷିତ କରିଦେଉଛି ଲାଇନରେ ଥିବା ଲୋକମାନେ ନାକରେ ହାତ ଦେଇ ପୁରା ଅଣୁ ନିଶ୍ୱାସ ହେଇଗଲେଣି ବାହାରିଯିବ ଆରେ ବାହାରି ଯାଉ ଆରେ କଣ କହିଲା ଭୀମା ଦେଖ ନେକ୍ସଟ ସରପଞ୍ଚ ହବା ଦରକାର ନା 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 ଜମିଲାନି ତମେ ତ ଅଧୈର୍ଯ୍ୟ କାହିଁ ହଉଛ ଆରାମସେ କହୁନ ଧୀରେ ସୁସ୍ଥେ ହାଲକେଇକି ଆରାମସେ ଫିଲିଙ୍ଗସ ଫିଲିଙ୍ଗସ ଆଉ ଟିକେ ଭିତରୁ ହଁ ଆବେ ଏତେ କୁନ୍ଥଉଛୁ କଣ ଯେମିତି ଛୁଆ ଜନ୍ମ କରିବୁ ନା କଣ ଆବେ ତୁ ମିଛରେ ଆକ୍ଟିଂ କରୁଛୁ ଝାଡ଼ା ଲାଗୁନି ହେଲା କ୍ୟାମେରା ଆଗରେ ମିଛରେ ଆକ୍ଟିଂ କରୁଛୁ ମାଳି ଯାତ୍ରା ପାଟି ଭଳିଆ ହେଲେ ଏମିତି କଣ ହଉଛୁ ଭାଇ ଯିବା ଯିବା ଫିଲିଙ୍ଗସ ଦେଇକିରି କହିବୁ ସ୍ୱଚ୍ଛ ଓଡ଼ିଶା ଉପରେ କହୁଛୁ ନା ଫିଲିଙ୍ଗ ମନରୁ ହୃଦୟରୁ ଫିଲିଙ୍ଗସ ଦେବୁ ତୁ ଆଗପଟେ ଫିଲିଙ୍ଗସ ଦେବା କଥା ପଛପଟେ ବେଶୀ ଫିଲିଙ୍ଗସ ଦେଇଦେବୁ କୋ ଆଗକୁ କହିକି ବର୍ତ୍ତମାନ ଆଉ ଥରେ କୁହନ୍ତୁ ପାଇଖାନା ବିଷୟରେ ଆପଣଙ୍କ ଫିଲିଙ୍ଗସଟା କ'ଣ ଯେତେବେଳେ ଆପଣଙ୍କୁ ଝାଡ଼ା ଲାଗୁଥିବ ଆପଣ ତରବର ହେଇକି ପାଇଖାନା ଆଗରେ ମଗଧରି ଠିଆ ହେଇଛି ଠିକ ସେତିକିବେଳେ ପାଇଖାନା ଭିତରେ କିଏ ମୋବାଇଲ ଶୁଣିଛି ତ କିଏ ଭିଡ଼ିଓ ଦେଖୁଛି ଆଜ୍ଞା ଆପଣ ମୋବାଇଲ ଛାଡ଼ି କହୁଥିବେ ବୋଉ ଲୋ ମରିଗଲି ଲୋ କବାଟ ଖୋଲ ଜଲ୍ଦି ଖୋଲ ଆଜ୍ଞା ଆ ବାହାରିଆ ଜଲ୍ଦି ବାହାରିଆ ମୁଁ ଆଉ ଶୋଇପାରିନିରେ ଇଏ ତ ତୋ ବିଦ୍ୟାରଣ ତ ହାତ ଧରୁଛି ତୋ ଗୋଡ଼ ସୁପର ସୁପର ଆବେ ମୁଁ ଭୁଲେ କୁ କହୁଥିଲି ସରପଞ୍ଚ ହବ ଏକୁ ତ ଏମଏଲଏ ଟିକେଟ୍ ମିଳିବା କଥା ବା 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 ଭେରି ଗୁଡ୍ ଥ୍ୟାଙ୍କ୍ ୟୁ ଭାଇ ତମକୁ କେମିତି ଲାଗିଲା ଭାଇ ବାସ୍ ବାସ୍ ଆମେ ଏଠି ଫିଲ୍ମ ସୁଟିଂ କରୁନେ ଯେତିକି ମିଳିଛି ବହୁତ ମିଳିଛି ତାକୁ ଏଥର ଛାଡ ଆଜି ପାଇଁ ପ୍ୟାକ୍ଅପ୍ ପ୍ୟାକ୍ଅପ୍ ଓକେ ପ୍ୟାକ୍ଅପ୍ ହାଇ ତମେ ଏଠି କ'ଣ କରୁଛ ମାମୁଁ କହିଲେ ତମେ ଏଇଠି ସୁଟିଂ କରୁଛ ଓହୋ ଆମେ ସୁଟିଂ ଦେଖିବା ପାଇଁ ଚାଲି ଆସିଲୁ ଓକେ ଆଚ୍ଛା ଏ ମୋ ଫ୍ରେଣ୍ଡ ଜ୍ୟୋତି ଓ ହାଇ ଏବେ ସେ ମିସ୍ ଓଡ଼ିଶା କମ୍ପିଟିସନ୍ ପାଇଁ ପ୍ରିପେୟାର ହେଉଛି ତାକୁ ତମ ଫିଲ୍ମରେ ଗୋଟେ ଚାନ୍ସ ଦେଉନ ବଢିଆ ଆକ୍ଟିଂ କରିବ ଆରେ ସ୍ୱିଟି ମୁଁ ଇଏ ଫିଲ୍ମ କରୁନି ମୋର ଏଟା ଡକ୍ୟୁମେଣ୍ଟରୀ ଆଉ ସେମିତି ବି ମୋର ଏଥିରେ ଆକ୍ଟିଂ କରିବାକୁ ହେଲେ ତାଙ୍କୁ ଲୁଙ୍ଗି ପିନ୍ଧିକି ପାଇଖିନା ସାମ୍ନାରେ ଲାଇନ୍ ଲଗେଇବାକୁ ପଡିବ ତମେ 2 ମିନିଟ୍ ଅପେକ୍ଷା କର ମୁଁ ଆସୁଛି କାଲି ସକାଳେ ଆପଣ ମଧ୍ୟ ଏମିତି ଗୋଟେ ଲାଇନର ଶିକାର ହେଇପାରନ୍ତି ଗର୍ସେ ଦେଖି ବୁଢ଼େ ଆଦମୀକେ ନାଦାନ ଚେହେରେ ପାଇ ଯିଏକି ବର୍ତ୍ତମାନ ଭିତରେ ପଶୁ ପଶୁ ପଶି ପାରିଲା ଭାରତ 70 ବର୍ଷ ହେଲାଣି ସ୍ୱାଧୀନତା ପାଇଲାଣି ତଥାପି ଗୋଟେ ଗାଁରେ ଗୋଟେ ପାଇଖିନା ନା ଏହା ହେଇପାରିବନି ଆଜିଠୁ ମୋର ମିଶନ ଆମର ମିଶନ ସାରା ଓଡ଼ିଶାର ମିଶନ ଗୋଟେ ଘରେ ଗୋଟେ ପାଇଖିନା ଧନ୍ୟବାଦ ହେଇଛି ମ ତୁ ଆକୁ ରିଜେକ୍ଟ କରିଦେଲୁ ଖାଲି ହ୍ୟାଣ୍ଡସମ୍ ହେଇଗଲେ ହେଇଗଲା ସେନା ପୁରା ବୋରିଂ ମୋର ପୁରା
ଆସିଲା ପଖାଳ ଚିକେନ ମଟନ ଇଡ୍ଲି ପିଠା ଚକୁଳି ଦହିବରା କିଛି ବି ଖାଉ ଖାଲି ଡାଇଟିଂ କରୁଛି ଜମା ଶୁଣି ମାନେ ରାତି 4ଟାରୁ ଉଠି ପଡ଼ୁଛି ଜମା ବସୁନି ଖାଲି ଦୌଡ଼ୁଛି ଆଇ ଏମ୍ ଡନ୍ ଫର୍ ଟୁଡେ ହ୍ୟାଲୋ ମିଷ୍ଟର ଡାଇରେକ୍ଟର ତମ ଭଳିଆ ଯେଉଁମାନେ ଆସି ଏମିତି ବସ୍ତିରେ ଫିଲ୍ମ ସୁଟିଂ କରୁଛନ୍ତି ସେମାନେ ତ କୋଟିପତି ହେଇଯାଉଛନ୍ତି ହେଲେ ଏ ବସ୍ତିବାଲାଙ୍କ ଭାଗ୍ୟ ଟିକେ ବି ବଦଳୁନି ତମେ ମୋତେ ଭୁଲ ବୁଝିଲ ମୁଁ ଅନ୍ୟମାନଙ୍କ ଭଳିଆ ନୁହେଁ ମୁଁ ମୋ ପାଇଁ କିଛି ଚାହେଁନି ମୁଁ ଯାହା ବି ଚାହେଁ ଲୋକମାନଙ୍କ ପାଇଁ ହଁ ତମ ଅନ୍ଦାଜଟା ଟିକେ ଡିଫରେଣ୍ଟ ତମେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଛ ନଟ୍ ବ୍ୟାଡ୍ ଆଇ ଲାଇକ୍ ଇଟ୍ ଥ୍ୟାଙ୍କ ୟୁ ଏଇ ଖୁସିରେ ମୋ ତରଫରୁ ଗୋଟେ ଟ୍ରିଟ୍ ହେଇଯାଉ ୱାଇ ନଟ୍ ଗ୍ରେଟ୍ ତମ ଗାଡ଼ିରେ ଯିବା ଚାଲ ଗାଡ଼ିର ପଛ ସିଟ୍ରେ ଝିଅ ବସିଲେ ସିନା ଫାଇଦା ପୁଅ ବସିଲେ କ'ଣ ହବ ଦେଖ ମୁଁ ଟିକେ ବେଶୀ ଭାବି ଦଉଛି ନାଇଁ ନାଇଁ ତମେ ଚଲା ନାଇଁ ନାଇଁ ତମ ଗାଡ଼ି ତମେ ଚଲ ମାନେ ମାନେ ଓଡ଼ିଶାରେ ଝିଅମାନଙ୍କ ପଛରେ ପୁଅମାନେ ବସନ୍ତିନି ୟୁ ରାଇଟ୍ ୟୁ ରାଇଟ୍ ୟୁ ରାଇଟ୍ ଆରେ ମୁଁ କେମିତି ଯିବି ଆରେ ତୁ ତୁ ପୁରା କହୁଥିଲୁ ଜେଜେମାଙ୍କ ଘରକୁ ଯିବୁ ଯାଉନୁ ନା ଯା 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 କେଡ଼େ ମିଛେ ଝିଅଟା 10 ବର୍ଷ ହେଲାଣି ମୋ ଜେଜେମା ମରିଗଲେଣି ମୋର ଓଜନ ହବାର ନାହିଁ ତମେ ଓଜନ ହୁଅ ଭଗବାନ କଣ ମେସେଜ ଦଉଛନ୍ତି ଦେଖ ଯାଅ ପ୍ଲିଜ ତମ ପାଖରେ କଏନ୍ ଅଛି କି ତମେ ମେସେଜ ପଢ଼ିଲ ନା ଖୁସି ହେଇଗଲ ନା ମୋର ଆଉ ପଢିବା ଦରକାର ନାହିଁ ତମେ ଯଦି ମୋ ସାଙ୍ଗେ ଯିବ ଚାଲ ନହେଲେ ମୁଁ ଚାଲିଲି ଏଇ ସବୁ ତକ ତମେ ଖାଇବ ଇଏ ତ କିଛି ନୁହଁ ସାର୍ ମ୍ୟାଡାମ୍ ତ ଆହୁରି ମୁଁ ରାତି 8ଟା ପରେ ତେଲ ଜିନିଷ ଖାଏନି ଗ୍ରୀନ ଚିଲିର ଏ ବାମ୍ବ ଚିକେନରେ ତେଲ ମସଲା କିଛି ନଥାଏ ଯେତେ ହେଲ୍ଥ କନସିୟସ ଲୋକ ସମସ୍ତଙ୍କ ଏଇଟା ଫେଭରାଇଟ୍ ହାଏ ସୋନିଆ କଣ କହିଲ ତମେ ଇଣ୍ଡିଆରେ ହ୍ୱାଟ ଏ ସରପ୍ରାଇଜ୍ ଓକେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି ଡୋଣ୍ଟ ୱରି ସରି ସରି ମତେ ଟିକେ ଅର୍ଜେଣ୍ଟ ମିଟିଂରେ ଯିବାକୁ ପଡିବ ରାତି 8ଟା ପରେ ଅର୍ଜେଣ୍ଟ ମିଟିଂ ଆକ୍ଚୁଆଲି ଏ ଯୋଉ ସୋନିଆ ଇଏ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସୋନିଆ ହଠାତ୍ ସିଏ ଲଣ୍ଡନରୁ ଇଣ୍ଡିଆ ଆସିକି ପହଞ୍ଚିଯାଇଛି ଆଉ ଗୋଟେ ଏନ୍ଜିଓ ରିଲେଟେଡ୍ କିଛି ଅର୍ଜେଣ୍ଟ ମିଟିଂ ଅଛି ବୋଲି କହୁଛି ମତେ ଟିକେ ତା ପାଖକୁ ଯିବାକୁ ପଡିବ ସୋନିଆ ଅପେକ୍ଷା କରିଥିବ ଏନିୱେଜ୍ ମୁଁ ଆସୁଛି ବାଏ ଆରେ ଟିକେ ଚାଖ ନା ସତରେ ବହୁତ ବହୁତ ଟେଷ୍ଟି ଆରେ ଜାଣିଛି ଟେଷ୍ଟ ତ ନିଶ୍ଚୟ ଲାଗିବ କିନ୍ତୁ 8ଟା ଟିକେ ଖାଅ ଟିକେ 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 ଖାଅ ଠିକ୍ ଅଛି ଆମେ ଆଉ ଦିନେ ନିଶ୍ଚୟ ଖାଇବା କିନ୍ତୁ 8ଟା ପୂର୍ବରୁ ନିୟମ ଅନୁସାରେ 8ଟା ପରେ ମୁଁ କିଛି ଛୁଏନି ଓକେ ବାଏ 8ଟା ପରେ ମୁଁ ଏଇଆ ଖାଏନି ମତେ ତ ଆଶ୍ଚର୍ଯ୍ୟ ଲାଗୁଛି 8ଟା ପରେ ଇଏ ନିଶ୍ୱାସ ପ୍ରଶ୍ୱାସ ବି ନଉନଥିବ 8ଟା ବାଜିଗଲା ଏଇଆ କରନି ସେଇଆ କରନି ଏମିତି କରନି ସେମିତି କରନି ବାହାଘର ପରେ ରାତି 8ଟା ପୂର୍ବରୁ ଇଏ ସବୁ କାମ ସାରିଦେବନି ତ
लगी तू है बड़ी बुम्बाट आठटा बजी गला आ कि नहीं गुड नाइट अरे हे जी आसिलेनी एमा सुन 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 आ आ आ आमा बस बस बुझिलु जियो माने बाहाघर बयस गडैबा ठीक नुहे आरो सप्ताह रे दीपिका रे बिजबो तापरे तो पाळी ए देख तो राजकुमार को देख ए सब कोन मा आलो कोन कोन बाहाघर प्रस्ताव आसी परे सब से बाबा का आशीर्वाद रहिची जानिछु जो ये हमरा अमेरिका रे रहउची बहुत बड़ डाक्टर तो भाग्य फिटी गला बोले जाने सुने से माने वेबसाइट रे तो फोटो देखी पूरा पागल हो जाई छेंती से माने बे फोन करथिले आर मास रे तते देखिबो क्वेश्चन आ तार मास रे निर्बंध आगो कोहो वेबसाइट रे मो फोटो की अपलोड कला अरे से कते छाड़ ना देख बाप मांकर से गोटे बोली पुओ अचलाचल संपत्ति से इंटरनेट ताको आनी आमो पाखरे पहुंचे छी से इंटरनेट को लखे जोहार आ से वेबसाइट को कोटिए जोहार जी जी मोर से विदेशी गद को बाहा होबार नहीं आलो तू कोन कहउछु मु त कहउछु ए बाघर जमा हे पारिबो नहीं माने माने कोन बा मोर तो संपूर्ण विश्वास से टोका ताडू तते रिजेक्ट कर दबो जी जी तमे मो गोड़ टाणोनी ओ ओ तू चिंता छाड़ी दे मु तो गोड़ टाणीबा छाड़ी दे हैला आलो मा टिका हसुनु हस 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 ने जलपी खा एनजीओ मीटिंग बहुत बढ़िया थिला एक्चुअली सोनिया ना बहुत हेल्पफुल जेटा सोनिया त नारो भी जमते सुना छुची हो मु जानकी तम दु जों को सब बोल कोन कोलो ना ना एक्चुअली आम दु जों को सब किछ बहुत एका भलिया चिंता धारा एका भलिया जॉब एका भलिया लाइफस्टाइल सब किछ एका भलिया आउ से भी मो भले बहुत फिटनेस कॉन्शियस सब दिन एक्सरसाइज करते है ए देखो ता कथा को से भी आसी गलानी एक्चुअली मुई भी आसुची मोर बहुत काम अछि त ओके कोडे मो संग दीपिका तार बाहाघर अछि त ओ दीपिका तमे जबे से कहतल माने जहांकर बाहाघर अछि यस आमे तीन जन जको स्कूल रे एकाडी पढतुलु अच्छा स्वीटी मु सोनिया को रिक्वेस्ट करतुलि दीपिका बाहाघर को जदि से भी आसन ताले मे बहुत एन्जॉय करनते हेले से राजी होउनी स्वीटी तमे टिके सोनिया को रिक्वेस्ट करू ना से निश्चय राजी हि जइबो एक्चुअली मु तो सेठी का को चिन्ही नी ना मत टिके कंफर्टेबल लागिबो शी इज राइट ताको सेठी के चिन्ही नांती ना केहे भी चिन्ही नांती मु तो सेठी थीबी ता छोड़ा तमे भी तो सेठी थीबो असुविधा को ना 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 मु बहुत व्यस्त थीबी तमे जमा व्यस्त होनी मु फ्री थीबी आउ ता छोड़ा दीपिका भी बहुत खुशी होबो तमे गले आउ मथे भी खुशी लागिबो ना ओके मु ताले आसी युहू Yeah.
ହେଲେ ଏମିତି ଅକେଜନରେ ନା ମୋ ପାଖରେ କିଛି ଶାଢ଼ୀ ନାହିଁ ପିନ୍ଧିକି ଯିବା ପାଇଁ। ଆରେ ଡୋଣ୍ଟ ୱରି, ବର୍ତ୍ତମାନ ସୁଇଟି ସପିଂ କରିବା ପାଇଁ ଯାଉଛି, ଆମେ ତା ସାଙ୍ଗେ ଜଏନ୍ କରିଯିବା। ସିମ୍ପଲ। ଓହ ଦ୍ୟାଟ୍ସ କୁଲ। ଜାଣିଛୁ ସୁଇଟି, ସୋନିଆ ଏତେ ଦୂର ଲଣ୍ଡନରୁ ଇଣ୍ଡିଆ କ'ଣ ପାଇଁ ଆସିଛି? ସାରା ଓଡ଼ିଶାରେ ବୁଲି ବୁଲି ମାସେ ସେ ଟୁର୍ କରିବ, ଆଉ ତା ସାଙ୍ଗେ ମୁଁ ବି ଜଏନ୍ କରୁଛି। ଆଉ ଆମ ମିଶନ ହଉଛି ପ୍ରତ୍ୟେକ ଘରେ ଗୋଟେ ଗୋଟେ ପାଇଖାନା ତିଆରି କରିବା। ଲଣ୍ଡନରୁ ଆସିଛ ଏଇ ପାଇଖାନା କାମ କରିବାକୁ? ତମ କଲ ସେଠି ପାଇଖାନା ନାହିଁ ନା? ଆମ ଏଠି ପାଇଖାନାରେ ଜଙ୍ଗଲ ଦରକାର ହଉଛି। ନାଇସ ଜୋକ୍। ଆମେ ବି ଆସୁଛୁ, ଆଜି ଠିକ 4 ବେଳେ ଆମ ମାନଙ୍କର ସପିଂ ମଲ୍ରେ ଦେଖା ହବ। ଓକେ ବାଏ ବାଏ। ଚାଲ କୋଗେ ତେ ସେଞ୍ଜ ଜଷ୍ଟିନ ବି ଘର ମୁଁ ଶୁଣି ଏମାନ କି ଇଣ୍ଡିଆ ସକ ଭିସା କି ଦେଲା କେ ଜାନି। ଆଚ୍ଛା, ତମର ଇଣ୍ଡିଆ ଆସିବା ରିଜନ୍ଟା କ'ଣ କହିଲ? ତମକୁ କ'ଣ ତମ କମ୍ପାନୀ ଜବ୍ରୁ ବାହାର କରିଦେଲେ ନା କ'ଣ? କାଇଁ ଲଣ୍ଡନ ଛାଡ଼ି ଓଡ଼ିଶା ଆସିବା କ'ଣ ମନା? ଆଉ ସେମିତିରେ ବି ଓଡ଼ିଶା ପାଇଁ ମୋର ଅଲଗା ୱିକ୍ନେସ୍ ଅଛି, ସେଥିପାଇଁ ମୁଁ ବି ତମ ଭଳି ଓଡ଼ିଶା ଲୋକଙ୍କ ପାଇଁ କିଛି କରିବା ଆଶା ନେଇ ଚାଲି ଆସିଲି। ମୋର ବି ଗୋଟେ ଚଏସ୍ ଥିଲା, ପଢ଼ାପଢ଼ି ପରେ କୌଣସି ଟପ୍ ଲେବୁଲ୍ ଜବ୍ ନ କରି ସୋସିଆଲ ସର୍ଭିସ୍ କରିବି, ଆଉ ତା ସହିତ ଡକ୍ୟୁମେଣ୍ଟାରୀ ଫିଲ୍ମ ତିଆରି କରିବି। କିନ୍ତୁ ଜାଣିଛ, ମୋର ଏଇ ଡିସିସନରେ ଆଜି ବି ମୋ ଫ୍ୟାମିଲି ଜମାରୁ ସନ୍ତୁଷ୍ଟ ନାହାନ୍ତି। ଯେଉଁମାନେ ସବୁବେଳେ ତମକୁ ଭଲ ପାଆନ୍ତି ସେମାନେ ତମର ମଙ୍ଗଳ ଚାହାନ୍ତି, ତମ ପାଇଁ ପାଗଳ ହେଇଯାନ୍ତି। ହେଲେ ମୋ କେସ୍ଟା ଟିକେ ଡିଫରେଣ୍ଟ। ମାନେ? ମୁଁ ଜାଣିନି ମୋ ବାପା କିଏ ମା କିଏ, ଲଣ୍ଡନରୁ ଗୋଟେ ଅର୍ଫାନେଜ୍ରେ ପଢ଼ିଛି, ନିଜ ଠିକଣା ଖୋଜୁ ଖୋଜୁ କେବଳ ଏତିକି ଜାଣିଛି ମୁଁ ଓଡ଼ିଶାର ଝିଅ, ବାପା ଜଣେ ଏନ୍ଆର୍ଆଇ ଆଉ ମା ଜଣେ ଓଡ଼ିଆ। ବାପାଙ୍କୁ ଖୋଜି ଖୋଜି ତ କେବେ ବି ପାଇନି, ଆଉ ମାଆକୁ ଖୋଜିବା ପାଇଁ ଅନେକ ଥର ଓଡ଼ିଶା ଆସିଛି ଆଉ ଫେରି ବି ଯାଇଛି। ତାପରେ ଡିସାଇଡ୍ କଲି ଲାଇଫ୍ ସାରା ଓଡ଼ିଶାରେ ରହି ସୋସିଆଲ ସର୍ଭିସ୍ କରିବି। ସେଥିପାଇଁ ତମେ ଆମ ଓଡ଼ିଶା ଏନ୍ଜିଓରେ ଜଏନ୍ କରିଛ? ଆଟଲିଷ୍ଟ ଲୋକମାନଙ୍କ ପାଇଁ କାମ କଲେ ନିଜ ଭିତରେ ଥିବା ଶୂନ୍ୟତାକୁ ଟିକେ ଭୁଲି ଯାଉଛି। ଆରେ ଏଇ ତମେ ସିରିୟସ୍ ହେଇଯାଉଛ ଯେ? ଓକେ, ଯେଉଁ କଥା ତମକୁ କଷ୍ଟ ଦେଉଛି ତା ବିଷୟରେ ନୋ ଡିସ୍କସନ୍। ଏବେ ଆଗ କୁହ, ତମର ଆସାଇନମେଣ୍ଟସ୍ କ'ଣ କ'ଣ ଅଛି? ବ୍ଲଡ୍ ଡୋନେସନ୍ ଆଉ କିଛି ବସ୍ତି ସଫା, ଏସବୁରେ ଯେତେ ଆତ୍ମସନ୍ତୋଷ ମିଳିଲେ ବି ମୋତେ ଲାଗୁଛି କେଉଁଠି ନା କେଉଁଠି ମୋତେ କିଛି ଗୋଟେ ଆବଶ୍ୟକତା ରହିଯାଉଛି, କିଛି ସ୍ନେହର, କିଛି ଭଲ ପାଇବାର ଆଉ କିଛି ଆଦରର, ଯାହା ମୁଁ କେବେ ବି ପାଇନି। ଡୋଣ୍ଟ ୱରି, ମୋତେ ଲାଗୁଛି ତମେ ବହୁତ ଜଲ୍ଦି ତମ ଖୋଜୁଥିବା ଜିନିଷଟି ପାଇଯିବ, ସେଇ ବସ୍ତିରେ ଆଉ ବ୍ଲଡ୍ ଡୋନେସନ୍ କ୍ୟାମ୍ପରେ। ରିଅଲି ତମେ କେମିତି ଜାଣ? କାରଣ ସେଠି ସବୁବେଳେ ମୁଁ ତମ ସାଥିରେ ଥିବି, ଯେଉଁ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି ତମେ କେବେ ଏକୁଟିଆ ଫିଲ୍ କରିବ। ଆସୁଛି ତଳେ ଡିଙ୍ଗି ଡଙ୍ଗ ଛାତି ତଳେ ଡିଙ୍ଗି ଡଙ୍ଗ ଛାତି ତଳେ ଡିଙ୍ଗି ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଛାତି ତଳେ ଡିଙ୍ଗି ଡଙ୍ଗ ଛାତି ତଳେ ଡିଙ୍ଗି ଡଙ୍ଗ ଛାତି ତଳେ ଡିଙ୍ଗି ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ମନରେ କଲୁ ନିତିଲ ମେଲୋଡି।
तले डिंगी डंग छाती तले डिंगी डंग छाती तले डिंगी डंग डिंग डंग डिंग डंग छाती तले डिंगी डंग छाती तले डिंगी डंग छाती तले डिंगी डंग डिंग डंग डिंग डंग तले डिंग डंग छाती तले डिंग डंग छाती तले डिंग डंग डिंग डंग डिंग डंग छाती तले डिंग डंग छाती तले डिंग डंग छाती तले डिंग डंग डिंग डंग डिंग डंग छाती तले डिंग डंग छाती तले डिंग डंग छाती तले डिंग डंग डिंग डंग डिंग डंग छाती तले डिंग डंग छाती तले डिंग डंग छाती तले डिंग डंग डिंग डंग डिंग डंग एटा टू सेटा बेटर अछि ना नहीं सूरज सूरज एटे बांधे दियो ना गुटे मिनट देखा जाउची परफेक्ट अच्छा हो तमे इडी था मु आगुडे ट्राई करिया छी अच्छा तमे ताको भल भाबे चिन्ह छ त हां नै मु कोन कहथले कि जो छ माने फॉरेन निवासी एनजीओ जॉइन करचंती से माने के भीतर अधिकांश मिछे आ फ्रॉड तंकर सब कथा रे मिछ से माने को ऊपर गोटे रूप आ भीतर आउ गोटे रूप सेमानको जम्मा विश्वास करबा कथा नुए हां ना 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 माने मो सोनिया को लक्ष्य करी ए सब कथा कहुनी मानेटा समस्त को धारणा तो सोनिया तो खांटी सुना पूरा 22 कैरेट एटा पूरा लेटेस्ट कारीगरी भेज मैडम आ एटा देखन दो पूरा यूनिक लागबो डिजाइन भी मस्त लागबो देखन देखन मैडम सूरज देख ले एटा केमती हेची सुपर सूरज देख ले एटा बहुत क्यूट है नी माइंड ब्लोइंग हेले लागो छी मते ढीला होबो स्मॉल दरकार मैडम आपण गोटे डबल एक्सेल देबी की मैडम भाई तमे बाहर छ तमे स्त्री किने के दो ना एटा मते हबो नहीं मैडम नहीं मैडम पिए कहू छी एटा मते हबो मालिक मो साले काटी दो मैडम मु ट्रायल रूम रे ट्रायल करबी दिया मैडम काटी जबो मैडम काटी जबो स्टाइल सूरज देखो ना ठीक कलर होनी हॉट लागिवो खाली टिके स्मॉल साइज टाइ गेले मैडम आपण गोटे डबल एक्सेल देबी की मैडम न
ନାଇଁ ମ୍ୟାଡାମ ନାଇଁ ମ୍ୟାଡାମ ଫାଟିଯିବ ମ୍ୟାଡାମ। ସୁଇଟି ଆଉ କେତେ ସମୟ ଲାଗିବ? ମତେ ଲାଗୁଛି ଆଉ ଘଣ୍ଟାଟେ ଟ୍ରାଏ କଲେ ବି ତମେ ସେଇ ମିଡିୟମ ସାଇଜ ଭିତରେ ପଶି ପାରିବନି। ଷ୍ଟପ୍ ଇଟ୍ ବେବି, ଏମିତି କ'ଣ କହୁଛ? ଜଷ୍ଟ କିଡିଂ। ସୋନିଆ ଲାଗି ଲାଗିକି ସାରା ଓଡ଼ିଶାର ଅଲମୋଷ୍ଟ ସବୁ ଏନ୍ଜିଓଙ୍କୁ ଏକାଠି କରିସାରିଲାଣି ଆଉ ବର୍ତ୍ତମାନ ଆମ ସ୍ୱଚ୍ଛ ଓଡ଼ିଶା ମିଶନ ପାଇଁ କହିବାକୁ ଗଲେ ଓଡ଼ିଶାର ସବୁ ଜାଗାକୁ କଭର କରିବୁ ଗୋଟେ ୱାନ୍ ମନ୍ଥର ଟୁର୍ରେ। ଆଇ ଆମ୍ ଭେରି ହ୍ୟାପି। ଆକ୍ଚୁଲି ତମେ ସାଙ୍ଗରେ ଥିବ ନା, ଟ୍ରିପ୍ଟା ଏକ୍ସାଇଟିଂ ହବ। ଦିଅ ମୁଁ ଧରି ଦଉଛି। ୟେସ୍ ଅବଶ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ମଟନ କିମ୍ବା ସିଙ୍ଗଡ଼ା ମିଠା ଏସବୁ ଖାଇଲା ପରେ ବି ବହୁତ କ୍ୟୁଟ୍ ଲାଗନ୍ତି। ଯେତେବେଳେ ମୋ ସାଙ୍ଗ ଦୀପିକା କନ୍ୟା ବେଶରେ ସାଙ୍ଗମାନଙ୍କ ଗହଣରେ ବସିଥିଲା, ଯେତେବେଳେ ଚିନୁ କିସ୍ କରୁଥିଲା ଡଲିର ଗାଲକୁ, ବର କନ୍ୟାକୁ ମନେଇବାକୁ ଚେଷ୍ଟା କରୁଥିଲା ଆଉ କନ୍ୟାର ଗାଲ ଲାଜରେ ଲାଲ ପଡ଼ିଯାଉଥିଲା, ସେତେବେଳେ ମୋ ଛାତି ଭିତରେ ମୁଁ ପୁଣି ଅନୁଭବ କଲି ସେଇ ଶବ୍ଦ ଡିଙ୍ଗଡଙ୍ଗ। ଆଉ ମୋତେ ଲାଗୁଥିଲା ଓଜନ ମେସିନ୍ର ସେ ଭବିଷ୍ୟତବାଣୀ ସତ ହେବାକୁ ଯାଉଛି। ବିନା ନେ କରିବି ସପନ ଦେ।
I love you, Suraj. I love you. I love you. ପିଲାଦିନେ ବାପା କହୁଥିଲେ ତୋ ଭିତରେ ଯୋଉ ଲେଖା ବାହାରୁଛି ତାକୁ ଭଗବାନ ପଠାଉଛନ୍ତି, ସେଥିପାଇଁ ମୁଁ ତତେ ଭଗବାନ ବୋଲି ଭାବୁଥିଲି। କାହାକୁ ବିଶ୍ୱାସ ନ କରି ମୁଁ ତତେ ବିଶ୍ୱାସ କରୁଥିଲି। ତୁ ମୋ ବିଶ୍ୱାସରେ କ'ଣ ପାଇଁ ବିଷ ଦେଲୁ? କ'ଣ ପାଇଁ ମୋତେ ମିଛ ସ୍ୱପ୍ନ ଦେଖେଇଲୁ? ତୁ କହୁଥିଲୁ ନା ଖୁସି ସୌଭାଗ୍ୟ ମୋ ଚାରିପାଖେ ଘେରି ରହୁଛନ୍ତି, ଏଇ ସୌଭାଗ୍ୟ ଦେଲୁ ମୋତେ? ତୁ କହୁଥିଲୁ ନା ଯିଏ ଯାହାକୁ ଭଲ ପାଏ ସେ ତାକୁ ନିଶ୍ଚୟ ପାଇବ। ଉଦ୍ୟମ ଜାରି ରଖିଲେ ସଫଳତା ନିଶ୍ଚୟ ମିଳିପାରିବ। ମୋ ଉଦ୍ୟମରେ କଣ କିଛି ଭୁଲ ଥିଲା? ତାହେଲେ କାହିଁକି ମୁଁ ସଫଳ ହେଲିନି? ତୁ କହିଥିଲୁ ନା ଖୁସିରେ ରହୁଥିବା ଝିଅ ପ୍ରକୃତରେ ସୁନ୍ଦରୀ ଝିଅ, ମୁଁ କଣ ତୋ କଥା ମାନି ନଥିଲି? ତୁମେ କାହିଁକି ଠକି ଦେଲୁ ଭଗବାନ? କ'ଣ ପାଇଁ ଠକି ଦେଲୁ? ଦେଖାଯାଉଛି ହେଲେ ଦେହଟା ଏତେ ସରୁ ହେଲା ଭଗବାନ ବାଡ଼େଇବିନି ଆକୁ କଣ ପୂଜା କରିବି? ହଁ ଆଉ ବାପା ତମ ପଟରେ କଣ ଗୋବର ପଶିଛି? ସେମାନେ ସୁଇଟିକୁ ନୁହେଁ ସୁଇଟିର ଡୁପ୍ଲିକେଟ ଫଟୋକୁ ଦେଖିକି ରାଜି ହେଇଛନ୍ତି। ସେମାନେ ଭାବିଛନ୍ତି ଯେ ଆମ ଝିଅ ସୁନ୍ଦରୀ ଆଉ ପତଳି। ଆର ମାସରେ ସେମାନେ ଯେତେବେଳେ ସୁଇଟିକୁ ଆସି ନିଜ ଆଖିରେ ଦେଖିବେ ସେତେବେଳେ କଣ ହବ ଆମ ଅବସ୍ଥା? ପ୍ରଳୟ ହେଇଯିବ, ପ୍ରଳୟ। ସମସ୍ତଙ୍କ ଭଳି ସେମାନେ ବି ସୁଇଟିକୁ ରିଜେକ୍ଟ କରିବେ, ଆମକୁ ଅପମାନ ଦେବେ, ଆଉ ଯଦି ଦରକାର ପଡ଼ିଲେ ଆମ ନାଁରେ ଫର୍ଜରି କେସ୍ ବି କରିବେ। ତୁ ଗୋବର ଗଣେଶ ନିକମ ଅଯୋଗ୍ୟ କୁଳାଙ୍ଗାର, କାହିଁକି ଏମିତି କଲୁ ରେ? ଅପା ମୁଁ ସହିପାରିଲିନି, ମୋ ବାଣିଜ୍ୟର ଦୁଃଖ ମୁଁ ସହିପାରିଲିନି। କେତେ ଦିନ ସେ ଆଉ ଏମିତି ରିଜେକ୍ଟ ହଉଥିବ? ଅପା ମୁଁ ସିନା ତୋ ପାଇଁ ନିକମ ମାଙ୍କଡ଼ ଗୋବର ଗଣେଶ, ହେଲେ ମୁଁ ତ ଗୋଟେ ମାମୁଁ ନା ମାମୁଁ ମାମୁଁ। ମୋ ଭିତରେ କ'ଣ ଯନ୍ତ୍ରଣା ହବନି? କାଳେ ଏମିତି କଲେ ମୋ ଭାଣିଜୀର ବାହାଘରଟା ଭଲସେ ହେଇଯିବ, ସେଇଥିପାଇଁ। ଏ ବୋହୁ, ତମେ ଜମା ବ୍ୟସ୍ତ ହୁଅନି, ମତେ ଯାହା ଲାଗୁଛି ଭଗବାନ ଏଥର ଆମ ଉପରେ ସହାୟ ହେବେ। ନାଇଁ ବାପା, ଯେ ପର୍ଯ୍ୟନ୍ତ ଏ ଗୁଠୁଡ଼ି ହାତୀ ଗଣ୍ଡି ଓହଳେଇ ବୁଲୁଥିବ
ଆମକୁ କେହି ସାହା ହେବେନି, ଏମିତିକି ଭଗବାନ ବି ଆମକୁ ସାହାଯ୍ୟ କରିବେନି। ଶୁଣ, ତତେ କହିଦଉଛି, ଆଜି ପରଠୁ ମୁଁ ଯାହା କହିବି ଯେମିତି କହିବି ତୁ ମାନିବା ପାଇଁ ବାଧ୍ୟ। କାଲି ସକାଳୁ ମୁଁ ତତେ ଫଟାଫଟ ସ୍ଲିମ୍ ଜିମ୍କୁ ନେଇ ଆଡମିସନ କରେଇବି। ଯଦି ନ କରେଇଛି ତାହେଲେ ମୋ ନାଁ ବି ସରସ୍ୱତୀ ନୁହଁ। ଶୁଣ, ମାସେ ଭିତରେ ତତେ ସେ ଫଟୋ ଭଳିଆ ଫିଗର ବନେଇବାକୁ ପଡ଼ିବ। ଯଦି ନ ବନେଇବୁ ତାହେଲେ ମୁଁ ସୁଇସାଇଡ କରିଦେବି। କାହାର ହୁଏ ତପମାନ ସହିପାରିବିନି। ହଁ, ସୁଇସାଇଡ କରିଦେବି। ଆଜି ପର୍ଯ୍ୟନ୍ତ ଜାଣିଥିଲି ମୁଁ ଏ ଘରର ଗୋଟେ ଝିଅ, ହେଲେ ମୁଁ ଜାଣିନଥିଲି ମୁଁ ଏ ଘରର ଗୋଟେ ବୋଝ। ଜେଜେ, ମୁଁ ଅଧିକ ଦିନ ଘର ପାଇଁ ବୋଝ ହେଇ ରହିବାକୁ ଚାହୁଁନି। ମୋ ଦେହର ଓଜନ ନ କମିଲା ଯାଏ ମନର ଓଜନ କେହି କମେଇ ପାରିବେନି। ମା ଠିକ କହୁଛି ଜେଜେ, ସେମାନେ ଆସି ଯେତେବେଳେ ଆମ ଘରେ ପହଞ୍ଚିବେ ଅପମାନ ଦେବେ, ଆମକୁ ଚିଟିଂ କେସ୍ରେ ବି ପକେଇ ଦେଇପାରିବେ, ଆଉ ତମମାନଙ୍କ କଷ୍ଟ ମୁଁ ଦେଖିପାରିବିନି। ତା ଛଡ଼ା ମୋ ଜୀବନରେ ଆଉ ରାଜକୁମାର ଆସିବନି। ମୁଁ ସେ ଜିମ୍କୁ ଯିବି ଯେ ମାର୍କେଟରେ ଦେଖ ଯେତେ ସୁନ୍ଦରୀ ଖାଲି ପାଉଡର ବୋଳା ମୁହଁ ଜଣେ ତ ଭିଡ଼କୁ ନୁହ ହେଲେ ଥାଉ ପଛେ ଗୁଣ ହଜାର ଫିଗର ନଥିଲେ ସବୁ ଅସାର ମୋଟ ଝିଅର ମଟକା ଚାଲି କାଳିର ସହେ ପାଲା ଗୋରି ଝିଅର ଦୁନିଆ ସ୍ତରୀ ତ୍ୟାଗରେ ଗାସାଲା ମୋଟ ଝିଅର ମଟକା ଚାଲି କାଳିର ସହେ ପାଲା ଗୋରି ଝିଅର ଦୁନିଆ ସ୍ତରୀ ତ୍ୟାଗରେ ଗାସାଲା ଯୋଉ ଝିଅକୁ ଦିଲ ଦେଲେ ହଲିବ ବମ୍ବେ ଦିଲ୍ଲୀ ଯୋଉ ଝିଅକୁ ଲଭ କଲେ ଲାଗିବ ଚିଲି ଚିଲି ଯୋଉ ଝିଅକୁ ମ୍ୟାରେଜ କଲେ ଲାଇଫ ହବ ଗୁଲୁ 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 ଗୁଲି ସେ ସ୍ଲିମ୍ ଫିଗର ଜିମ୍ବାଲି ପତଳି ଝିଅଟା ହାଲୁକା ଫୁଲୁକା କାକେଇ ବୁଲେଇବାକୁ ଭାରି ସୁବିଧା ପତଳି ଝିଅଟା ନହକା ନହକା ଦେହରେ ଗୁଡ଼େଇବାକୁ ଭାରି ସୁବିଧା ପତଳି ଝିଅଟା ପତଳା ସେଜଟା ଖଟରେ ବିଛେଇ ଦେଲେ ଫୁଲ ପାଇଲା ପତଳି ଝିଅଟା ପତଳି କମରଟା ଯେତେ ଥର ରୋମାନ୍ସ କଲେ ଦବନି ବଧା ଯୋଉ ଝିଅକୁ ଦିଲ ଦେଲେ ଲକ୍ ଯିବ ଖୋଲି ଯୋଉ ଝିଅକୁ ଲଭ କଲେ ବସିବ ମଲ୍ଲି ମଲ୍ଲି ଯୋଉ ଝିଅକୁ ମ୍ୟାରେଜ କଲେ ମନ ହବ ସୁଲୁ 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 ସୁଲି ସେ ସ୍ଲିମ୍ ଫିଗର ଜିମ୍ ବାଲି ସେ ସ୍ଲିମ୍ ଫିଗର ଜିମ୍ ବାଲି ପତଳା
ପୁରୀ ଭୋଡ଼କା ସାଙ୍ଗେ ଚାଖଣା ପରି ପତଳି ଝିଅର ଗାଧର ପିଗର ହାଲୁଆ ପରି ସିଏ ଟେଷ୍ଟି ଭାରି ଯୋଉ ଝିଅକୁ ଦିଲ ଦେଲେ ଡେଟିଂ ଡେଲି ଡେଲି ଯୋଉ ଝିଅକୁ ଲଭ୍ କଲେ ଟେନସନ୍ ଯିବ ବୁଲି ଯୋଉ ଝିଅକୁ ମ୍ୟାରେଜ୍ କଲେ ରାତି ସାରା ଗିଲି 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 ଇନଷ୍ଟଲମେଣ୍ଟରେ ଦେଲେ ଚଳିବନି ନାଇଁ ମୁଁ ଏ କଥା କାହିଁ କହୁଥିଲି କି ମୁଁ ଯଦି ସବୁ ଟଙ୍କା ଦେଇଦେବି ଆଉ ମୋ ଝିଅ ପତଳି ହବନି ତାହେଲେ ତ ମୋର ସବୁ ଟଙ୍କା ପାଣିରେ ପଡ଼ିଗଲା ବୋଲି ଜାଣ ନା ଆପଣମାନଙ୍କର ଯଦି ଆମ ଉପରେ ବିଶ୍ୱାସ ନଥାନ୍ତା ତାହେଲେ ଆପଣ ଏଠିକି ଆସିଥାନ୍ତେ କି ମୁଁ ଇଏ ଫଟାଫଟ ଫିଲ୍ମ ଜିମ୍ର ଓନର ଡାନିଏଲ ଦୋଗ୍ଲା ସାର୍ ନମସ୍କାର ସାର୍ ସତରେ ମୋ ଝିଅ ମାସେ ଭିତରେ ପତଳି ହେଇଯିବ ଫୁଲ୍ ଗ୍ୟାରେଣ୍ଟି 200% ଗ୍ୟାରେଣ୍ଟି ସ୍ୱର୍ଗର ଅପସରା ଠାରୁ ବି ଅଧିକ ସୁନ୍ଦରୀ ବନେଇ ଦେବେ ଗୋଲାପ ଫୁଲ ଠୁ ଅଧିକ ସୁନ୍ଦର 36 36 36 ମୋ ଝିଅର ବାହାଘର ମୁଁ ଆର ମାସରେ ଠିକ କରିଦେଇଛି ବରପାତ୍ରଟି ଆମେରିକାରେ ଡାକ୍ତର ଅଛି କାଳେ ମୋ ଝିଅର ଏମିତି ଚେହେରା ଦେଖି ବାହାଘର ଭାଙ୍ଗି ଦବ ଏଥିପାଇଁ ଡର ମାଡୁଛି ସାର୍ ଦେଖନ୍ତୁ ଏଠି ଆମର ଅଲଗା ଅଲଗା ପ୍ରକାରର କୋର୍ସ ଅଛି ଯଦି ଆପଣଙ୍କୁ 7 ଦିନରେ ପତଳା ହେବାର ଅଛି ତାହେଲେ ଲାଇଟନିଂ ଆଉ ଯଦି ଆପଣଙ୍କୁ 15 ଦିନ ଭିତରେ ପତଳା ହେବାର ଅଛି ତ ବୁଲେଟ୍ କୋର୍ସ ଆଉ ଯଦି ଆପଣଙ୍କୁ 1 ମାସରେ ପତଳା ହେବାର ଅଛି ତ ଏକ୍ସପ୍ରେସ୍ କୋର୍ସ ତେବେ କୁହନ୍ତୁ ମ୍ୟାଡ଼ାମ୍ କେଉଁ ପ୍ରକାର କୋର୍ସ କରିବାର ଅଛି ଆଚ୍ଛା ମାସିକିଆ କୋର୍ସରେ ଟିକେ କମ୍ ଖର୍ଚ୍ଚ ହେବ ନା ଅବିୟସ୍ଲି ତାହେଲେ ସାର୍ ସେଇଟା କରିଦିଅନ୍ତୁ ଠିକ୍ ଅଛି ତାହେଲେ ଏହାକର ଏକ୍ସପ୍ରେସ୍ କୋର୍ସରେ ନାଟକ ହଉ ଠିକ୍ ଅଛି ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍ ଆସନ୍ତୁ ଆପଣ ଜମା ବ୍ୟସ୍ତ ହେବେନି ମ୍ୟାଡ଼ାମ୍ ଆପଣଙ୍କ ବିଷୟରେ ଟିକିନି କଥା ମୋତେ ସାର୍ କହିଛନ୍ତି ଆପଣ ସିନା ମାସିକିଆ କୋର୍ସ କରିଛନ୍ତି କିନ୍ତୁ ମୁଁ ଆପଣଙ୍କୁ 15 ଦିନ ଭିତରେ ପୁରା ସାଇଜ୍ କରିଦେବି ଝିଅମାନଙ୍କ ଦେହରେ ବଢିଥିବା ମାଉଁସକୁ ଲହୁଣୀ ଭଳି ପୁରା ତରଳେଇକି ସେଥିରେ ବଟର ବିସ୍କୁଟ ବନାଏ ବୁଝିପାରିଲେ ତ ଭାରି ମଜାକିଆ ଲୋକ ତମେ ୟେସ୍ ମ୍ୟାଡମ୍ ମଣିଷର ଅଣ୍ଟା ପାଖେ ଲାଗିବ ତାପରେ ଅଣ୍ଟା ପାଖରେ କୁତୁ କୁତୁ ହେଲା ପରେ ଯୋଉ ମାଉଁସ ଯୋଉ ଜମିଥିବ ପୁରା ହୁତୁ ହୁତୁ ହେଇ ତରଳି ଯିବ ଦେଖିବ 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 ପୁରା ଖତରନାକ ପୁରା ଖତରନାକ ଯନ୍ତ୍ର ୟାପରେ ଠିଆ ହେଲେ ହାତୀ ଯଦି ଠିଆ ହବ ଓହ୍ଲେଇଲା ବେଳକୁ କଙ୍କି ହେଇଥିବ ବାଘ ଠିଆ ହେଲେ ଓହ୍ଲେଇଲା ବେଳକୁ ବିଲେଇ ଯଦି ସ୍ତ୍ରୀ ଲୋକ ଠିଆ ହେଲା ଓହ୍ଲେଇଲା ବେଳକୁ ଝିଅ ହେଇଥିବ ଏମିତିକା ଯନ୍ତ୍ର ଇଣ୍ଡିଆର କୋଉଠି ନାହିଁ କେବଳ ଆମ ପାଖରେ ଅଛି ଆଗକୁ ଚାଲ ଆଗକୁ ଚାଲ ଆଜି ଆମେ ଆପଣଙ୍କ ଗାଁକୁ ଆସିଛୁ ଆପଣଙ୍କ ଗାଁରେ କୁନାକୁ ଜ୍ୱର ହଉଛି ମୁନାର ଦେହ ଶୁଖି ଶୁଖି ଯାଉଛି କୁନିକୁ ହଇଜା ହେଇଯାଇଛି କାହିଁକି ନା ଆପଣଙ୍କ ଏରିଆରେ ଜାଗା ସଫା ନାହିଁ ଆଜି ଆମେ ଆପଣଙ୍କ ଗାଁକୁ ସଫା କରିବୁ କାହିଁକିନା ଯଦି ଆପଣଙ୍କ ଗାଁ ସଫା ରହିବ ତାହେଲେ ତୋ ପେଟ ବି ଠିକ ରହିବ ସଫା କରିବା ନା ଏ ଡ୍ରିଙ୍କ ହେଉଛି ଫଟାଫଟ ସ୍ଲିମ୍ ଜିମ୍ର ପ୍ରୋଟିନ୍ ଶେକ୍ ଏଥିରୁ ଗିଲାସେ ପିଇଲେ ଗୋଟେ କେଜି ଓଜନ ପୁରା ଖଲା ସାର୍
स्वीटी तू तू एठी कोन करछ रे कखरु मुस्लिम फिगर प्रोग्राम रे जॉइन करी छी केबे ठू दे दिन हबा को पैकेज एक्सप्रेस पैकेज बहुत बढ़िया देखिबू तोरे कखरु गंडे आउ रहिबनी अल्प दिन रे पूरा कमला लेमु परे हिजिबू अच्छा देखिलु मते मु पूरा मिस ओडिसा पई सिलेक्ट हिजिबी ना ପାଣି ପିଇବ ତମମାନେ ଯଦି ମୋ କଥା ମୁଣ୍ଡରେ ପୁରେଇବନି ଦିନ ଆସିବ ଏ ଜିମ୍ ବନ୍ଦ ହେଇଯିବ ଏଇ ଦେଖ ହୋସ୍ରେ ଆସିଲାଣି ମୁଁ କହିଥିଲି ନା ହୋସ୍ରେ ଆସିବ ବୋଲି ଏତେ ଇମୋସନାଲ ହବା ଦରକାର ନାହିଁ ମନେ ରଖ ମିନିମମ୍ 6 liter ପାଣି ପ୍ରତ୍ୟେକ ଦିନ ଯେତେବେଳେ ତମମାନେ କୋର୍ସ କରୁଛ ଓକେ ମୋ ମୁହଁ କରିଦେଉଛ ଯା ଢୋ ଢାକୁ ହ୍ୟାଲୋ ସେଇଠି ମ୍ୟାଡାମ କେମିତି ଅଛନ୍ତି ବୁଝିଲ ମାନ୍ୟବର ତମ ଝିଅର କିଛି ଦୋଷ ନାହିଁ ସବୁ ଦୋଷ ହଉଛି ତମ ଘରର ତୋ ଘରେ ବାସ୍ତୁ ଦୋଷ ଅଛି ତୁ ସେ ଘର ଆଶ୍ରମକୁ ଦାନ କରିଦେ ତୋ ଝିଅର ବାହାଘର ଏଇ ଯିବ ଘର ଯଦି ଦାନ କରିଦେବି ତାହେଲେ ଆମେ ରହିବୁ କୋଉଠି ଆଉ ଗୋଟେ ଘର କିଣିବା ପାଇଁ ତ ମୋ ପାଖରେ ପଇସା ନାହିଁ ତା ଛଡା ଜନ୍ମ କଲା ଭିଟା ମାଟି କିଏ କଣ ଭେଟି ଦିଏ ନ ଛାଡ କୁଣ୍ଢେଇକି ଧରିଥା ତୋ ଝିଅକୁ କୁଣ୍ଢେଇକି ଧରିଥା ତାର ବାହାଘର ନ ହଉ ମୋର କଣ ଫାଟୁଛି କାଳ ଓଡ଼ିଶା ସାରା ବୁଲି ବୁଲି କେତେ ବସ୍ତି ସଫା କଲେ ସବୁ ବସ୍ତିରେ ଆମକୁ ବହୁତ ଲୋକ ହେଲ୍ପ କଲେ କିନ୍ତୁ ଏଇ ବସ୍ତିରେ ମୁଁ ବୁଝିପାରୁନି ଯେତେ ରିକ୍ୱେଷ୍ଟ କଲେ ବି ଗୋଟେ ଲୋକ ବି ଆସୁନାହାନ୍ତି ବୁଝିଲେ ମାସେ ଆଜି ହଉଛି T20 ଫାଇନାଲ ସେଥିରେ ପୁଣି ଇଣ୍ଡିଆ ପାକିସ୍ତାନ କେହି ଆସିବେନି ତାହେଲେ ମତେ ଲାଗୁଛି ପୁରା ବସ୍ତିଟାକୁ ଆଜି ଆମ ଦୁଇ ଜଣଙ୍କୁ ମିଶିକି ସଫା କରିବାକୁ ପଡିବ ଆର୍ ୟୁ ରେଡି ୟେସ୍ ଅଫ୍ କୋର୍ସ ତମେ ସାଙ୍ଗରେ ଥିଲେ ହାତରେ ଝାଡୁ କଣ ମୁଁ ତ ରାଇଫଲ ଧରି ବର୍ଡରରେ ଶତ୍ରୁଙ୍କୁ ବି ସଫା କରିଦେବି ଶୁଣନ୍ତୁ ସ୍ୱଚ୍ଛ ଓଡ଼ିଶା ଅଭିଯାନ ତରଫରୁ ଆଜି ଆମେ ଆପଣଙ୍କ ବସ୍ତିକୁ ଆସିଛୁ ଆପଣଙ୍କ ବସ୍ତି ଆଜି ସଫା କରିବୁ ଆଜି ଆମେ ଆପଣଙ୍କ ବସ୍ତି ସଫା କରିବା ଦୟାକରି ସମସ୍ତେ ଶୁଣନ୍ତୁ ଦୟାକରି ବାହାରକୁ ଆସନ୍ତୁ ଆପଣଙ୍କ ରାଣା ଆସନ୍ତୁ ଆପଣଙ୍କ ବିଦ୍ୟା ରାଣା ଆସନ୍ତୁ ଦେଖ ସୁରାଜ ଯଦି ଗୋଟେ ପୁଅର ଆକ୍ସିଡେଣ୍ଟ ହେଇଥିବ ରାସ୍ତାରେ ଛଟପଟ ହେଇ ପଡ଼ିଥିବ ତାକୁ ହସ୍ପିଟାଲ ନେଇଯିବା ତ ଦୂରର କଥା କେହି ଟିକେ ଆସି ପାଣି ଟୋପେ ଦେବେନି କିନ୍ତୁ ଯଦି ଗୋଟେ ଝିଅ ସାମାନ୍ୟ ଝୁଣ୍ଟିଯାଏ ତାହେଲେ ହଜାର ପୁଅ ଆସି ପଚାରନ୍ତି କଣ କିଛି ହେଇଗଲା କି ମାନେ ଶୁଣ
ତମେ ଡାକୁଛ ବୋଲି ଏଠି କେହି ଆସୁନାହାନ୍ତି। ଏବେ ଦେଖ, ଯଦି ଗୋଟେ ମିନିଟ୍ ଭିତରେ ଲୋକଙ୍କୁ ଏଠି ରୁଣ୍ଡ ନ କରିଛି ତାହେଲେ ମୋ ନାଁ ବି ସୋନିଆ। सबको मेरा सलाम है, हर सभा पे मेरा नाम है, देखो मुझे है, मैं हूँ दीवाना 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 दीवाना। तू शमा इतकी लोग को चाली बो ना आओ लोग को दर। नहीं नहीं बस बस सित्ती की सफ़ेदी आओ धक्का पड़ी बनी। सुनो ये जो टीवी एडवर्टाइजमेंट होर्डिंग सिनेमा केवल एथिरे ग्लैमर दरकार नहीं सोशल वर्क रे भी ग्लैमर दरकार। देखंतु आंटी मु जने हार्ट सर्जरी चेहरा और हृदय फरक मु बहुत भलर जानी किंतु आपणक झियर फोटो रे थिबा चेहरा। अरे बाबा आमे से विषय रे परे कथा हबा आगो जळखिया खा। जळखिया खाई तो पेट पूरी होलानी किंतु जहां मन पूरी में पई दरकार ताकु तो टिके डाखुं। ओहो से कथा ओ महजिया वाहियाला वाहियाला हेता झियर सिलेनी साया अहंकार भर्ती है आमे समस्त अच्छे ना तमे गाड़ी नहीं आओ मुझियो को नहीं बाहर को कोड़े चली जा माने जमते पार्क की रेस्टोरेंट सेठ बसे आराम रे कथा ही जीवो। हाँ जा मजा जा। जाओ पापा जा। जा, जा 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 बाबा जा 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 आमे एठी आओ 15 दिन मासे पर आसीले शुभ तिथि देखी आमे निर्बंध कामटा सारि देबा आओ। हाउ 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 भाई एटा को टिके गिफ्ट पैक कर दियो। आ गया एटा कोन लव एक्सप्रेस करिया गिफ्ट
प्रेमिका मानक दवा भाई आहुरी भलो भलो गिफ्ट ना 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 एटा मो पई परफेक्ट एक्चुअली मु गोटे मोटी झियो को भल पाउछ आज पर्यंत मो मनर कथा तको खुली कहि पर्नि चेहराटा टिके अबागिया किंतु झियोटा बहुत सिंपल एते सिंपल जे तारो चेहरा देखि मन कथा पढी जाय आजिका दिन रे एमिति झियो मिलबा बहुत कष्ट आपण ठीक कथा कहउछन दिया गया दिल को देखो चेहरा न देखो हेले दुखर कथा जानि छन मूसा मू तारो पसंद नुए मू तार रिजेक्ट लिस्ट अछि लागिरु भाई लागिरु हाती तळे थरे डिंग ना बाजी जी माने छुणिया को बाध्य एते लंबा रास्ता छै हेले तमे पदुटु किछि भी कहिलन तमे कोने बाहागरे खुशी ना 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 सेमिति किछि नै बाहागरे त आगर डिसाइड हे सकै थै ताहले तमे एते साइलेंट कोन पई देखो एक्चुअली मु बहुत ब्रॉड माइंडेड तमे शहर छाडी चली जइबो सेति पई मंदुक करछो कि डोंट वरी किछि भी चिंता करै दर देखिबो धीरे धीरे सब ठीक सूरज, ऑल द बेस्ट। आज जमती हेले प्रपोज करिबो। जने हार्ट ट्रांसप्लांट स्पेशलिस्ट से अमेरिका रे रहंती तांको संगरे मो बाहाघर ठीक हे छी हाय हाय सिद्धार्थ सिद्धार्थ ई होचने सूरज मो चाइल्डहुड फ्रेंड ओडिसा रे रहे सोशल सर्विस करबा पे लंडन रु आसी छथि ओ हाय सूरज बहुत बढ़िया प्रोफेसर एक्चुअली आज ही हमर फर्स्ट मीट हला तुमा को नेट रे देखि के मैरिज में पसंद कर ली हेलो व्हाट इमीडिएट ऑपरेशन टेक मी वीडियो कॉन्फ्रेंस एक्सक्यूज मी हेलो तुम विषय जानी खुशी हेली किंतु हटाते सब केमती हला मानी माने इतने दिन भीतर तुम एमती स्लिम केमती हेली तमे गला परे मु फटाफट स्लिम जिम जॉइन करले इंस्टेंट वेट लॉस प्रोग्राम रे मु वेट कमी छी तमकु ए बुद्धि के देला तमे आगुर जेमती थिलो बहुत भलो देखा जाउथिलो जानिछ ए सब इंस्टेंट वेट लॉस प्रोग्राम देह पई जमर भल नुओ मु आगुर मोटी थिलि असुंदर थिलि सेति पई लाइक कम रिजेक्ट अधिक होथिले आवाजी मु सिलेक्ट हे छी आमाते लागुची मु सिलेक्ट हे छी बोली तमे बते जमा खुशी न तमो खुशी रे मु खुशी हेबिन त आउ की खुशी होबो किंतु मोर कहिबार उद्देश्य थिला चेहरा रे किछि न थाए हृदय रे थाए आउ तमो पाखे जो सुंदर हृदय अछि सेटा गोटे हृदयवान पुरुष पई जथेष्ट जो हार्ट थरे के ना न लिखि छी जो हार्ट थरे के घर न करि छी से हार्ट भल हे लाभ कर बरम से हार्ट बीट बंद हो जा भल अनेक दिन पर केवल जड़े लोक मत पसंद करते देखी नुह मोर फोटो देखी जो फोटोरे मोर ओरिजिनल चेहरा नथिला थिला गोटे फोटोशॉप एडिटिंग होता स्लिम देखा जा गोटे डुप्लिकेट फोटो मुझे मो ओजन कमी न था स्लिम न होता सी भी मत रिजेक्ट कर चली जाए था जीवन सारा मुझे एका रही जाए था एते कथा करबा आगरु मते के जणेबार थिला ना एटलीस्ट फ्रेंड हिसाब रे फ्रेंड सब दिन पई जणे फ्रेंड हे रही रही मु फेड अप हे जाई थिली मो जीवन ता कोन केवल
ଗୋଟେ ଫ୍ରେଣ୍ଡ ହବା ପାଇଁ, ଜୀବନସାଥି ହବା ପାଇଁ ନୁହେଁ। ମୋ ଜୀବନରେ କ'ଣ କେବଳ ବନ୍ଧୁତ୍ୱର ଋତୁ ବହିଥାନ୍ତି, ପ୍ରେମର ଋତୁ କ'ଣ ମୋ ପାଇଁ ମନା? ସରି ସୁରଜ, ଗୋଟେ ଅର୍ଜେଣ୍ଟ ସର୍ଜରୀ ପାଇଁ ମୋତେ ମୋ ଟିମ୍କୁ ଗାଇଡ୍ କରିବାକୁ ପଡ଼ିଲା। ଆକ୍ଚୁଆଲି ଯେତେ ଦୂରରେ ରହିଲେ ବି ଏଇଭଳିଆ କେସେସ୍ ମୁଁ ନିଜେ ହିଁ ସଲ୍ଭ କରେ। ଏସବୁ କଥା ଇଣ୍ଟରନେଟ୍ ଆଉ ଭିଡ଼ିଓ କନ୍ଫରେନ୍ସ ଯୋଗୁଁ ହିଁ ସହଜ ହେଇଛି। ଗ୍ରେଟ୍ ଗ୍ରେଟ୍ ଜବ୍ ବାଇ ଦ ୱେ, କଂଗ୍ରାଚୁଲେସନ୍ସ ଆଣ୍ଡ ଅଲ୍ ଦ ବେଷ୍ଟ ଫର୍ ୟୋର୍ ମ୍ୟାରେଜ୍। ଆରେ ମ୍ୟାରେଜ୍ ତ ଲେଟ୍ରେ ଅଛି, ବଟ୍ ମୋର ନେକ୍ସଟ ଟ୍ରିପ୍ରେ ଆମର ଏନ୍ଗେଜମେଣ୍ଟ। ନାଇସ୍ ଟୁ ମିଟ୍ ୟୁ। ସିଓର। ଆରେ ଗିଫ୍ଟ, ଆଜି କିଛି ସେଲିବ୍ରେସନ୍ ଅଛି ବୋଧେ। ମୋ ଗର୍ଲଫ୍ରେଣ୍ଡ ପାଇଁ ସୋନିଆକୁ ତମ ଗିଫ୍ଟ ନିଶ୍ଚୟ ପସନ୍ଦ ଆସିବ। ଓକେ, ଆମ ଏନ୍ଗେଜମେଣ୍ଟରେ ଦେଖା ହବା ପ୍ଲିଜ। ଗଲା।
ଆଲମା ସୁଇଟି, ତୁ ଏଠି କଣ କରୁଛୁ? ଯୋଉ ମେସିନକୁ ମୁଁ ଭଗବାନ ବୋଲି ଭାବୁଥିଲି ସେଇ ମେସିନ ମତେ ଧୋକା ଦେଲେ କେମିତି ଜେଜେ? ଆଲମା, ବିଶ୍ୱାସ ହିଁ ଭଗବାନ। ତୁ ଯଦି ମେସିନ କି ଭଗବାନ ଭଳିଆ ବିଶ୍ୱାସ କରୁଥିଲୁ, ଆଜି ଅବିଶ୍ୱାସ କରୁଛୁ କାହିଁକି? ଆଜି ପର୍ଯ୍ୟନ୍ତ ଭାବୁଥିଲି ମନରେ ଲେଖାଥିବା କଥାକୁ ସବୁ ମଣିଷ ବୁଝିପାରନ୍ତି, ହେଲେ ଆଜି ଲାଗୁଛି ମନରେ ଲେଖାଥିବା କଥାକୁ ଭଗବାନ ବି ପଢିପାରନ୍ତିନି। ପଢନ୍ତି ପଢନ୍ତିନି କିଏ କହିଲା, କିନ୍ତୁ ପଢି ସାରିଲା ପରେ ସେଥିରେ ଯୋଉ ଭୁଲ ଥାଏ ତାକୁ ସଂଶୋଧନ କରିଦିଅନ୍ତି। ହେଲେ ମତେ ବହୁତ କଷ୍ଟ ହଉଛି ଜେଜେ। ଆଲୋ, ଦୁନିଆରେ 90% ଝିଅ ମନ ଦିଅନ୍ତି ଜଣକୁ, କିନ୍ତୁ ବାହା ହୁଅନ୍ତି ଆଉ ଜଣକୁ। ମୁଁ ଯେତେବେଳେ ତୋ ଜେଜେ ମାଆକୁ ବାହା ହେଇଥିଲି ତା ପୂର୍ବରୁ ଆଉ ଜଣକୁ ଛାଡ଼। ସେ ବିଷୟ ତୁ ଶୁଣ, ତୁ ତାକୁ ଗୋଟେ କାମ କଲୁ, ଭୁଲିଗଲୁ, ଭୁଲିଯା। ତାଙ୍କୁ କେମିତି ଭୁଲିବି? ଭୁଲିବାର ପା ବହୁତ ବାଟ ଅଛି। ତୁ ଭାବିଛୁ କଣ ଖାଲି ଦୂରେଇକିରି ରହିଲେ ମନେ ନ ପକେଇଲେ ଭୁଲିଯିବୁ? ତାହେଲେ ମୁଁ କଣ କରିବି? ସେ ପା ତୋ ପିଲାଦିନର ସାଙ୍ଗ, ତୁ ତା ସାଙ୍ଗରେ ସାଙ୍ଗ ଭଳିଆ ମିଶୁନୁ। ଆଚ୍ଛା ସୁଇଟି, ତୁ ପା କହୁଥିଲୁ ସେ ଗୋଟେ ଝିଅକୁ ଭଲ ପାଉଛି ବୋଲି, ଆଉ ତୁ ମନ ଦୁଃଖ କାହିଁ କରୁଛୁ? ବରଂ ଖୁସି ହୋ। ଆଲୋ ମା, ତୋ ନିର୍ବନ୍ଧ ପା ଆହୁରି ମାସେ ଅଛି। ତୁ ଗୋଟେ କାମ କଲୁ, ତୁ ଯା ତାଙ୍କ ସାଙ୍ଗରେ ସାଙ୍ଗ ଭଳିଆ ମିଶିବୁ। ସେମାନେ ସବୁ ଯାହା, ମୋ କଥାଟା ଟିକେ ଶୁଣ, ସେମାନେ ସବୁ ଯାହା କରୁଛନ୍ତି ତୁ ତାଙ୍କ ସାଙ୍ଗରେ ସାଙ୍ଗ ଭଳିଆ ମିଶି ସେଇ ଭଳିଆ କରିବୁ। ଯଦି କରିବୁ ତାହେଲେ ଦେଖିବୁ ତୋ ମନ ବହୁତ ହାଲକା ହେଇ, ବୁଝିଲୁ? ଚାଲୁ ଚାଲ ଚାଲ ଚାଲ, ତୁ ବନ୍ଧୁ କହ ନା, ଚାଲୁ ଚାଲ। ମାମା, ଆରେ କଥା କଣ ଏମିତି ଅର୍ଜେଣ୍ଟ ଡକେଇଲ? ସେମିତିରେ ବି ତମେ ତମ ଉଡ୍ ବି ଡକ୍ଟରଙ୍କ ସହିତ ବହୁତ ଏନ୍ଜୟ କରୁଥିବ। ଏନଗେଜମେଣ୍ଟ କେବେ? ସେଇଠି ଆସି ଅଳ୍ପ ଦିନ ରହି ଆମେରିକା ଫେରିଯିବେ, ସେଠୁ ଫେରିଲା ପରେ ଏନଗେଜମେଣ୍ଟ। ଓ ରିଅଲି? ଏନିୱେ ସୋନିଆ, ମୁଁ ମ୍ୟାରେଜ୍ ପରେ ବାହାରକୁ ଚାଲିଯିବି। ତା ପୂର୍ବରୁ ଭାବୁଥିଲି ଯେତେ ଦିନ ମୁଁ ଏଇଠି ଅଛି ଯଦି ସୋସିଆଲ ୱାର୍କରେ ମୁଁ ହେଲ୍ପ କରିପାରନ୍ତି ତାହେଲେ। ଓ ଦ୍ୟାଟ୍ସ ଅ ଗ୍ରେଟ୍ ପ୍ରପୋଜାଲ୍। ତମେ ଆମ ସାଙ୍ଗରେ ରହିଲେ ଆମ ପୁରା ଜୋଶ ବଢ଼ିଯିବ, ଆଉ ଆମେ ତିନି ଜଣ ମିଶି ବହୁତ ଏନ୍ଜୟ କରିବା। ତାହେଲେ କଣ ମୁଁ କାଲିଠୁ? Yes, yes, of course. I mean, you're most welcome. May I come in? What a surprise. ମୋର କି ଭାଗ୍ୟ, ପ୍ରଥମ ଥର ପାଇଁ ସୁଇଟି ମ୍ୟାଡମଙ୍କ ପାଦ ମୋ ଘରେ ପଡ଼ିଲା। ଆଗରୁ ମୋତେ କେବେ ଡାକିନଥିଲେ? ନିଜ ଲୋକଙ୍କ ଡକାଯାଏ, ନିଜ ଲୋକମାନେ ନିଜ ଇଚ୍ଛାରେ ଆସନ୍ତି। ତମେ ବୋଧେ ମୋତେ କେବେ ନିଜର ଭାବିନଥିଲ। ତାହେଲେ ଆସିଲେ କେମିତି? ଏଇଟା ତମ ବଡ଼ ପନ୍। ଏନିୱେ, କାଲିର ପ୍ରୋଗ୍ରାମ କ'ଣ? ବ୍ଲଡ୍ ଡୋନେସନ୍ କ୍ୟାମ୍ପ। ଓ ଚାଲ ଚାଲ, ମୁଁ ତାର ପେପର ୱାର୍କ କରିଦିଏ। ଓକେ ବସ। ଜାଣିଛ, ତମେ ଯେବେଠୁ ଆମ ଏନ୍ଜିଓରେ ଜଏନ୍ କରିଛ ସେବେଠୁ ଆମର ସବୁ ମିଶନ ଗ୍ରାଣ୍ଡ ସକ୍ସେସ। ଥ୍ୟାଙ୍କ୍ସ। କିନ୍ତୁ ଅଳ୍ପ ଦିନ ପରେ ତ ତମେ ଆମକୁ ଛାଡ଼ିକି ଆମେରିକା ଚାଲିଯିବ ନା? ସବୁଦିନ ପାଇଁ ରହିବାକୁ ଚାହୁଁଥିବା ଲୋକଟାକୁ ଯଦି ତଡ଼ି ଦିଆଯାଏ ସେ ଆଉ କ'ଣ କରିପାରିବ? ତମକୁ କିଏ ତଡ଼ି ଦଉଛି? ଘର ଲୋକ, ମା, ଜେଜେ, ମାମୁଁ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ମୋ ବାହାଘରଟା ସାରିଦେ, ମୋତେ ବିଦା କରିଦେବେ। ହଁ ଅବଶ୍ୟ, ସେମାନେ ବି ଆଉ କ'ଣ କରନ୍ତେ? ଗୋଟେ ମୋଟି ଝିଅକୁ ପୋଷିବାଟା କ'ଣ ସହଜ କଥା ହେଇଛି? ଖାଇବା ପଇସାଟା ବଞ୍ଚିଯିବ, ଆଉ ମୋଟି ଝିଅଟାକୁ କେତେ ଦିନ ବା ଘରେ ରଖିଥାନ୍ତେ? ମୋଟି ଥିଲି, ଏବେ ନୁହେଁ। ଥିଲ ନା? ସେମିତି ବି ମୋର ଯାହା ମନେ ପଡ଼ୁଛି, ଛୋଟବେଳେ ସବୁବେଳେ ମୁଁ ତମକୁ ମୋଟି ମୋଟି ଡାକୁଥିଲି। ଗୋଟେ କାମ କରିବି, ଏବେଠୁ ତମ ନାଁଟା ଆଉ ଥରେ ମୋଟି କରିଦେବି। କାଲିର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପାଇଁ ଫ୍ରୁଟ୍ସ ଆଣିବାକୁ ଯାଇଥିଲି, ଲେଟ୍ ହେଇଗଲା, ବୋଧେ ମୋର ଲେଟ୍ ହବାର ନଥିଲା।
अच्छा काली पई तो हमर किछ प्रोग्राम नहीं ता छड़ा सकाळे तो हमर देखाई थिला पुनी संध्या रे काके देखलो एनी अर्जी हां हां एक्चुअली मु तमको कोन कहे पई डाकली ना काली आमे जो ब्लड डोनेशन कैंप करथले सेतिर तमे भी ब्लड दैथिलो सोनिया भी ब्लड दैथिला आउ दिजन को ब्लड ग्रुप समान ओके तमे एई कथा कहबे को मते एठी राखीथिला हां मते लागुची तमे आउ किछ कहबा को चाहौछो एक्चुअली स्वीटी मु तमको ओ शिट मु सोनिया को कहितली ताको आज नेकी सिनेमा जी भी बोली ओ ग्रेट किंतु टाइम ओवर हो गेलानी से मते सेठी अपेक्षा करी एठी की पळे आसीबो त भले हला ना तम माने एठू मिसे चली जेबो ना ना एक्चुअली एबे समय हे गेलानी ना सेमति भी हमर बहुत काम अछि तम संगे डिस्कशन टा बहुत जरूरी आउ मो कथा टा ओके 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 रिलैक्स आइडिया कम बहुत जोरी जानो तम फोटो उठे सोनिया पाखू को पठे मु एटा को व्हाट्सएप पे सोनिया पाखू सेंड कर देबे से जानिबो तम देह भल ने तुमको ठीक रे टाइम दे पड़नी तम पाखरे मो पई टाइम नहीं हेले अन्य मन को पई बेस्ट टाइम अछि नहीं सोनिया सेमिति किछि भी नहीं मु पारु पर्यंत चेष्टा करछु तुमको यथेष्ट समय दबा पई मु देखु छी तमे आजकल बहुत अन्य मनस कर होछ सेमिति किछि नहीं सोनिया मु तुमको आज ठौ कंप्लेन करे अछि जति भी नहीं मते विश्वास करो मो मो माइंड को सेट कर सर्च माइंड टा कोटे मशीन नहि जे ताको सेट करि दबो मो देखु छी तमो माइंड भितरे आ मून होए आउ के अछि तमे मते संदेह करछो हां संदेह करू छी जे जाकु जत्ते भलो पाए से ताको सेते संदेह करे अरे मो त तमको कैंपेनिंग बिषयरे पचार छी माने आसंता काली शेड्यूल बिषयरे Why are you discussing about love? तमे बे लवर ही कलने की? नहीं सुटी। प्रकृति रे प्रेमर अर्थ कौन? मुटी के कंफ्यूज थली। मिस्टर लवर बॉय, प्रेमर का डेफिनेशन जानी बा बहुत सहज है। किंतु प्रेमर के कंफ्यूज हवा बहुत हानफुल। प्रेमर का अर्थ जानी बा पे अनेक बात आ ची। Very simple. हाय सिद्धार्थ 1 मिनिट हम जानी छी 7 दिन परे तमे अमेरिका चली जेबो खाली तमे मते मिस करिबनी मु भी तमको मिस करिवे बेस्त होनी मु संगे संग पहुचू छी ओके बाय अच्छा हमें परे बिसर कथा हवा हां एक्चुअली मास छी बाय टेंस्ट लागछो मो डिसीजन पाई डिसीजन देखो सूरज मो डिसीजन नहीं सारी छी आई वांट टू मैरी पहले तमे काहे के ओपन अप होनो मते लागो छी सब बेले तमे भीतर गोटे किंतु रह जाउ छी खोली के किछि कहि पारुनो किंतु मो अपेक्षा करि परिबिनी देखो स्वीटी मो सत कथा कहू छी स्वीटी नहि सोनिया सोनिया यस सोनिया जदि मु कहे तमो हृदय भितरे मु नहि स्वीटी लुची रहिछि
ତମେ କେମିତି ଦେଖିଲ? ଦେଖିବି କେମିତି, ଅନୁମାନ କରୁଛି। ତମେ କ'ଣ ମୋତେ ତମ ହୃଦୟ ଭିତରେ ଜାଗା ଦେଇଛ? ଜାଗା ଦେଲେ ସିନା ଦେଖିବି ତମ ହୃଦୟରେ ମୁଁ ଅଛି କି ନାହିଁ। କାହା ହୃଦୟ ଭିତରେ ଦି ଜଣଙ୍କ ପାଇଁ ଜାଗା ନଥାଏ। ତମେ ଏତେ କମ୍ପ୍ଲିକେଟେଡ୍ କାହିଁ କରୁଛ? କିଛି ଦିନ ଅପେକ୍ଷା କର, ସବୁ କିଛି ବୁଝିଯିବ। ମୁଁ ତମକୁ ଅପେକ୍ଷା କରିବି ନା ତମେ ଆଉ କାହାକୁ ଅପେକ୍ଷା କରିଛ? ଡାଉଟ୍ କରୁଛ? ଭଲ ପାଉଛି ତ, ସେଥିପାଇଁ ଡର ଲାଗୁଛି। ତମ ବାହାଘର ଅଳ୍ପ ଦିନ ରହିଲା, ଆଉ କିଛି ଦିନ ପରେ ମୁଁ ଆମେରିକା ଚାଲିଯିବି। ତମ ସହିତ ମୋର ଆଉ ଦେଖା ହବନି। ତମକୁ ବହୁତ ମିସ୍ କରିବି ସୁଇଟି। ମୋ ବାହାଘର ଠିକ ହେଇଗଲା ପରେ ମୋ ମା ମୁହଁରେ ପ୍ରଥମ ଥର ମୁଁ ଏତେ ଖୁସି ଦେଖୁଛି। ଖାଲି କ'ଣ ତମ ମା ଖୁସି ଅଛନ୍ତି, ତମେ ଖୁସି ନୁହଁ? ଅନ୍ୟର ଖୁସି ପାଇଁ ବେଳେ ବେଳେ ନିଜ ଖୁସିକୁ ତ୍ୟାଗ କରିବା। ତମେ ତମେ ଏଇ ବାହାଘରରେ ଓଡ଼ିଶାରେ ଝିଅ ଓଡ଼ିଶାରେ ରହିବାକୁ ଚାହୁଁଥିଲି। ତମ ସହିତ ମିଶି ଆଉ କିଛି ଦିନ ସୋସିଆଲ ୱାର୍କ କରିବାର ଇଚ୍ଛା ଥିଲା। ତାହେଲେ ମନା କରିଦେ ନା, ତମ ଭଳି ଝିଅ କ'ଣ କେହି କ୍ୟାଣ୍ଡିଡେଟ୍ ମିଳିବେନି? ମୁଁ ଅଛି ନା। ମାନେ ମୁଁ କ'ଣ କହୁଥିଲି କି, ମୁଁ ତମ ପାଇଁ ଭଲ କ୍ୟାଣ୍ଡିଡେଟ୍ ବାଛିଦେବି। ମୋ ପାଇଁ ମୋ ପରିବାର ଲୋକଙ୍କ ଖୁସି ସବୁଠୁ ବଡ଼। ଆଉ ମୁଁ ଏ ବାହାଘର ପାଇଁ ମନା କରି ମୋ ମା ଜେଜେ ବାପା ମାମୁଁ କାହାରିକି କଷ୍ଟ ଦେବା ପାଇଁ ଚାହୁଁନି। ଅନ୍ୟର ଖୁସି ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଥିଲା ଭଳିଆ ଝିଅ ବୋଧେ ତମ ଛଡ଼ା ଆଉ କାହାକୁ ଦେଖିନି। ତମେ ସତରେ ବହୁତ ଭଲ, ୟୁ ଆର୍ ଭେରି ସ୍ପେଶାଲ। ଭଲ ପାଉନି, ସୁଇଟିକୁ ଭଲ ପାଉ, ତମେ ତା ବିନା ବଞ୍ଚିପାରିବନି। ଆଉ ବାକି ରହିଲା ମୋ ଭଲ ପାଇବା କଥା, ବୋଧେ ସୁଇଟି ତମକୁ ମୋଠୁ ଅଧିକ ଭଲ ପାଏ। ଯାଅ, ତମେ ଯାଇ ସୁଇଟିକୁ କହିଦିଅ ତମେ ସୁଇଟିକୁ ଭଲ ପାଅ, ତାକୁ ବାହା ହେବାକୁ ଚାହୁଁଛ। ମୋର ବିଶ୍ୱାସ ସେ ତମ କଥା ନିଶ୍ଚୟ ରଖିବ। ବହୁତ ଡେରି ହେଇଗଲାଣି, 15 ଦିନ ପରେ ତା ନିର୍ବନ୍ଧ, ଆଉ କିଛି ସମ୍ଭବ ନୁହେଁ। ପ୍ରେମରେ ଜିତିବା ପାଇଁ 15 ଦିନ ବହୁତ ଲମ୍ବା ସମୟ। ଆରେ ଆଜିର ଡେଟ୍ରେ ନିଜ ପ୍ରେମକୁ ପାଇବା ପାଇଁ ଝିଅମାନେ ବେଦିରେ ଉଠି ଯାଉଛନ୍ତି, ଆଉ ସିଏ ଯଦି ତମକୁ ହାର୍ଟଲି ଭଲ ପାଉଥିବ ତାହେଲେ 15 ସେକେଣ୍ଡରେ ସେ ତା ଡିସିସନ୍ ଚେଞ୍ଜ କରିଦେବ। ଆଉ ମୋର ବିଶ୍ୱାସ ତମେ ନିଶ୍ଚୟ ଜିତିବ।
ମୋର ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ତ ଆଜି ଯାଏ ଏକୁଟିଆ ଥିଲି, ଆଗକୁ ବି ଏକୁଟିଆ ରହିବି। ନିଜ ପ୍ରେମକୁ ଜିତିବା ପାଇଁ ଆଉ କାହା ପ୍ରେମକୁ ହରାଇବାକୁ ଚାହିଁବ। ମୁଁ ଲଣ୍ଡନ ଫେରିଯାଉଛି, ୟା ଭିତରେ ମୁଁ ଲଣ୍ଡନର ସିଟିଜେନ୍ସିପ୍ କ୍ୟାନ୍ସଲ୍ ନ କରିବାକୁ ଜଣେଇ ଦେଉଛି। ସୋନିଆ, ସିଦ୍ଧାର୍ଥ ଆଜି ଆମେରିକା ଚାଲିଗଲେ, ଆଉ ପନ୍ଦର ଦିନ ପରେ ଫେରିଲେ ତ ମୁଁ ନିର୍ବନ୍ଧ। ତମେ ଠିକି କାହିଁକି ଡାକିଛ? ଡିସ୍କସନ ପାଇଁ। ଡିସ୍କସନ? ମୋର ତମକୁ ଗୋଟେ କଥା କହିବାର ଥିଲା। କଥା ତ ଆମେ ସବୁବେଳେ ହିଁ ହଉଛୁ। କଥା ସବୁବେଳେ ହଉଛେ, କିନ୍ତୁ ଗୋଟେ ବିଷୟରେ ଆମେ କେବେ କଥା ହେଇନି। ମାନେ? ତମେ କ'ଣ ତମ ମନର ସବୁ କଥା କାହାକୁ କେବେ ଖୋଲିକି କହିଛ? ଶୁଣିବା ଲୋକ ମିଳିନି। ସାଙ୍ଗକୁ କ'ଣ ସବୁ କଥା କୁହାଯାଏନି? ସାଙ୍ଗ ଉପରେ ବି ଆଉ ଗୋଟେ ସମ୍ପର୍କ ଅଛି, ସେ ସମ୍ପର୍କ ତ ମୋର ଆକାଶ ତ ନଥିଲା। ଥିଲା, ତମେ ଚାହିଁଥିଲେ ସେ ସମ୍ପର୍କ ଆଗକୁ ବଢ଼ିପାରିଥାନ୍ତା। ତମେ ସବୁବେଳେ ନିଜକୁ ଏକୁଟିଆ ଭାବୁଥିଲ, ସମସ୍ତେ ତମକୁ ରିଜେକ୍ଟ କରିଦେଉଥିଲେ ବୋଲି ତମେ ମନ ଦୁଃଖ କରୁଥିଲ, କିନ୍ତୁ ଜଣେ ଥିଲା ଯାହାକୁ ତମେ ରିଜେକ୍ଟ କରିଥିଲ, ସିଏ ତମକୁ ରିଜେକ୍ଟ କରିନଥିଲା। କାହିଁକି ନା ସିଏ ତମ ଚେହେରାକୁ ନୁହଁ, ତମ ଛାତି ତଳେ ଥିବା ହୃଦୟକୁ ଭଲ ପାଉଥିଲା। ପ୍ରଥମ ଦେଖାରୁ ସିଏ ତମ ପାଇଁ ଦିବାନା ହେଇଥିଲା, ତମ ପ୍ରେମରେ ପାଗଳ ହେଇଯାଇଥିଲା। ସାରା ଜୀବନକୁ ସିଏ ତମ ସାଙ୍ଗେ ବିତେଇବାକୁ ଚାହୁଁଥିଲା। ତା ସ୍ୱପ୍ନ ଦୁନିଆରେ କେବଳ ଦୁଇ ଜଣ ଥିଲେ, ଗୋଟେ ପୁଅ ଆଉ ଗୋଟେ ଝିଅ। ସେ ଝିଅ ହେଉଛ ତମେ, ଆଉ ସେ ପୁଅ ହେଉଛି ଆପଣ। ପେସେଣ୍ଟଙ୍କର କ'ଣ ହୁଅନ୍ତି? ମୁଁ ତା ଫ୍ରେଣ୍ଡ ହେବି। ସେ କିଛି ଇଲିଗାଲ ଡ୍ରଗ୍ସ ଖାଉଥିଲେ କି? ଇଲିଗାଲ ଡ୍ରଗ୍ସ? ସି ଇଜ୍ ଭେରି ସିରିୟସ। କ'ଣ ହେଇଛି? ତା ହାର୍ଟ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଯାଇଛି। ମିଷ୍ଟର ସୁରଜ, ଓଜନ କମେଇବା ପାଇଁ ମିସ୍ ସୁଇଟି କିଛି ମେଡିସିନ ନିୟମିତ ଭାବରେ ଖାଉଥିଲେ କି? ହଁ ସାର୍, ସେ ଆକ୍ଚୁଆଲି ବହୁତ ମୋଟି ଥିଲା, ଆଉ ଓଜନ କମେଇବା ପାଇଁ ଏଇ ଅଳ୍ପ ଦିନ ହବ ସେ ଫଟାଫଟ ସ୍ଲିମ୍ ଜିମ୍ରେ ଜଏନ୍ କରିଥିଲା। ଓ ମାଇ ଗଡ୍, ଏଇଟା ପ୍ରଥମ କେସ୍ ନୁହେଁ ସୁରଜ ବାବୁ। ମାନେ ଲାଷ୍ଟ 6 ମାସ ହେଲାଣି ସେଇ ଜିମ୍କୁ ଯାଉଥିବା ଅନେକ ଲୋକଙ୍କର ଏମିତି ଗୁଡ଼ାଏ କେସ୍ ଆମ ପାଖକୁ ଆସିଲାଣି। କାହାର କିଡ଼ନୀ ଡ୍ୟାମେଜ୍ ତ ଆଉ କାହାର ହାର୍ଟ ଡ୍ୟାମେଜ୍। ତାକୁ ମେଡିକାଲ ଟର୍ମରେ କାର୍ଡିଓ ଟକ୍ସିକ୍ ମେଡିସିନ୍ କୁହାଯାଏ, ଯାହାକି ହାର୍ଟ ପାଇଁ ବିଷ। ଆଉ ସୁଇଟି କେସ୍ରେ ତ ଏହାର ବ୍ୟବହାର ବହୁତ ପରିମାଣରେ ହେଇଛି। ତାହେଲେ ସୁଇଟିର କଣ୍ଡିସନ ବର୍ତ୍ତମାନ କ'ଣ? ଗୋଟେ ସୁସ୍ଥ ହାର୍ଟ ପାଇଁ 70%-80% ପମ୍ପିଂ ଦରକାର, ଯାହାକି ସୁଇଟି କେସ୍ରେ 20% ତଳକୁ ଆସିଯାଇଛି। ହାର୍ଟ ଇଜ୍ କମ୍ପ୍ଲିଟଲି ଡ୍ୟାମେଜ୍। ଏହାର କ'ଣ କିଛି ରିମେଡି ନାହିଁ? ତା ହାର୍ଟଟା କ'ଣ ରିକଭର ହେଇପାରିବନି? ସରି ମିଷ୍ଟର ସୁରଜ, ଦେୟାର ଇଜ୍ ନୋ ଟ୍ରିଟମେଣ୍ଟ। କେବଳ ଗୋଟାଏ ବାଟ ଅଛି, ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ମାନେ ସୁଇଟି ବଞ୍ଚିବା ପାଇଁ ଆଉ ଜଣେ ସୁସ୍ଥ ଲୋକର ହାର୍ଟ ଦରକାର। ହାର୍ଟ? ୟେସ୍, ଯାହାକି ପ୍ରାକ୍ଟିକାଲି ଇମ୍ପସିବୁଲ। ତାହେଲେ ସୁଇଟିର କ'ଣ ହବ? ହାର୍ଡଲି 1-2 ବର୍ଷ, କିନ୍ତୁ ସେଇ ପିରିୟଡ୍ ଭିତରେ ତା ଉପରେ ଯଦି କୌଣସି ମେଣ୍ଟାଲ ପ୍ରେସର ବା ସିଭିୟର ସକ୍ ଆସେ, ତାହେଲେ କୌଣସି ମୁହୂର୍ତ୍ତରେ କିଛି ବି ହେଇଯାଇପାରେ। ଆରେ, ତମେ ଏଠିକି ଚାଲି ଆସିଲ? ମୁଁ ସବୁ କଥା ଶୁଣିସାରିଛି। ଆରେ, କିଛି ବ୍ୟସ୍ତ ହେବାର କିଛି ନାହିଁ, ଡକ୍ଟର କହିଲେ ସବୁ ଠିକ ହେଇଯିବ। ଆସ ନା, ଆସ, ବସ ଏଇଠି, ବସ। ଆରେ, ଡକ୍ଟର ଅଳ୍ପ କିଛି ନା ମେଡିସିନ ଦେଇଛନ୍ତି, ସେ ମେଡିସିନ ଖାଇଲେ ନା ଆପେ ଆପେ ସବୁ ଠିକ ହେଇଯିବ, ତମେ ଜମାରୁ ବ୍ୟସ୍ତ ହୁଅନି। ସୁରଜ, ଏ କଥା ଯେମିତି ମୋ ଘର ଲୋକ ନ ଜାଣନ୍ତି। ଏତେ ବଡ଼ କଥା କ'ଣ କି ଲୁଚାଏ? ଲୁଚାଇବାକୁ ପଡ଼ିବ ସୁରଜ,
ଲୁଚେଇବାକୁ ପଡିବ। ହେଲେ ସତ କଥା ତ ଦିନେ ଜଣା ପଡିଯିବ ନା। ମୋ ବାହାଘର ପାଇଁ ମୋ ମାର ଗୋଡ଼ ତଳେ ଲାଗୁନି। ଘରେ ସମସ୍ତେ ବର୍ତ୍ତମାନ ଟେନସନ ଫ୍ରି, ଆଉ ଏ କଥା ଜାଣିଲେ ସମସ୍ତେ ସମସ୍ତେ ଭାଙ୍ଗି ପଡିବେ ସୁରଜ। କିନ୍ତୁ ତମେ ଯଦି ଏ କଥା ନ ଜଣେଇବ ତାହେଲେ ତମେ ଯାହାକୁ ବାହା ହେବାକୁ ଯାଉଛ ତା ପ୍ରତି ତମେ ଅନ୍ୟାୟ କରିବ। ମୁଁ ଏତେ ସ୍ୱାର୍ଥପର ନୁହେଁ ସୁରଜ, ମୁଁ କାହା ଲାଇଫ କାହିଁକି ନଷ୍ଟ କରିବି। ବାହାନା କରି ବାହାଘର ଭାଙ୍ଗିବାରେ ମୁଁ ଏକ୍ସପର୍ଟ। ଇଏ ଭୁଲ ହବ, କିଛି ଅନ୍ୟାୟ ନୁହେଁ ସୁରଜ। ମୁଁ ତାଙ୍କ ଲାଇଫ ଜମା ନଷ୍ଟ କରିବିନି। ବାହାଘର ଭାଙ୍ଗିବା ପର୍ଯ୍ୟନ୍ତ କଥା ଯିବନି। ସେତେବେଳକୁ ମୋ ଟାଇମ୍ ଆସିଯାଇଥିବ ସୁରଜ, କିଛି କରିବା ଦରକାର ହବନି। ସେତେଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସିରେ ରହିବାକୁ ଦିଅ, ଯାହା ଭଗବାନଙ୍କ ଇଚ୍ଛା ତାହା ହିଁ ହେବ। ଡାନିଏଲ ଡୋଗ୍ରା, ଆମେ ଡାନିଏଲ ଡୋଗ୍ରା ବାହାରକୁ, ଆମେ ଡାନିଏଲ ଡୋଗ୍ରା। ଏଇ ଜାଗାକୁ କ'ଣ ପାଇଁ ଆସୁଛ? ଓଜନ କମେଇବା ପାଇଁ। ଓଜନ କମେଇବା ନାଁରେ ତମେ ଏଇ ଜାଗାକୁ ଆସି ତମ ଜୀବନ ସାଙ୍ଗେ ଖେଳୁଛ, ଭବିଷ୍ୟତକୁ ଅନ୍ଧାର କରୁଛ। ଏଇ ଯୋଉ ସଂସ୍ଥା, ଏଇ ସଂସ୍ଥା ହେଉଛି ଗୋଟେ ଫ୍ରଡ୍ ସଂସ୍ଥା। ଏଇ ସଂସ୍ଥାକୁ ଓଡ଼ିଶାରୁ ହଟେଇବାକୁ ପଡିବ, ଏଇ ଜାଗାକୁ ଭାଙ୍ଗିବାକୁ ପଡିବ। ଗରଜିଲା ମେଘ ବରସେ ନାହିଁ, ଓଡ଼ିଶା ମେଘ ଗରଜେ କମ ଆଉ ବରସେ ବେଶୀ। ହେଲେ ତୁ ତ ଗରଜି ପାରୁନୁ କି ବରସି ପାରୁନୁ, ଟୋଟାଲ ଜିରୋ। ବାତ୍ୟା ଯେତେବେଳେ ଆସେ ବର୍ଷା କି ବିଜୁଳି କିଛି କାମ କରେନି, ପବନ ହିଁ ସବୁ କିଛି ଉଡେଇକି ନେଇଯାଏ। କହିଲି ନା ହୁଡ଼ୁହୁଡ଼ ଆସିବା ଆଗରୁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଦେଇଥିଲା, କିନ୍ତୁ ତୁ ଆସିବା ଆଗରୁ ତ କେହି କିଛି ୱାର୍ଣ୍ଣିଂ ଦେଇନାହାନ୍ତି। ଭୂମିକମ୍ପ ଯେତେବେଳେ ଆସେ କାହାକୁ କହିକି ଆସେନି। ପ୍ରଥମତଃ ତୁ ମୋ ଜିମ୍ରେ ପଶି ବେଆଇନ କାମ କରୁଛୁ, ଗୁଣ୍ଡାଗିରି କରୁଛୁ, ତାର ପରିଣାମ କ'ଣ ଜାଣିଛୁ ତୁ? ତୁ ଓଡ଼ିଶାର ଲୋକମାନଙ୍କୁ ଠକୁଛୁ, କ୍ୟାଲୋରି ବର୍ନ କରିବା ନାଁରେ ତୁ ସେମାନଙ୍କୁ ଇଲିଗାଲ ଡ୍ରଗ୍ସ ଦେଉଛୁ, ବିୟୁଟି କୁଇନ୍ କରିବା ନାଁରେ ତୁ ସେମାନଙ୍କୁ ମରଣ ଯନ୍ତାକୁ ଠେଲି ଦେଉଛୁ, ଓଜନ କମେଇବା ନାଁରେ ତୁ ସେମାନଙ୍କ ଆୟୁଷ କମେଇ ଦେଉଛୁ। ପ୍ରଥମେ ପ୍ରମାଣ, ତାପରେ ଅଭିଯୋଗ। ତୋରେ ଫଟାଫଟ ସ୍ଲିମ୍ ଜିମ୍ରେ ଜଏନ୍ କଲା ପରେ କାହାର କିଡ୍ନୀ ନଷ୍ଟ ହେଉଛି ତ କାହାର ହାର୍ଟ ଡ୍ୟାମେଜ୍ ହେଉଛି। ଏଇଟା ଭାରତ ସରକାରଙ୍କର ଗୋଟେ ସ୍ୱୀକୃତିପ୍ରାପ୍ତ ସଂସ୍ଥା, ଯାହା ବି ମୁଁ କାମ କରୁଛି ଏ ଜିମ୍ରେ ଯାହା ବି ସବୁ ହେଉଛି ଏସବୁ ସମାଜ ସେବା। ମୋ ଜିମ୍କୁ ଯେଉଁ ଝିଅମାନେ ଆସନ୍ତି ପ୍ରଥମେ ଏଇ ଅବସ୍ଥାରେ ଥାନ୍ତି, ମୋଟିଏ ହେଇଥାନ୍ତି, ଅବସ୍ଥା ବହୁତ ଖରାପ ଥାଏ। ତାଙ୍କ ମା ବାପା ମାନେ ନିଜେ ତାଙ୍କୁ ମୋ ପାଖକୁ ନେଇକି ଆସିଥାନ୍ତି, କାହିଁକିନା ସେମାନଙ୍କର ବାହାଘର ହେଇପାରେନି। ମୋ ଜିମ୍ରୁ ଯେତେବେଳେ ସେମାନେ ବାହାରନ୍ତି ଏଠିକି ଆସିଲେ ଏମିତି ହେଇଥାନ୍ତି। ଏଥିପାଇଁ ମୋତେ ସମସ୍ତେ କୁହନ୍ତି ଭଗବାନ। ଡାନିଏଲ ତୁ ଭୁଲି ଯାଉଛୁ ତୁ କୋଉଠି ଠିଆ ହେଇଛୁ, ତୁ ଜଗନ୍ନାଥଙ୍କ ଦେଶରେ ଠିଆ ହେଇଛୁ, ଆଉ ଓଡ଼ିଶାରେ ଆମର ଗୋଟିଏ ଭଗବାନ ଯଥେଷ୍ଟ। ତୁ ମୋର କିଛି ବି କରିପାରିବୁନି, କିଛି ବି ଓଖଡ଼ି ପାରିବୁନି। ତୁ ମୋର ଏ ଜିମ୍ରେ ଯେତେ ସବୁ ରେକର୍ଡ ପତ୍ର ଅଛି ସବୁଥିରେ ଭାରତ ସରକାରଙ୍କର ଷ୍ଟମ୍ପ ବାଜିଛି, ଷ୍ଟମ୍ପ ସର୍ଟିଫାଇଡ୍ ଷ୍ଟମ୍ପ। ଅପନା କାମ ବନ୍ତା ତୋ ଫାର୍ଡ ମେ ଗଇ ଚଲତା। ସେଇ ଜନତା ତୋର ଅଶ୍ଳୀଳ ଜାଣିଲା ପରେ ତୋର ପ୍ୟାଣ୍ଟ ଓଦା କରିଦେବେ। ଚାଲ ଭାଇ ଗୋଟେ କାମ କରିବା, ଏ କାହାଣୀର ଆମେ ଦି ଏଣ୍ଡ କରିଦେବା। ଏଇ ଦେଖ, ଇଏ ହେଉଛି ଆମ ଜିମ୍ର ଏଗ୍ରିମେଣ୍ଟ ପେପର, ଆଉ ଏ ଏଗ୍ରିମେଣ୍ଟ ପେପରରେ ସଫା ସଫା ଲେଖାଯାଇଛି ଯିଏ ଆମ ଜିମ୍ରେ ଆଡମିସନ ନେବ ଏଇ ୱେଟ୍ ଲସ୍ ପ୍ରୋଗ୍ରାମରେ, ବାଇ ଚାନ୍ସ ଲିଭରରେ କିଛି ପ୍ରୋବ୍ଲେମ ହେଲା କିମ୍ବା ହାର୍ଟରେ କିଛି ଗଡ଼ବଡ଼ ଦେଖାଦେଲା, ତାହେଲେ ଏସବୁ ପାଇଁ ମୋ ଜିମ୍ ଦାୟୀ ନୁହଁ ରେ ବାବା। ମତେ ଯାହା ଲାଗୁଛି ତୁ ଯୋଉ ଝିଅ କଥା କହୁଛୁ ତା କାହାଣୀ କିଛି ଅଲଗା ଘଟିଛି। ସତ କହିଲେ ଓଡ଼ିଆ ଲୋକ ରାଗନ୍ତି, ଆଉ ଯେତେବେଳେ ରାଗନ୍ତି ସେତେବେଳେ ଖାଲି ଇଂଲିଶ ଚବାନ୍ତି। ଶଟ୍ ଅପ୍ ୟୁ ନନ୍‌ସେନ୍ସ। ଆହୋ, ତୁ ଜାଣିଛୁ ମୁଁ ଲଣ୍ଡନରୁ ଓଡ଼ିଶା କ'ଣ ପାଇଁ ଆସିଛି? ସ୍ୱଚ୍ଛ ଓଡ଼ିଶା ମିଶନ। ତୋ ଭଳିଆ ଅଳିଆଙ୍କୁ ଯୋଉ ପର୍ଯ୍ୟନ୍ତ ମୁଁ ଓଡ଼ିଶାରୁ ନ ହଟେଇଛି ଓଡ଼ିଶା ସ୍ୱଚ୍ଛ ହେଇପାରିବନି। ଆକୁ ବୋଧେ ଜଣା ନାହିଁ ମୁଁ ଏମିତି ଅଳିଆ, ଏମିତି ଗୋଟେ ଅଳିଆ ଯାହା ପାଇଁ ଆଜି ପର୍ଯ୍ୟନ୍ତ ଡଷ୍ଟବିନ୍ ତିଆରି ହେଇନି। ତୋ ଭଳିଆ ଅଳିଆକୁ ଡଷ୍ଟବିନ୍ରେ ଓଡ଼ିଶାରେ ରଖାଯାଏନି, ସିଧା ପୋଡ଼ି ଦିଆଯାଏ। ୱେଟ୍ କର,
ରାବଣ ପୋଡ଼ିର ବ୍ୟବସ୍ଥା ମୁଁ କରୁଛି। ଓ ଏହାକୁ ବୋଧେ ଜଣା ନାହିଁ, ଯେଉଁଦିନ ଶହେ ହରାମି ମରିଥିଲେ ସେଇଦିନ ମୁଁ ଜନ୍ମ ନେଇଛି। ମତେ ଜଳେଇବ ଆଉ ଲଲିତା। ସାର୍ ଆପଣଙ୍କର ଗୋଟେ ସାହାଯ୍ୟ ନେବା ପାଇଁ ଆସିଛି। କ'ଣ ହେଇଛି କୁହ। ସାର୍ ଫଟାଫଟ ସ୍ଲିମ୍ ଜିମ୍ ଏଇ ନାଁରେ ଗୋଟେ ସଂସ୍ଥା ବାହାରୁ ଓଡ଼ିଶାକୁ ଆସିଛି, ବିଭିନ୍ନ ଫେକ୍ ଭିଡ଼ିଓ ତିଆରି କରି ସୋସିଆଲ ମିଡ଼ିଆରେ ଅପଲୋଡ କରି ସେମାନେ ଲୋକମାନଙ୍କୁ ଆଟ୍ରାକ୍ଟ କରୁଛନ୍ତି, ଆଉ ଇନଷ୍ଟାଣ୍ଟ ସ୍ଲିମିଂ ପ୍ରୋଗ୍ରାମ ମାଧ୍ୟମରେ ଇଲିଗାଲ ଡ୍ରଗ୍ସ ଦେଇ କାହାର କିଡ଼ନୀ ତ କାହାର ହାର୍ଟ ସେ ଡ୍ୟାମେଜ କରୁଛନ୍ତି। ସାର୍ କନକ ନ୍ୟୁଜ୍ ସବୁବେଳେ ସତ କଥାକୁ ସାମ୍ନାକୁ ଆଣେ, ମୁଁ ଚାହୁଁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ଫ୍ରଡ୍ କମ୍ପାନୀର ପର୍ଦ୍ଦାଫାସ ହଉ। ଶୁଣ, ଟିଭି ଚ୍ୟାନେଲ ଗୋଟେ ଗଣମାଧ୍ୟମ ସଂସ୍ଥା, ପୋଲିସ ଷ୍ଟେସନ ନୁହଁ କି କୋର୍ଟ ନୁହଁ, ଠୋସ ପ୍ରମାଣ ନଥିଲେ ଟେଲିକାଷ୍ଟ କରିବା ଗୋଟେ ସମ୍ଭବ ନୁହଁ ଆମ ପ୍ରିନ୍ସିପଲ ବାହାରେ। ସାର୍ ଆପଣଙ୍କ ପାଖକୁ ବହୁତ ଆଶା ନେଇକି ଆସିଛି। ଆଇ ଅଣ୍ଡରଷ୍ଟାଣ୍ଡ ୟୋର ଫିଲିଂ, ଆଇ ଅଣ୍ଡରଷ୍ଟାଣ୍ଡ ୟୋର ସେଣ୍ଟିମେଣ୍ଟ, କିନ୍ତୁ ସେଇ ଜିମ୍କୁ ଯାଇ ଲୋକମାନଙ୍କର ହାର୍ଟ ଆଉ କିଡ଼ନୀକୁ ଏଫେକ୍ଟ କରୁଛି, ଏହାର କ'ଣ ପ୍ରମାଣ ଅଛି? ଡକ୍ଟର କହୁଛନ୍ତି। ସେ ଡକ୍ଟର ଟିଭି ସାମ୍ନାରେ ବସି ଏସବୁ କଥା କହିପାରିବେ? କାହିଁ କହିବେନି ସାର୍, ନିଶ୍ଚୟ କହିବେ। ସିଏ କଥା କେବେ କହିବେନି, ତମେ ହାରିଯିବ। ସାର୍ ଆପଣ ହେଉଛନ୍ତି ଏଇ ଚ୍ୟାନେଲର ନ୍ୟୁଜ୍ ହେଡ୍, ଆପଣ ଯଦି ମୋତେ ହେଲ୍ପ କରିବେ ମୁଁ କେବେ ହାରିବିନି। ମୁଁ ଭାବୁଛି ମିଛ କଥାକୁ ଧରିବା ପାଇଁ ଦୁଇ ଜଣଙ୍କ ଭିତରେ ଗୋଟେ ବିତର୍କର ଆହ୍ୱାନ କରାଯାଇପାରେ, ଆଉ ତମେ ଯଦି ଯୁକ୍ତି ବଳରେ ତାଙ୍କର ମୁଖା ଖୋଲି ଦେଇପାରିବ ତେବେ ତୁମେ ଓଡ଼ିଶାକୁ କିଛିଟା ସ୍ୱଚ୍ଛ କରିପାରିବ। ସିଓର ସାର୍, ଥ୍ୟାଙ୍କ ୟୁ ଭେରି ମଚ୍, ଅଲ୍ ଦ ବେଷ୍ଟ। ନମସ୍କାର, କନକ ନ୍ୟୁଜ୍ର ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ସାମ୍ନାସାମ୍ନିକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ସଂଗ୍ରାମ ଷଡ଼ଙ୍ଗୀ। ଆଜି ଆମ ସହିତ ସାମ୍ନାସାମ୍ନିର ହଟ୍ ସିଟ୍ରେ ଅଛନ୍ତି ଓଡ଼ିଶାରେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବିପୁଳ ଲୋକପ୍ରିୟତା ଅର୍ଜନ କରିଥିବା ଫଟାଫଟ ସ୍ଲିମ୍ ଜିମ୍ର ମାଲିକ ମିଷ୍ଟର ଡାନିଏଲ ଡୋଗ୍ରା। ନମସ୍କାର। ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିବା ଜଣେ ଯୁବ ସମାଜସେବୀ ମିଷ୍ଟର ସୁରଜ। ମିଷ୍ଟର ସୁରଜ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ପ୍ରକୃତରେ ଆପଣ କୁହନ୍ତୁ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ କାମ କରିବା ବା ଓଜନ କମେଇବା କ'ଣ ଗୋଟେ ଅପରାଧ? ଓଜନ କମେଇବା ଅପରାଧ ନୁହେଁ, କିନ୍ତୁ ଓଜନ କମେଇବା ନାଁରେ ନିରୀହ ଲୋକଙ୍କ ଜୀବନ ସାଙ୍ଗେ ଖେଳିବା ଗୋଟେ ବିରାଟ ବଡ଼ ଅପରାଧ। ଆପଣ କେମିତି ଜାଣିଲେ ଯାହା ବିରୋଧରେ ଅଭିଯୋଗ ଆଣୁଛନ୍ତି ଏଇ ମିଷ୍ଟର ଡୋଗ୍ରା ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି ବୋଲି? ଏଇ କଥା ମତେ ନୁହେଁ, ବରଂ ତାଙ୍କୁ ପଚରାଯାଉ ଯିଏ ଲୋକମାନଙ୍କୁ ଠକୁଛନ୍ତି, ଲୋକଙ୍କ ଓଜନ କମେଇବା ନାଁରେ ତାଙ୍କର ଆୟୁଷ କମାଉଛନ୍ତି, ତାଙ୍କ ଜୀବନ ସାଙ୍ଗେ ଖେଳୁଛନ୍ତି, ଗୋଟେ ଫ୍ରଡ୍ ଜିମ୍ ତିଆରି କରି ସାରା ଓଡ଼ିଶାକୁ ସେ ଠକି ଚାଲିଛନ୍ତି। ଏ ପିଲା ପୁରା ପାଗଳ ହେଇଗଲାଣି। ମିଷ୍ଟର ଡୋଗ୍ରା, ଆପଣ ମୂଳ ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି, ଆପଣ ମିଷ୍ଟର ସୁରଜଙ୍କ ଅଭିଯୋଗର ଜବାବ ରଖନ୍ତୁ। ମୋ ଜିମ୍ରେ କେହି ବି ଜଣେ ଇଲିଗାଲ ଡ୍ରଗ୍ସର ବ୍ୟବହାର କରୁନାହାନ୍ତି, ବରଂ ଯିଏ ବି କେହି ମୋର ଏ ଜିମ୍କୁ ଆସୁଛନ୍ତି ଏଠୁ ନୂଆ ଜୀବନ ନେଇକି ଯାଉଛନ୍ତି, ଆଉ ସୁନ୍ଦର ସ୍ୱାସ୍ଥ୍ୟ ବି ନେଇକି ଯାଉଛନ୍ତି। ଯିଏ କେହି ବି ଏଠି ଆସନ୍ତି, ସେ ପୁଅ ହଉ କି ଝିଅ ହଉ, ସମସ୍ତେ ମୋତେ ଭଗବାନ ବୋଲି ମୋତେ ଭଗବାନ ନୁହେଁ, ତମେ ହଉଛ ଯମରାଜ। ତମ ଜିମ୍କୁ ଗଲା ପରେ କୋଉ ଲୋକର କିଡ଼ନୀ ନଷ୍ଟ ହଉଛି ତ କାହାର ହାର୍ଟ ଡ୍ୟାମେଜ୍ ହଉଛି। ଇଚ୍ଛ କଥା, ତମ ପାଖରେ ଏ କଥାର କିଛି ପ୍ରମାଣ ଅଛି? ହଁ, ମୋ ପାଖରେ ପ୍ରମାଣ ଅଛି। ତେବେ ଦିଅନ୍ତୁ ପ୍ରମାଣ, କୁହନ୍ତୁ ସେ ବ୍ୟକ୍ତିଙ୍କ ନାଁ ଯିଏ ମିଷ୍ଟର ଡୋଗ୍ରାଙ୍କର ଜିମ୍କୁ ଯାଇ ତାର କିଡ଼ନୀ ନଷ୍ଟ ହୋଇଛି କିମ୍ବା ତାର ହାର୍ଟ ଖରାପ ହୋଇଛି। ଏକଥା ଜାଣି ସମସ୍ତେ ସମସ୍ତେ ଭାଙ୍ଗି ପଡ଼ିବେ ସୁରଜ। ନା, ମୋ ପାଖେ ପ୍ରମାଣ ନାହିଁ। ମୁଁ ତ ପ୍ରଥମରୁ ହିଁ କହିଛି ଏଇ ଯୋଉ ଲୋକଟି ସାମ୍ନାରେ ଛିଡ଼ା ହେଇଛି ସେ ସମ୍ପୂର୍ଣ୍ଣ ପାଗଳ। ଏବେ ଆମ ଗହଣରେ ଅଛନ୍ତି ଏ ଜିମ୍ ଯାଉଥିବା କିଛି ଅତିଥି, ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା ଏ ଜିମ୍ ସମ୍ପର୍କରେ ସେମାନଙ୍କର ମତାମତ କ'ଣ। ଆପଣ କିଛି କହିବେ? ଆଜ୍ଞା, ମୋ ସ୍ତ୍ରୀ ବହୁତ ମୋଟି ଥିଲା, ଘରର କୌଣସି ବି କାମ କରିପାରୁନଥିଲା, ଏଇ ଫଟାଫଟ ସ୍ଲିମ୍ ଜିମ୍ କି ଆସିବା ପରେ ଏବେ ସେ ସମ୍ପୂର୍ଣ୍ଣ ଫିଟ୍। ଆପଣ କିଛି କହିବେ? ଆଜ୍ଞା, ମୋ ଝିଅ ସୁଇଟି ପିଲାଟି ଦିନରୁ ଖାଇବା ପିଇବାରେ ତାର ଜମାରୁ କଣ୍ଟ୍ରୋଲ ନଥିଲା, ସେଇଥିପାଇଁ ସେ ଟିକେ ମୋଟି ହେଇଯାଇଥିଲା। ବଡ଼ ହେଲା ପରେ ମୋଟି ହେଇଯାଇଛି କହି କେହି ତାକୁ ବାହା ହେବାକୁ ରାଜି ହେଉନଥିଲେ, ହେଲେ ଏଇ ଏଇ ଜିମ୍କୁ ଗଲା ପରେ ମୋ ଝିଅର ଭାଗ୍ୟ ବଦଳି ଗଲା, ଏବେ ସେ ସ୍ଲିମ୍ ଆଉ ସୁନ୍ଦରୀ। ଆଣ୍ଟି ଆପଣ ଭୁଲ କହୁଛନ୍ତି, ଆପଣ କିଛି ଜାଣିନାହାନ୍ତି। ଏ ତୁ ଚୁପ୍ କର, ମୁଁ ସବୁ ଜାଣିଛି। ଆରେ ଆଜ୍ଞା,
ତାକୁ ବାହାହବା ପାଇଁ ମୋ ଝିଅ ସେଦିନ ରିଜେକ୍ଟ କରିଦେଇଥିଲା ତ, କେବଳ ସେଇଥିପାଇଁ ସିଏ ଏଠି ରାଗ ସୁଝାଉଛି, ଆଉ କିଛି କଥା ନାହିଁ। ହାଇରେ, ମତେ ଗୋଟେ କଥା କହିଲୁ, ତୁ ପରା ତାର ପିଲାଦିନର ସାଙ୍ଗ, ସାଙ୍ଗ ହେଇ ସାଙ୍ଗର ସୁଖ ତୁ ଦେଖିପାରୁନୁ? ଆଉ ସାରା ଦୁନିଆ ଭଲ ଭାବରେ ଜାଣିଛି ଯେ ମୁଁ କେମିତି ଅଭଦ୍ର ମଣିଷ। ଯଦି ଆପଣମାନଙ୍କୁ ଲାଗୁଛି ମୁଁ କିଛି ଦୋଷ କରିଛି, କିଛି ଭୁଲ କରିଛି, ଆପଣମାନେ ଯେଉଁ ଶାସ୍ତି ଦେବେ ସେ ଶାସ୍ତିକୁ ମୁଁ ମାନିନେବି। ମତେ ଲାଗୁଛି ମୁଁ ହାରିଗଲି। ଗୋଟେ ଥରରେ କେହି ଯୁଦ୍ଧ ଜିତନ୍ତିନି, ଜିତିବାକୁ ହେଲେ ବାରମ୍ବାର ଚେଷ୍ଟା କରିବାକୁ ପଡ଼େ। ଲଣ୍ଡନରୁ ଓଡ଼ିଶା ଆସିଥିଲି ଓଡ଼ିଶାକୁ ସଫା କରିବି ବୋଲି, ଗୋଟେ ଅଳିଆକୁ ତ ସଫା କରିପାରୁନି, ସାରା ଓଡ଼ିଶାକୁ ସଫା କରିବି କେମିତି? ଦେଖ, ଗୋଟେ କାଠିକୁ ଭାଙ୍ଗିବାଟା ବହୁତ ସହଜ, ହେଲେ ଯେତେବେଳେ ପାଞ୍ଚଟା କାଠି ଏକାଠି ଥାଏ ନା, ତାକୁ ଭାଙ୍ଗିବାଟା ବହୁତ ଡିଫିକଲ୍ଟ। ମାନେ କ'ଣ ମୁଁ ଜିତିପାରିବିନି? ଚିଲ୍। ଆଚ୍ଛା କହିଲୁ, ଫଟାଫଟ ସ୍ଲିମ୍ ଜିମ୍ ଏତେ ସକ୍ସେସଫୁଲ କେମିତି ହେଲା? ୟୁଟ୍ୟୁବରେ ଭିଡିଓ ଦେଖିକି। ଏଇଟା ହଉଛି ପବ୍ଲିସିଟିର ଯୁଗ, ଯଦି ପବ୍ଲିସିଟି ଠିକ୍ ଥିବ ତାହେଲେ ଲୋକମାନେ ପାଣିକୁ ବି କ୍ଷୀର ଭାବି ପିଇଦେବେ, ଆଉ ଯଦି ପବ୍ଲିସିଟି ନଥିବ ତାହେଲେ ସୁନାକୁ ବି ପ୍ଲାଷ୍ଟିକ ଦରରେ କିଣିବେନି। ମାନେ ଦେଖ, ଆମକୁ ପ୍ରଥମେ ତାର ବେପାର ବନ୍ଦ କରିବାକୁ ହବ। ତା ବେପାର ବନ୍ଦ ହବ କେମିତି? ପବ୍ଲିସିଟି, ଅୱେର୍ନେସ୍, ମାସ୍ ଅପିଲ। ସେ ଯେମିତି ଭିଡିଓ କରି ଲୋକମାନଙ୍କୁ ବାୟା କରିଥିଲା, ଆମେ ଏକ୍ଜାକ୍ଟଲି ତାର ଅପୋଜିଟ୍ ଭିଡିଓ ତିଆରି କରିବା, ୟୁଟ୍ୟୁବରେ ଅପଲୋଡ କରିବା, ଫେସବୁକରେ ଅପଲୋଡ କରିବା। ସିଏ ଯେମିତି ଭିଡିଓ ତିଆରି କରିକି ଲୋକମାନଙ୍କ ହାର୍ଟକୁ ୱିନ୍ କରିଛି, ଆମେ ତାର ଅପୋଜିଟ୍ ଭିଡିଓ ତିଆରି କରିବା, ଆଉ ଲୋକମାନଙ୍କ ମୁହଁକୁ ତା ଆଡ଼ୁ ଫେରି ଆଣିବା। ଆଉ ଯାକୁ ହିଁ କୁହନ୍ତି କଣ୍ଟାକୁ କଣ୍ଟାରେ କାଢ଼ିବା। ହେଲେ ଆମ ଭିଡିଓକୁ ଲୋକମାନେ ବିଶ୍ୱାସ କରିବେ, ଲାଇକ୍ କରିବେ, ଏ କଥାର ଗ୍ୟାରେଣ୍ଟି କ'ଣ ଅଛି? ତମେ ବୋଧେ ସୋନିଆକୁ ଠିକ୍ ଭାବେ ଚିହ୍ନି ପାରିନ, ମନେ ଅଛି ନା ସେଇ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା? ତମେ ଖାଲି ଶୁଟିଂର ଆରେଞ୍ଜମେଣ୍ଟ କର, ତାପରେ ଦେଖିବ ଏ ମିସ୍ ଓଡ଼ିଶା ଝିଅ ସେ ଡାନିଏଲ ଡୋଗ୍ରାର କେମିତି ବ୍ୟାନ୍ ବଜାଉଛି।
ଏଥର ଗଲ ସତରେ ସାର୍ ଆପଣ ଏଥର ପୁରା ଗଲ କାହାର କାର ସାଥି କହିଲେ ସେଇ ଟୋକାର ସେଇ ଟୋକାର କୋଉ ଟୋକା ସେଦିନ ସେଦିନ ଯୋଉ ଷଣ୍ଡ ମାର୍କା ଟୋକା ଆମ ଜିମ୍କି ଆସି ପୁରା ଘାଣ୍ଟି ପକେଇଥିଲା ଆଉ କନକ ନ୍ୟୁଜ୍ରେ ଯିଏ ଆପଣଙ୍କୁ ପାଣି ପିଆଉ ପିଆଉ ତାର ଫେଣ ବାହାରି ପଡ଼ିଥିଲା ସେଇ ଟୋକା ସାର୍ ଆପଣଙ୍କୁ ଓଡ଼ିଶାରୁ ତଡ଼ିବା ପାଇଁ ପୁରା ଲାଗି ପଡ଼ିଛି ଏ ଟୋକିଟା ଯୋଉ ନାଚିଛି ସେ କିଏ ସିଏ ସିଏ ହଉଛି ସେଇ ଟୋକା ଯିଏ ସେ ଟୋକି ସହିତ ସେ ଟୋକାର ଡିଙ୍ଗଡଙ୍ଗ ବହୁତ ବଢିଗଲାଣି ତାକୁ ଗୋଟେ ଇନ୍ଷ୍ଟାଣ୍ଟ ଡିଙ୍ଗଡଙ୍ଗ ଟ୍ରିଟମେଣ୍ଟ ଦରକାର କିଛି କରିପାରିବିନି ସାର୍ କିଛି କରିପାରିବିନି ମୁଁ କଣ କରିପାରେ ତୁ ଭଲ ଭାବରେ ଜାଣ ଜାଣିଛି କର୍ଣ୍ଣାଟକର ଗୋଟେ ଝିଅ ଆପଣଙ୍କ ମେଡିସିନ ଖାଇଲା ପରେ ତା କିଡ଼ନୀ ଖରାପ ହେଇଗଲା ଆପଣ ତାକୁ ଗୁଳି କରିକି ଉଡ଼େଇଦେଲେ ଆଉ ଆଉ ମହାରାଷ୍ଟ୍ର ଗୋଟେ ଝିଅ ଆପଣଙ୍କ ମେଡିସିନ ଖାଇଲା ପରେ ତା ହାର୍ଟ ଖରାପ ହେଇଗଲା ଆପଣ ଟଙ୍କା ଦେଇକିରି ତା ମୁହଁ ବନ୍ଦ କରିଦେଲେ କିନ୍ତୁ ଏଇଟା ଓଡ଼ିଶା ଆଜ୍ଞା ଏଠି ଜଗନ୍ନାଥଙ୍କ ବାସସ୍ଥାନ ଏଠି କ୍ଷୀର ଉତୁରିଲେ ସିଧା ଚୁଲିକି ହ୍ୟାଲୋ ହଁ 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 ସାର୍ କନକ ନ୍ୟୁଜ୍ ବାଲା ପୁଣି ଆପଣଙ୍କୁ ଭିତରକୁ ଡାକିଛନ୍ତି ମନା କରିଦେ ମନା କର ମନା କର ସାର୍ ସେ ଭୁଲ କରନ୍ତୁନି ମିଡିଆ ବାଲାଙ୍କ ସାଙ୍ଗେ ପଙ୍ଗା ନିଅନ୍ତୁନି ନହେଲେ ପୁଣି ଆଉ ଥରେ ଗଲ ଠିକ ଅଛି ନମସ୍କାର କନକ ନ୍ୟୁଜ୍ର ସାମ୍ନାସାମ୍ନି କାର୍ଯ୍ୟକ୍ରମର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ଷଡ଼ଙ୍ଗୀ ଦେଖନ୍ତୁ ମିଷ୍ଟର ଡାନିଏଲ ଡୋଗ୍ରା ଓଡ଼ିଶାରେ ଆପଣଙ୍କ ଲୋକପ୍ରିୟତା ପପୁଲାରିଟି ବେଶ୍ କମିଯାଇଛି କ'ଣ ହେଇପାରେ ୟା ପଛର କାରଣ ଆପଣଙ୍କ ବିରୋଧରେ ଯେଉଁ ଭିଡ଼ିଓ ଲିକ୍ ହେଇଛି ଇଏ ତାର କମାଲ ନା ପ୍ରକୃତରେ ଆପଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗ ସମ୍ପୂର୍ଣ୍ଣ ସତ ମିଛ ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଆପଣ ତାକୁ ଷଡ଼ଯନ୍ତ୍ର ବୋଲି କେମିତି କହିପାରିବେ କାରଣ ସେଦିନ ଏଇ ନ୍ୟୁଜ୍ ଷ୍ଟୁଡିଓରେ ବିତର୍କ ବେଳେ ଡିବେଟ୍ ବେଳେ ମିଷ୍ଟର ସୁରଜ ଯେଉଁ ଅଭିଯୋଗ ଆଣିଥିଲେ ଆପଣଙ୍କ ବିରୋଧରେ ତାକୁ ପ୍ରମାଣିତ କରିପାରିନଥିଲେ ହେଲେ ଆଜି ଆପଣଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ମୁହଁ ଖୋଲିଛନ୍ତି ଓଡ଼ିଶାର ଜଣେ ସ୍ୱାଭିମାନୀ ଓଡ଼ିଆ ଝିଅ ଏବଂ ତାଙ୍କର ସେ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କର ଲୋକପ୍ରିୟତା ତ ଏକରେ କମିଛି ଦୁଇରେ ସବୁ ଓଡ଼ିଆ ଝିଅ ଆପଣଙ୍କ ପାଖରୁ ମୁହଁ ଫେରାଇ ନେଉଛନ୍ତି ବୋଧେ ଆପଣ ଜାଣିନାହାନ୍ତି ସେ ଝିଅଟି କିଏ ଆପଣ ଏହା ମଧ୍ୟ ଜାଣିନାହାନ୍ତି ସେ ଝିଅ ଦ୍ୱାରା କାମ କରେଇବା ଟୋକାଟା କିଏ ହଁ ସେ ଭିଡ଼ିଓ ମାଧ୍ୟମରେ ଚହଳ ସୃଷ୍ଟି କରିଥିବା ଝିଅ ମଧ୍ୟ ଆଜି ଆମ ସହିତ ଦର୍ଶକଙ୍କ ଗହଣରେ ଅଛନ୍ତି ସୋନିଆ ମ୍ୟାଡମ୍ ଆପଣଙ୍କୁ ସ୍ୱାଗତ ଏବଂ ଡାନିଏଲ ଡୋଗ୍ରାଙ୍କର ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର କଣ ଉତ୍ତର ରଖିବେ ଆପଣ ତାଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଆଉ ମୁଁ ବ୍ୟବହାର ହେଲା ଭଳିଆ ଝିଅ ନୁହେଁ ଆଉ ହଁ ସୋସିଆଲ ମିଡିଆରେ ନିଜସ୍ୱ ମତ ରଖିବା ସମସ୍ତଙ୍କର ଅଧିକାର ଅଛି ସେ ଭିଡିଓର ସ୍ୱର ମୋ ନିଜସ୍ୱ ହେଇପାରେ ହେଲେ ସାରା ଓଡ଼ିଶା ତାକୁ ଲାଇକ୍ କରିବ ଆପଣଙ୍କୁ ବ୍ୟବହାର କରାଯାଇଛି ଆପଣଙ୍କୁ ବ୍ୟବହାର କରିଥିବା ବ୍ୟକ୍ତି ଆଉ କେହି ନୁହେଁ ଏଇ ଟୋକା କଣ ହେଇପାରେ ସେ କାରଣ ତାର କାରଣ ଆପଣ ସଂଗ୍ରାମ ଜୀ ସୋନିଆ ମ୍ୟାଡମଙ୍କୁ ଆପଣ ପଚାରି ପାରନ୍ତି ଏ ସୋନିଆ ମ୍ୟାଡମ କୁଲଭା Stop it! ମିଡିଆରେ କା ବ୍ୟକ୍ତିଗତ ସମ୍ପର୍କକୁ ନେଇ ଆଲୋଚନା କରିବା ଆଇନଗତ ଅପରାଧ ଆଉ ଏତେ ଅପରାଧ କରିସାରିବା ପରେ ଏଇ ଅପରାଧ କରିବାକୁ ଚେଷ୍ଟା କରନ୍ତୁ ଏ ମ୍ୟାଡମ୍ ଭଦ୍ରମିରେ କୁହନ୍ତୁ Stop it, ଡାନିଏଲ ଡୋଗ୍ରା ଓଡ଼ିଶାକୁ ବହୁତ ଦିନ ଧରି ତମେ ବଖରା ବନେଇଲ ଡାନିଏଲ ଡୋଗ୍ରା କିନ୍ତୁ ଆଉ ନୁହଁ ବର୍ତ୍ତମାନ ତମର ଅସଲ ଚେହେରା ଓଡ଼ିଶା ସାମ୍ନାରେ ପହଞ୍ଚି ଯାଇଛି ତମର ଯୋଉ ଧନ୍ଦାଟା ମାନ୍ଦା ପଡ଼ିଯାଇଛି ଏଇଟା ହଉଛି ଓଡ଼ିଶାର ତମ ପାଇଁ ଜବାବ ହଁ ମୁଁ ଭଲ ଭାବରେ ଜାଣିଛି ଓଡ଼ିଶାର ବେକାରୀ ସମସ୍ୟା ଗୋଟେ ବହୁତ ବଡ ସମସ୍ୟା କାହା ପାଖରେ କାମ ନାହିଁ ସେଥିପାଇଁ ମିଛ ପବ୍ଲିସିଟି କରି ତମେ ନା କମେଇବାର ଗୋଟେ ଫର୍ସ ଚଲେଇଛ ଚିପ୍ ପବ୍ଲିସିଟି ମୁଁ ଚାହେଁନି ଡାନିଏଲ ଡୋଗ୍ରା ବରଂ ଚିପ୍ ପବ୍ଲିସିଟି କରି ଓଡ଼ିଶାକୁ ଭୁଆ ବୁଲେଇଛ ତମେ ଡୁପ୍ଲିକେଟ୍ ଜିନିଷ ଉପରେ ଓରିଜିନାଲର ଷ୍ଟାମ୍ପ ଲଗେଇଦେଲେ ସେଇଟା ଓରିଜିନାଲ ହେଇଯାଏନି କିନ୍ତୁ ଡୁପ୍ଲିକେଟ୍ ଜିନିଷକୁ ଓରିଜିନାଲ କରି ବିକ୍ରି କରୁଥିବା ଲୋକମାନଙ୍କୁ ଦଲାଲ କୁହାଯାଏ ଯୋଉ ଦଲାଲ ହଉଛୁ ତୁ ମାନହାନିର ମକଦ୍ଦମା ତ ପକ୍କା କରିବି ଯାହାର ମାନ ଥାଏ ସିଏ ମାନହାନି ମକଦ୍ଦମା କରେ ତମର ନା ମାନ ଅଛି ନା ସମ୍ମାନ ଅଛି ନା ଇଜ୍ଜତ ଅଛି ଆପଣମାନେ ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି ମିଷ୍ଟର ସୁରଜ ଯେଉଁ ଝିଅର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ଅଭିଯୋଗ ଆଣୁଛନ୍ତି କଣ ପ୍ରମାଣ ଅଛି ଆପଣଙ୍କ ପାଖରେ କିଏ ସେ ଝିଅ କଣ ତାର ନାଁ ମୁଁ କହୁଛି ସେ ଝିଅର ନାଁ ସେ ଝିଅର ନାଁ ହଉଛି ମିସ୍ ସୁଇଟି ମୁଁ ଜାଣିଛି ମିସ୍ ସୁଇଟିର ହାର୍ଟ ଡ୍ୟାମେଜ୍ ହେଇଯାଇଛି କିନ୍ତୁ ତାର ହାର୍ଟ ଡ୍ୟାମେଜ୍ର କାରଣ ମୋ ଜିମ୍ ନୁହଁ ପ୍ରଥମ ଦିନରେ ମୁଁ କହିଥିଲି ପ୍ରମାଣ କିଛି ଅଛି ଯଦି ଅଛି ତାହେଲେ ଆଣିକି ଦେଖ ଆଜି ମୁଁ ପ୍ରମାଣ ସହିତ ଆସିଛି ତାର ପ୍ରମାଣ ସିଏ ଦେବେ
जी हॉस्पिटल रे स्वीट रो ट्रीटमेंट करचंत डॉक्टर स्वाई कोन हेछि ता एग्जैक्टली सेटा हार्ट डैमेज साइकर ओजन ह्रास पई व्यवहार होतिबा इलीगल ड्रग्स पई ना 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 सेति पई हेइन प्रकृत कथा हला मिस्टर सूरज आ मिस स्वीटिंग कर लव अफेयर्स थिला हठात दिने मिस्टर सूरज स्वीटिंग को सेन्सलेस अवस्था रे हम हॉस्पिटल रे पहुचैले तो इनिशियली तांको सेन्सलेस होवार कारण जणा पडलानि किंतु परे तांकर टेस्ट कला परे जणा पडला जे तांकर हार्ट डैमेज हे जाय तो गर्भनिरोधक बटिका को जदि अत्यधिक मात्रा रे जणे व्यवहार करिवो ताल स्वाभाविक भाबरे एया ही हबो आपण ये कोन कहउजोंदि आपण सतकथा जाय कोंदु दैट्स इट मते लागु जे टंका लभरे ये बिक्री हे जोंदि एटा लाइव वितर्क सूरज बाबू आउ किछि कहिवार अछि वाओ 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 या कोई कहते सत्यर विजय यारी लोक एई नै कि आसी छी यारी विरुद्ध रे कहूची किंतु ये कहूची मिछ हां मिछ कहूजंदी तले सत के कहबो सुईटी कहबो डाकी भी सुईटी की सुईटी आसी परिबोनी काना ता देह बहुत असुस्थ ए एमिदी काहे कहनु तो सुईटी की भी अंडरग्राउंड करि देइछो ना रहइबो बाउंस ना बाजिबो बोंसी आपण मानक सामने रे अछि जहां पचारीबा कथा मते पचारंतु अबा दर्शक बंधु एबे आम गहण रे उपस्थित अछंती स्वीटी मैडम असंतु तांकरी मुहर सुनिबा तांकर हार्ट डैमेज पई दाई किए मु मानसिक भारसम्य हरई बसिनी आज इठी आपण मानक सामने रे ठिया हे मु फटाफट स्लिम जिम रो पर्दाफाश करि मु आपनको अनुरोध करबी कनक न्यूज माध्यम रे सारा ओडिसा को अपने वीडियो देखा ये जो टंका मु तुमको दोउची ये तमरो बाकी जीवन पे बहुत काम रे आसीबो ओडिसा छाडी तमे लंडन पढाओ नले अन्य को देश को पढाओ बढ़िया जीवन बिताओ खुशी रे रहो एही परिबो जदि निजो हार्ट रो चेकअप करिनियो किदो एथिपाई गोटे छोटिया कंडीशन अछि मु जानि छी तमरे जो हार्ट प्रॉब्लम हे छी सेटा आमो पई हे छी आमो ए जिम पई हे छी आउ ए ओवरडोज मेडिसिन पई हे छी आई एम सॉरी किंतु मीडिया सामना रे आपन को एया कहियो को पड़िबो एतरे जिम रो कोनोसी दोष नै आनी जी कारो मोर छोटी बेळो तमर खाइबर बहुत शौक अच्छे मीठा खाइबर बहुत शौक अच्छे नॉन वेज खाइबर बहुत शौक अच्छे पिलाटे बड़ खाई आसल तुम्हारे कोलेस्ट्रॉल रो मात्रा बढ़ीगला यही कोलेस्ट्रॉल मात्रा बढ़ीगला हार्ट उपरे प्रभाव पकड़ा देखो मु जानी तमें बहुत बुद्धिमती एंड यू लकी नो थैंक यू सो मच वाह वाणी जी वाह कोन आश्चर्य लागछ मिस्टर डैनियल डील कला बेले तमे बते भूली जायथिल तम ऑफिस रे लागिथिबा सीसीटीवी कैमरा रे ए सब रेकॉर्ड होछि आ ए सब वीडियोस मो पाइले केमिति तम ऑफिस रे काम करथिबा अधिकांश लोक ओडिया खाली पेट चखणक पई सिना काम करथिले किंतु तम कारनामा को से माने पसंद करनथिले निजको बंचेबार आउ किछ उपाय अछि मिस्टर डोगरा बिना अस्त्र रे डैनियल घरु पदा को गोड़ काढे ना व्हाट यू डिड डैनियल डोगरा व्हाट यू डूइंग मिस्टर डोगरा इट्स स्टूडियो मीडिया लाइव टेलीकास्ट चली छी स्टूडियो भीतर आपने कोन कोले जानी छी जा भी मु एठी किछि कली पूरा ओडिसा वासी मते लाइव देखु चंदी आपण माने मते देखु चंद ना ओडिसा पुलिस वेट छी रही छी कम अरे सुनने तो हमारे किच्ची हो बनी, हमें बहुत जल्दी हॉस्पिटल ले पहुंच जाएं। बैठी, बैठी, जल्दी गाड़ी चलाओ। अरे इनके जोर से भाई गाड़ी चला। मुझे हाँ कोची, जल्दी वो पहले रिकॉर्ड करो। कौन भाई सुनिया? रिकॉर्ड कौन है सुराज?
ଜାଣିଲି ଯେ ତମେ ସୁଇଟିକୁ ବହୁତ ଭଲ ପାଉ। ସୁଇଟି ବିନା ତମେ ପହଞ୍ଚି ପାରିବନି। ସୁଇଟି ବି ତମକୁ ଭଲ ପାଏ। ଜାଣିଚ ତମକୁ ମୋର ପେଟୁ ଅଧିକ ଡକ୍ଟର ମୋର ଏଇ ଭିଡ଼ିଓକୁ ମୋର ସ୍ୱୀକୃତି ଭାବରେ ଗ୍ରହଣ କରାଯାଉ। ମୋ ହାର୍ଟକୁ ସୁଇଟିକୁ ଦିଆଯାଉ। ସୁଇଟି ବଞ୍ଚାଯିବ ଡକ୍ଟର ପ୍ଲିଜ୍ ମୋ ଇଚ୍ଛାରେ ହଟାବ। ସୁଇଟିର ଦେହରେ ସୋନିଆର ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ଆରେ ମ୍ୟାଡ, ଯଦିଓ ଏହି କଣ୍ଡିସନରେ ହାର୍ଟଟା କାଢ଼ି ପେସେଣ୍ଟ ଦେହରେ ଲଗେଇ ହେବ, କିନ୍ତୁ ପେସେଣ୍ଟର କନସେଣ୍ଟ ଦରକାର ନା? କନସେଣ୍ଟ ଅଛି ସାର୍, ଗୋଟେ ମିନିଟ୍। ମୋ ପାଖରେ ସୋନିଆର ଏଇ ଭିଡ଼ିଓ କ୍ଲିପ୍ଟା ଅଛି। ଓକେ, ମ୍ୟାଡ଼, ସେ ଦୁଇ ଜଣଙ୍କର ବ୍ଲଡ୍ ଗ୍ରୁପ୍ ସମାନ ହେବା ଦରକାର। କାଲି ଆମେ ଯୋଉ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥିଲେ ସେଥିରେ ତମେ ବି ବ୍ଲଡ୍ ଦେଇଥିଲ, ସୋନିଆ ବି ବ୍ଲଡ୍ ଦେଇଥିଲା, ଆଉ ଦୁଇ ଜଣଙ୍କ ବ୍ଲଡ୍ ଗ୍ରୁପ୍ ସମାନ। ସେମ୍ ସାର୍, ଦୁଇ ଜଣଙ୍କ ବ୍ଲଡ୍ ଗ୍ରୁପ୍ ସମାନ ଓ ପଜିଟିଭ। ଷ୍ଟ୍ରେଞ୍ଜ, ବଟ୍ ଆଉ ଗୋଟେ ପ୍ରୋବ୍ଲେମ୍ ସୁରଜ, ଆମେ ଯାହାକୁ ଚାହିଁବୁ ତାକୁ ହାର୍ଟ ଦେଇପାରିବୁନି। ହାର୍ଟ ନେବା ପାଇଁ ସାରା ଇଣ୍ଡିଆରେ ଅନେକ ପେସେଣ୍ଟ ଲାଇନ୍ରେ ଅଛନ୍ତି। ଯିଏ ଲାଇନ୍ରେ ପ୍ରଥମ ଥିବ ତାକୁ ହିଁ ଆମେ ହାର୍ଟ ଦେଇପାରିବୁ। ଓ ଗଡ୍, ତାହେଲେ କ'ଣ ସୋନିଆର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇପାରିବନି? ପ୍ଲିଜ୍ ଡକ୍ଟର, ପ୍ଲିଜ୍ ଡୁ ସମଥିଙ୍ଗ। ପ୍ଲିଜ୍ କୁଲ୍ ମିଷ୍ଟର ସୁରଜ, ଏଇଟା ଆମ ଦେଶର ରୁଲ୍, ବଟ୍ ଫରେନ୍ କଣ୍ଟ୍ରିରେ ଯିଏ ଯାହାକୁ ଚାହିଁବ ତାକୁ ହାର୍ଟ ଡୋନେଟ୍ କରିପାରିବ। ନିଜ ପ୍ରେମକୁ ଜିତିବା ପାଇଁ ଆଉ କାହା ପ୍ରେମକୁ ହରାଇବାକୁ ଚାହେଁ ନା। ମୁଁ ଲଣ୍ଡନ ଫେରିଯାଉଛି। ୟା ଭିତରେ ମୁଁ ଲଣ୍ଡନର ସିଟିଜେନ୍ସିପ୍ କ୍ୟାନ୍ସଲ୍ ନ କରିବାକୁ ଜଣେଇ ଦେଉଛି। ଗୋଟେ ମିନିଟ୍ ସାର୍, ସୋନିଆ ହେଉଛି ଲଣ୍ଡନର ସିଟିଜେନ୍, ଆଉ ଏପର୍ଯ୍ୟନ୍ତ ତାର ଲଣ୍ଡନ ସିଟିଜେନ୍ସିପ୍ ଅଛି। ଓ ମିରାକଲ୍, ତାହେଲେ ତ କିଛି ପ୍ରୋବ୍ଲେମ୍ ହିଁ ନାହିଁ। କିନ୍ତୁ ଆମ ପାଖରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସେମିତି ସ୍ପେଶାଲିଷ୍ଟ ସର୍ଜନ ନାହାନ୍ତି। ସରି ସୁରଜ, ଗୋଟେ ଅର୍ଜେଣ୍ଟ ସର୍ଜରୀ ପାଇଁ ମୋତେ ମୋ ଟିମ୍କୁ ଗାଇଡ଼ କରିବାକୁ ପଡ଼ିବ। ଆକ୍ଚୁଆଲି ଯେତେ ଦୂର ରହିଲେ ବି ଏଇଭଳିଆ କେସେସ୍ ମୁଁ ନିଜେ ହିଁ ସଲ୍ଭ କରିବି। ଏସବୁ କଥା ଇଣ୍ଟରନେଟ୍ ଆଉ ଭିଡ଼ିଓ କନଫରେନ୍ସ ଯୋଗୁଁ ହିଁ ସହଜ ହେଇଛି। ସାର୍, ଗୋଟେ ମିନିଟ୍। ହ୍ୟାଲୋ ଡକ୍ଟର ସିଦ୍ଧାର୍ଥ, ମୁଁ ସୁରଜ କହୁଥିଲି, ଓଡ଼ିଶାରୁ, ସୁଇଟିର ଫ୍ରେଣ୍ଡ। ଓ ହଁ ସୁରଜ କୁହ। ମୋର ଗୋଟେ ରିଲେଟିଭ୍ଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି, ତମର ଟିକେ ହେଲ୍ପ ଦରକାର ଥିଲା। ନାଇଁ ନାଇଁ, ତମେ କହୁଥିଲ ନା ଭିଡ଼ିଓ କନଫରେନ୍ସିଂ ଦ୍ୱାରା ତମେ ଡକ୍ଟରଙ୍କୁ ଗାଇଡ଼ କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ। ଯଦି ସେମିତି କିଛି ହେଇପାରନ୍ତା ତାହେଲେ ପେସେଣ୍ଟଟା ବଞ୍ଚିଯାଆନ୍ତା। ଆଚ୍ଛା ସୁରଜ, ଡୁ ୱାନ୍ ଥିଙ୍ଗ, ତମ ପାଖରେ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ଫୋନ୍ ଦିଅ, ଆଉ ତାଙ୍କୁ କୁହ ମୋତେ ଭିଡ଼ିଓ କନଫରେନ୍ସିଂ ନେଇକି ଇମିଡ଼ିଏଟ୍ଲି ଅପରେସନ୍ ପାଇଁ ରେଡ଼ି ହେବେ। ସାର୍, ଡକ୍ଟର ସିଦ୍ଧାର୍ଥ ଫ୍ରମ୍ ଆମେରିକା, ପ୍ଲିଜ୍ ଅନଲାଇନ୍। ଓ ହ୍ୟାଲୋ, ଓକେ ସାର୍, ସୋନିଆ ଇଜ୍ ନୋ ମୋର। ହ୍ୱାଟ, ସୋନିଆ ଚାଲିଗଲେ? ହଁ ସାର୍। ଆଚ୍ଛା, ସେ ସୁଇଟର କିଏ ଗାଡ଼ି ନଉଛନ୍ତି? ଆଜ୍ଞା। ଆପଣ ସୁଇଟର ଗାଡ଼ି? ଆପଣ ଏଥିରେ ରାଜି ତ? ତାହେଲେ ଏଇ ଫର୍ମରେ ଗୋଟେ ଦସ୍ତଖତ କରନ୍ତୁ। ଆଜ୍ଞା।
ফার্স্ট টাইম জিবি দেখি দিলি তোতে ফার্স্ট টাইম কিছু ফিলিংস ছিল মতে মন মৃদং মৃদং মন মৃদং মৃদং মন মৃদং মৃদং মন মৃদং মৃদং মু ছাতি তলে তো ডিংডং তু ছাতি তলে মো ডিংডং মু ছাতি তলে তো ডিংডং মো ছাতি তলে তো ডিংডং আরে সেপটে খাইবা হেলানি কি নাই আরে তুমি এইটি অছ মু তোমু সেপটে কেতে খুজলি এ কাম বন্ধ কর তোম বলিয়া নিঃস্বার্থপর প্রেমিক মু লাইফ রে ফার্স্ট টাইম দেখুছি গোটিয়ে পটে প্রেমিকার খুশি পাই প্রেমিকতা প্রেমকু ত্যাগ করে দেউছি প্লিজ আউ আর পটে ঘর পরিবার খুশি পাই প্রেমিকা তা জীবনর স্বপ্নকু বলিদান দেই দেউছি আরে কিন্তু এবে এই মতে কইবা কতি এই কথা কেই ন জানলে বি মু খোজ জানিছি হসপিটাল রে ডক্টর পাখরু সোনিয়ার ভয়েস রেকর্ডিং কু সব শুনিছি সে তা হার্ট সুইট কি দেইছি এইতি পাই যে তমে সুইট কি বহুত ভালো পাও আজি পর্যন্ত তমে তোমার মন কথা লুচি রাখিছিল না কোন পাই সে তোমার প্রথম প্রেম রিজেক্ট করেছিল বলি তো এইতি পাই সে কথা কিছু নই এইতি পাই তো এই খুশির মুহূর্তে তমে সেমতি কথা কোহনি সমস্ত জানলে কি তো অসুধ হবে জানছো তো প্লিজ তমকু মোরণ এতার জিও কো ডাকন্তু মুদি পিন্দা কামটা সার দবা হাউ এ শুটি শীঘ্র শীঘ্র সার নে নে মা মুদি পিন্দা বড়া বাপারে আকু পুনেড়ে মনীষ যেতলে বহুত খুশি হয়ে যায় তা আখিরে আপে আপে লোহ চালি আসে আজ তো তোমার নির্বন্ধ ইয়াঠু অধিকা খুশির খবর মো পাই কোন হই পারে তুমি মিছ কহছ মু জানি এটা খুশির লোহ নহ কিন্তু দুঃখর কারণ কোন মু জানি পারুনি সুইটি তোমাকে দূরে যাচ্ছি না সোনিয়ার হার্ট পাই সুইটি মো মামু কঠো সব শুনি সারিছি তুমি মতে ভালো পাও বহুত ভালো পাও কিন্তু এ কথা তুমি মতে থরুটি কহিলনি কাহিকি অনেক থর কহিবাকু চেষ্টা করছি মু তোমাকে ভালো পাই কিন্তু সব কথা অধার রই যাইছি যোদিন তোমাকে প্রথমে দেখিবা পাই আসিলি সেই দিন মু কহিবাকু চাইতিলি মু তোমাকে সিলেক্ট করছি কিন্তু তা পূর্বরু তুমি মতে রিজেক্ট কর দিছিল প্রথম দিন যদি তুমি মতে রিজেক্ট কর না থানতো তাহলে এত আজি মু তোমাকে রিজেক্ট করে দিলি সত কিন্তু তোমাকে মনিষপতি মানিবাকু বাধ্য কি করিলা নমিতা আন্টিঙ্ক ঝিও বাহাঘর দিন মু জানিলি তুমি সোনিয়াকে ভালো পাও বলে সেই দিনর মু তোমাকে দূরেই গলি সেদিন সোনিয়া মতে ভাল পাই কইতিলা হক করতিলা কিস করতিলা একথা সত কিন্তু মু তো তা ভাল পাইবা স্বীকার করনতিলি না তুমি ছোট বড়
ସବୁ କଥାକୁ ଭାବି ନିଅ। ଆଉ ସେଇଦିନ ବି ତମେ ଭାବି ନେଲ ଯେ ମୁଁ ବୋଧେ ବୋଧେ ସୋନିଆକୁ ଭଲ ପାଉଥିଲି, ଏଇଆ ନା? ମୁଁ ନିଷ୍ପତ୍ତି ନେଇପାରୁନି ସୁରଜ, ମୋ ବାଟ ପାଉନି। ତମ ବାଟ ବହୁତ ପରିଷ୍କାର, ଆଉ ସେ ବାଟର ନାଁ ହଉଛି ସିଦ୍ଧାର୍ଥ। ତମେ ସେ ବାଟରେ ହସି ହସି ଚାଲିଯାଅ। ଆଜି ଭଳି ଦିନରେ ତମେ ଆଉ ପଛକୁ ଫେରି ଯାଅନି। ଯାଅ ସେଠି ମୁଦି ପିନ୍ଧେଇବ, ଯାଅ ଯାଅ। ଅଲ୍ ଦ ବେଷ୍ଟ। ଯାଅ ସୁଇଟି, ଯାଅ। ସମାଧାନର ବାଟ ମାଗୁଛି, ଗୋଟେ ନିଷ୍ପତ୍ତି ଭିକ୍ଷା ମାଗୁଛି ମୁଁ। ନିଷ୍ପତ୍ତି? ବଗିଚାରେ ଫୁଲଟିଏ ଫୁଟିଲେ ସେ ଫୁଲ ଯାହାର ଆଶୀର୍ବାଦରେ ଫୁଟିଥାଏ, ସେ ଫୁଲ ସେଇ ଦେବତାର ନା ଗଛ ମୂଳେ ପାଣି ଦେଇ ଫୁଲ ଫୁଟିଥିବା ସେ ମାରିର। ଜଣେ ମୋତେ ଜୀବନ ଦେଇ ଭଲ ପାଏ, ଆଉ ଜଣେ ମୋ ଜୀବନ ବଞ୍ଚେଇଛି। ଯିଏ ମୋତେ ଜୀବନ ଦେଇ ଭଲ ପାଏ ତାକୁ ଭଲ ପାଉଥିବା ଝିଅର ହାର୍ଟରେ ମୁଁ ବଞ୍ଚିଛି। ଏଇଥିପାଇଁ ଯେ ମୁଁ ତା ସହିତ ରହିଲେ ସେ ତା ସହିତ ରହିପାରିବ, କିନ୍ତୁ ସେ ହାର୍ଟକୁ ଲଗେଇଛନ୍ତି ଆପଣ, ଯେଉଁଥିପାଇଁ ଆଜି ମୁଁ ବଞ୍ଚିଛି। ଯେଉଁ ପେସେଣ୍ଟକୁ ଆପଣ ଭିଡ଼ିଓ କନଫରେନ୍ସ କରି ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ ସେ ପେସେଣ୍ଟ ମୁଁ। ଯେଉଁ ହାର୍ଟଟା ଆପଣ ମୋର ଲଗେଇଥିଲେ ସେ ହାର୍ଟଟା ସୋନିଆର, ଯେ ସୁରଜକୁ ବହୁତ ଭଲ ପାଉଥିଲା। ତାହେଲେ କ'ଣ ଚାହୁଁଛନ୍ତି? ଦୟାକରି ଆପଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣ କୁହନ୍ତୁ ମୋର କାହାର ହବା ଉଚିତ? ଇଣ୍ଟରେଷ୍ଟିଂ ମ୍ୟାଥମେଟିକ୍ସ, ବଟ୍ ଆନ୍ସର୍ଟା ଭେରି ଇଜି। ଏଥର ହିସାବ କର କେମିତି। ସୁରଜ ସହିତ ତମର ପିଲାଦିନର ପରିଚୟ ହେଲେ ସିଧା ସିଦ୍ଧାର୍ଥ ଏଇ କେତେଦିନ ହବ ଚିହ୍ନ? ତାହେଲେ ଏଠି ସୁରଜ ପ୍ଲସ୍ ଆଉ ସିଦ୍ଧାର୍ଥ ମାଇନସ୍। ତମେ ମୋଟି ଥିଲାବେଳେ ସୁରଜ ତମକୁ ବହୁତ ଭଲ ପାଉଥିଲା, ହେଲେ ସିଦ୍ଧାର୍ଥ ସିଦ୍ଧାର୍ଥ ଗୋଟେ ଫଟୋସପ୍ରେ ଏଡିଟ୍ ହେଇଥିବା ଫଟୋକୁ ଦେଖିକି ପସନ୍ଦ କରିଥିଲା, ନର୍ମାଲ କଥା। ଏଠି ବି ସୁରଜ ପ୍ଲସ୍ ଆଉ ସିଦ୍ଧାର୍ଥ ମାଇନସ୍। ସୁରଜ ତମକୁ ମେଡିକାଲ ନେଲା, ଆଉ ତା ପ୍ରେମିକା ତମକୁ ହାର୍ଟ ଦେଇ ତମ ଜୀବନ ବଞ୍ଚେଇଲା, ହେଲେ ସିଦ୍ଧାର୍ଥ ଗୋଟେ ଡକ୍ଟର ହିସାବରେ ତା କାମ କଲା। ଏଠି ବି ସୁରଜ ପ୍ଲସ୍ ଆଉ ସିଦ୍ଧାର୍ଥ ମାଇନସ୍। ସେଥିପାଇଁ ମୁଁ ଭାବୁଛି ତମେ ସିଦ୍ଧାର୍ଥ ନୁହଁ, ବରଂ ସୁରଜ ହବା ଉଚିତ। ଜଷ୍ଟ ୱେଟ୍। Movie edited by Sad Boy Raj. Are sethi kon ki aicho tomara jeeta premika tomo eti wait karcho dear entertainment। Are aso surat, are bahut din hela tumhe dari kinelo, ebe au dari bar nai, aso ae nona bend ho ha aso ha jada ramne so tatha mundri jada nalo so tatha tomenti jada ramse tatha sita। ଏବେଠୁ ଆମ ସୁରଜ ପ୍ଲସ୍ ପ୍ଲସ୍ ପୁରା ପ୍ଲସ୍।